तिमिरान्धस्य ज्ञानञ्जनशलाकया चक्षुरुन्मीलितं येन तस्मै श्रीगुरवे नमः श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददन्ति शोपदन्तिकं वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवंश्च श्रीरूपं साग्रजातं सहगणरघुनाथानित्वं त्वं सजीवं सद्वैतं सावधूतं परिजनसहितं कृष्ण चैतन्यदेवम् श्री राधा कृष्ण पादानुसहगन ललिता श्री विशाखानित्वंश नमो विष्णु पदाय कृष्ण पृष्ठाय भूतले श्रीमते गौर गोविंद स्वामिन् नित्य नामिने नमो विष्णु पदाय कृष्ण पृष्ठाय भूतले श्रीमते भक्ति वेदांत स्वामिन् नित्य नामिने नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देश तारिणे हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधा कांत नमस्तुते तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये वंशाकल्पतरुभ्यश्च कृपा सिंधुभ्यैव च पतितानं पावनेभ्यो वैष्णवेभ्यो नमो नमः नमो महाबदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः श्री कृष्ण चैतन्य प्रभो नित्यानंद श्री अद्वैत गदाधर शिवासादि गौर भक्त वृंदम हरे कृष्णा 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 हरे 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 राम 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 हरे ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय प्रभु श्री श्री जगन्नाथ बलदेव सुभद्रा महाराणी श्री श्री कृष्ण बलराम प्रभु श्री गोपीनाथ देव एवं समस्त साधु गुरु वैष्णव मानकर कृपार पवित्र जन्माष्टमी उपलक्ष्य मैंने श्रीमद भागवत दशम स्कंद श्रवण करुछे जे भगवान किभली पोतना को उद्धार करछंती माने जेतु मनुष्य आमानंकर स्वभाव पशुपक्षी ठारु भी खराब स्वभाव पशुपक्षी मानंकर जो स्वभाव प्रकृति द्वारा संजमित सेमानंकर आहार सेमानंकर दिनचर्या प्रकृति द्वारा जेभली जणे आमिष भोजन करथवा गोटे पशु से केवल निरामिष जिनस भोजन करेना निरामिषाशी जो मैंने पक्षी अच्छा पशु अच्छा से आमिष भोजन करते ना से शारीरिक जो सुख जहाँ जौन सुख कहा जाए शरीर सुख कहा जाए से गुड़ जो संयमित कि मनुष्य जदि वैदिक धर्म हिसाब से जीवन जापन न करे तार स्वभाव पशु ठार भयंकर हुए मनुष्य को उद्धार किए कर मनुष्य जो गुण रही जो स्वभाव रही परिवर्तनशील गुण हिसाब से आज आम भद्र हो रही है कही पारे कल आम जीवन कौन समय आस कि आम एकम्र भरोसा होती भगवान श्रीकृष्ण पुतना
ସତ୍କଲେ ଆପଣମାନେ ଶୁଣୁଥିଲେ ଭଗବାନ କିଭଳି ସମସ୍ତଙ୍କର କାମନା ପୂର୍ଣ୍ଣ କରନ୍ତି। ପୁତନ ଆସିଛନ୍ତି କଂସ କଂସନେ ପ୍ରୀତା ଘୋରା ପୁତନା ବାଲ ଘାତି ଏତେ ନିଷ୍ଠୁର ହୃଦୟ ତାର ଶିଶୁମାନଙ୍କୁ ମାରିବା ପାଇଁ ଆସିଛନ୍ତି। କଂସ ପ୍ରେରିତ କରିଛନ୍ତି ଛଅ ଦିନ ମଧ୍ୟରେ ବ୍ରଜପୁରରେ ଯେତେ ବାଳକମାନେ ଅଛନ୍ତି ବଧ କର ଲକ୍ଷ୍ମୀଙ୍କ ଭଳି ଆସିଛନ୍ତି। ରୂପରୁ ତ ସବୁ ଜାଣିବେ ନା ବେଶ ଦୋଷାୟ କଳ୍ପତେ ନୀତିକାର ଲେଖିଛନ୍ତି ବେଶ ବି ଦୋଷ ତିଆରି କରିଦିଏ ସେ ବେଶ ଉଦ୍ଧାର କରିଦିଏ ବେଶ ଦୋଷ ତିଆରି କରିଦିଏ। ବେଶର ଆବଶ୍ୟକ ରହିଛି କିନ୍ତୁ ବେଶକୁ ଯଦି ଅପବ୍ୟବହାର କରାଯାଏ ଯେମିତି ରାବଣ ସାଧୁର ବେଶ ଧରିଥିଲେ ସେ ବେଶକୁ ଅପବ୍ୟବହାର କଲେ ପୁତନା ଯେଉଁ ବେଶ ରଖିଛନ୍ତି ସେ ବେଶ ହିଁ ତାଙ୍କର ଉଦ୍ଧାର କାରଣ ହେବେ। ପୁରା ବୈଷ୍ଣବ ବେଶରେ ଆସିଛନ୍ତି ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି ଖାଲି ଶୁଣିଥିଲେ ନା କରୁଣା ଆଭରଣ ପିନ୍ଧିଛନ୍ତି ମଲ୍ଲି ଫୁଲର ମାଳାକୁ କେଶରେ ଲଗେଇଛନ୍ତି ହସ୍ତରେ ପଦ୍ମ ଧାରଣ କରିଛନ୍ତି। ଯଶୋଦା ଦେବକୀ ଏମାନଙ୍କୁ ମନରୁ ଏମାନଙ୍କୁ ଲାଗୁଥିଲା ଯେଭଳି ସତରେ ଲକ୍ଷ୍ମୀ ଆସିଛନ୍ତି କି କାହ୍ନାଙ୍କୁ ଆଶୀର୍ବାଦ କରିବା ପାଇଁ ତାଙ୍କ ଭିତରେ ଅନ୍ତର ଏତେ ବଡ଼ କପଟ ରହିଛି କି ସରଳ ବ୍ରଜବାସୀମାନେ ଜାଣିପାରିଲେ ନା ଏମାନେ ଭଗବାନଙ୍କର ବାବା ମା କିନ୍ତୁ ଭଗବାନ ଲୀଳାଶକ୍ତି ପ୍ରଭାବରେ ଭଗବାନଙ୍କର ଶକ୍ତି ରହିଛି ଯେମିତି ଆପଣ ଆମର ଗଭର୍ଣ୍ଣମେଣ୍ଟଙ୍କର ସବୁ ବିଭିନ୍ନ ଶକ୍ତି ରହିଛି ଯେମିତି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଏଇଟା ଗୋଟେ ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଏଇଟା ଲ ଡିପାର୍ଟମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାଙ୍କର ଜଣେ ଜଣେ ଇନଚାର୍ଜ ରହୁଛନ୍ତି ଭଗବାନଙ୍କର ସେଭଳି ବିଭିନ୍ନ ଶକ୍ତି ରହିଛି। ଏ ପୋଟେନ୍ସିଟାକୁ ବର୍ତ୍ତମାନ ସାଇନ୍ସ ଜାଣିପାରୁନି ଯେମିତି ଗୋଟେ ସିଜନାଲ ଚେଞ୍ଜେସ୍ ହେଉଛି ଗୋଟେ ପୋଟେନ୍ସି ରହିଛି ଟିକେ ରିମୋଟ କଣ୍ଟ୍ରୋଲ ରଖିନାହାନ୍ତି ଆମର କୌଣସି ଗଭର୍ଣ୍ଣମେଣ୍ଟ ରିମୋଟ କଣ୍ଟ୍ରୋଲ ରଖିନି ସେ ମାରିଦେଉଛି ଯେ ବର୍ତ୍ତମାନ ବର୍ଷା ସିଜିନ୍ ଆସିବ ନ ମୟାଧକ୍ଷଣ ପ୍ରକୃତି ସୁଏତେ ସଚରାଚରମ ହେତୁ ନାନ୍ୟତ କୁନ୍ତେ ଜଗତ ବି ପରିବର୍ତ୍ତତେ ଜଗତର ସମ୍ପୂର୍ଣ୍ଣ ନିୟମ ଗୁଡ଼ିକ ଭଗବାନଙ୍କ କଣ୍ଟ୍ରୋଲ ଭିତରେ ରହିଛି ଏଥିରେ କାହାର ହାତ ନାହିଁ। ସିଜନାଲ ଚେଞ୍ଜେସ୍ ଯାହା ଆସୁଛି ଦେଖନ୍ତୁ ବୃକ୍ଷମାନେ ଯେତେ ଉଦ୍ଭିଦ ଯେତେ ସବୁ ସବୁ ଯେଉଁ ଚେଞ୍ଜେସ୍ ଆସୁଛି ନା ପ୍ରକୃତି ସାଇନ୍ସ ସାଇନ୍ସ କେବଳ ଏତିକି କହୁଛି ଆପଣ ଯଦି ପଚାରିବେ କେମିତି ଏଇଟା ଚେଞ୍ଜେସ୍ ହେଉଛି କହିବେ ନେଚର ପ୍ରକୃତି ହେଲେ ଗୋଟେ ନାରୀ ତାକୁ ନେଚର ନାରୀକି କଣ୍ଟ୍ରୋଲ କିଏ କରୁଛି ଭଗବାନ କହିଲେ ମୟା ଦକ୍ଷିଣ ପ୍ରକୃତି ମୋ ଅଧ୍ୟକ୍ଷତାରେ ପ୍ରକୃତି କାର୍ଯ୍ୟ କରୁଛି। ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଚାଲିଛି ଦେଖନ୍ତୁ ଯେଉଁ ମହାମାରୀମାନେ ଆସୁଛନ୍ତି ବଡ଼ ବଡ଼ ବନ୍ୟା ବାତ୍ୟା ହେଉଛି ଏଥିରେ ଏମାନେ ଗୋଟେ ଷ୍ଟଡି କରି କହୁଛନ୍ତି ଏମିତି ହେଇଗଲା ସେମିତି ହେଇଗଲା ଏଟା ହେଇଗଲା ସେଟା ନାହିଁ ଏଥିରେ ପ୍ରକୃତି ଅଛି ପ୍ରକୃତି ଭଗବାନଙ୍କ ଇଚ୍ଛାରେ କାର୍ଯ୍ୟ କରୁଛି ମୟା ଦକ୍ଷିଣ ପ୍ରକୃତି ଭଗବାନଙ୍କର ଡିପାର୍ଟମେଣ୍ଟ ବହୁତ ଡିପାର୍ଟମେଣ୍ଟ ରହିଛନ୍ତି ଏଠି ଲୀଳାଶକ୍ତି ଗୋଟେ ଡିପାର୍ଟମେଣ୍ଟ ଭଗବାନଙ୍କୁ ଯେଉଁ ପାଷ୍ଟ ଟାଇମ୍ କରିବେ ତାକୁ ଗୋଟେ ଡିପାର୍ଟମେଣ୍ଟ ଯେମିତି ଆପଣଙ୍କର ଗୋଟେ ମିନିଷ୍ଟର ପ୍ରୋଗ୍ରାମ ହେଉଛି ପ୍ରଧାନମନ୍ତ୍ରୀ ଆସୁଛନ୍ତି ତା'ପରେ ସେଥିରେ ପ୍ଲାନ୍ ରହିଛି ଆପଣ ଜଣେ 5 ବର୍ଷର ମନ୍ତ୍ରୀ ହେଉଛନ୍ତି ପ୍ରଧାନମନ୍ତ୍ରୀ ହେଉଛନ୍ତି ଡେଲି ଗାଳି ଶୁଣୁଛନ୍ତି ତାଙ୍କ ପାଇଁ କାର୍ଟୁନ୍ ପିକ୍ଚର କରିକି ପେପର୍ ଛାଡ଼ୁଛନ୍ତି ସିଏ ବି ଯଦି ଆସୁଛନ୍ତି ଦେଖନ୍ତୁ ସିଏ ବି ଆସୁଛନ୍ତି ତାଙ୍କ ପାଇଁ କେତେ ପ୍ରୋଟୋକଲ୍ କେତେ ପ୍ରକାର ସବୁ ପ୍ରିନ୍ସିପଲ୍ସ ତାଙ୍କ ପାଇଁ ସ୍ପେଶାଲ୍ ଫ୍ଲାଇଟ୍ ତାଙ୍କ ପାଇଁ ସ୍ପେଶାଲ୍ କ'ଣ କହୁଛି ସିକ୍ୟୁରିଟିଜ୍ ସ୍ପେଶାଲ୍ ପ୍ଲେସ୍ ସବୁ ସ୍ପେଶାଲ୍ ତାହେଲେ ଭଗବାନ ତ ଲୀଳା କରିବେ ତାଙ୍କର ଗୋଟେ ଡିପାର୍ଟମେଣ୍ଟ ରହିଛି ତାକୁ ଲୀଳାଶକ୍ତି କୁହାଯାଏ ସେହି ପୁତନାକୁ ଡାକିଛନ୍ତି ସେ ଭଗବାନ ଏମିତିକି ଭାବି ହେଉଛନ୍ତି ନା କୃଷ୍ଣ ଭଗବାନ ଥିଲେ ଆଜି କୃଷ୍ଣ ଭଗବାନ ନାହାନ୍ତି ନାଇଁ ଏମିତି ନାହିଁ ଭଗବାନ ଅଛନ୍ତି ସବୁବେଳେ ଅଛନ୍ତି ସମସ୍ତ ଅବତାର ସବୁବେଳେ ଅଛନ୍ତି ଯେମିତି ସଣ୍ଡେ ଆପଣ କହିପାରିବେନି ସଣ୍ଡେଟା ଏଇଥର ସଣ୍ଡେଟାକୁ ମୁଁ ସଣ୍ଡେ ସଣ୍ଡେ ଚାଲିଗଲା ପରେ ଯାଉ ସଣ୍ଡେ ନାହିଁ ପୂର୍ବରୁ ନଥିଲା ଆଗରେ ଆସିବେନି ତା ନୁହେଁ ଯୁଗ ହିସାବରେ ଭଗବାନ ଆସନ୍ତି ଏବେ ଭଗବାନଙ୍କ ଶକ୍ତି ଅଛନ୍ତି ଭଗବାନ କଥା କୁହନ୍ତି ଭଗବାନ ଯେଉଁମାନେ ପୂଜା ସେବା କରନ୍ତି ସେମାନେ ଜାଣନ୍ତି ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜଣାଯାଏ ନା ଭାବ ଦ୍ୱାରା ଭଗବାନଙ୍କୁ ଜଣାଯାଏ ଭକ୍ତି ଦ୍ୱାରା ଜଣାଯାଏ ହୃଦୟ ନଦେଲେ ଆପଣ ମନୁଷ୍ୟ କି ବୁଝିପାରିବେନି। ଆପଣ ବୈବାହିକ ସମ୍ବନ୍ଧରେ ଅଛନ୍ତି ଆପଣ କାହାକୁ ଚାକର କରି ରଖିଛନ୍ତି ଆପଣଙ୍କର ସ୍ତ୍ରୀ ପୁତ୍ର କନ୍ୟା ଅଛି ଆପଣ ଦେଖନ୍ତୁ ତାଙ୍କୁ ଆପଣ ହୃଦୟ ନ ଦେଇପାରିବେ ଆପଣ ତା ହୃଦୟର ଭାବକୁ ବୁଝିପାରିବେ ହୃଦୟ ଭିତରେ ଭଗବାନ ଅଛନ୍ତି ନା ଯାହାକୁ ଆପଣ ଭଲ ପାଇବେ ଭଗବାନ ତାଙ୍କ ହୃଦୟରେ ବି ଅଛନ୍ତି ସେ କମ୍ୟୁନିକେଟ୍ କରିବେ। ଆପଣ ଭାବନ୍ତୁନି ଆମର ଓଡ଼ିଆରେ ଗୋଟେ ମୁଁ ଆପଣଙ୍କ କଥା କହୁଛି ଆପଣ ବୁଝିପାରିବେ ଯେଉଁମାନେ ବାବାମାନେ ଅଛନ୍ତି ବୁଝିପାରିବେ ଆଗରୁ ଦେଖିବେ ଆପଣ ଆପଣଙ୍କ ଭୋଜନ କଲାବେଳେ ବେଳେବେଳେ ଆପଣଙ୍କ ନାକକୁ ଅର୍ଣ୍ଣ ପଳାଇଯାଏନି ଛିଙ୍କନ୍ତି କ'ଣ କହୁଛି ଅର୍ଣ୍ଣ ସବୁ ବାହାରି ଆସିବ ଆପଣ ପଚାରନ୍ତୁ ଆପଣଙ୍କ ମା ଆପଣଙ୍କୁ ସ୍ମରଣ କରୁଥିବ ମା କେମିତି ଜାଣିଲା ଆମର ସବୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆମେ ସବୁ ହଷ୍ଟେଲ ପଢ଼ୁଥିଲୁ
ଏ ମା ସ୍ମରଣ କରୁଛି ସେତେବେଳେ ମୁଣ୍ଡକୁ ସବୁ ହାତ ମାରନ୍ତି ଅର୍ଣ୍ଣଗୁଡ଼ା ନାକ ବାଟେ ପଳେଇ ଆସିବ। ପରମାତ୍ମା ଆମ ହୃଦୟ ଭିତରେ ରହିଛନ୍ତି, ସେ ହେଉଛନ୍ତି ଓନର, ସେ କଣ୍ଟ୍ରୋଲ କରୁଛନ୍ତି ସବୁକିଛି। ଅର୍ଣ୍ଣ ଡାଲି ସବ୍ଜି ଦ୍ୱାରା ଏଇ ବଡି ଶରୀରଟା ସିନା ଯାହା କହୁଛି ମୋଟା ହେଉଛି ପତଳା ହେଉଛି, ଗାଡ଼ିଟା ସୁନ୍ଦର ଗାଡ଼ିଟେ ଅଛି, ତା ଡ୍ରାଇଭର କିଏ, ହୁଇଜ୍ ଦ ଡ୍ରାଇଭର, ହୁଇଜ୍ ଦ ଓନର। ଯେକୌଣସି ଗୋଟେ ଜିନିଷରେ ଗୋଟେ ଡ୍ରାଇଭର ଅଛନ୍ତି, ଓନର ଅଛନ୍ତି, ଅଛନ୍ତି ନା ନାହାନ୍ତି। ଗୋଟେ ବସ୍ରେ ତାର ବସ୍ ବଡିଟାକୁ ଆମେ ଦେଖୁଛେ, ତାର ଗୋଟେ ଡ୍ରାଇଭର ଅଛନ୍ତି, ଆଉ ଜଣେ ଓନର ଅଛନ୍ତି। ସେଭଳି ଆମର ଓନର କେସ୍, ଡ୍ରାଇଭର କେସ୍, ଡ୍ରାଇଭର ହେଉଛନ୍ତି ଆତ୍ମା, ଜୀବାତ୍ମା। ଆମର ବଡିଟାକୁ ଯେମିତି ମୁଁ କଥା କହୁଛି, ମୋତେ କିଏ ଚଳୁଛି କି, ଆତ୍ମା ମୋତେ ଚଳଉଛି, ଭାଷା କିଏ କହୁଛି, ଆତ୍ମା କହୁଛି, ଆତ୍ମା ଭାଷା କହୁଛି, ସ୍ୱର କହୁନି। ସ୍ୱର କହୁଥାନ୍ତି ତାହେଲେ ସ୍ୱର ଆତ୍ମା ପଳେଇଲା ପରେ ସ୍ୱର କାହିଁକି କହୁନି। ଆଉ ଆତ୍ମାର ମାଲିକ କିଏ, ପରମାତ୍ମା, ସିଏ କମ୍ୟୁନିକେଟ୍ କରିଦିଅନ୍ତି। ଆପଣ ତାଙ୍କୁ ଭଲ ପାଇଲେ, ଭଗବାନଙ୍କୁ କେବଳ ଭଲ ପାଇବାର ପ୍ରୀତିରେ, ଆପଣ ମନୁଷ୍ୟ ଭଲ ନ ପାଇଲେ ସେ ତା ହୃଦୟ କଥା କୁହନି। ଭଗବାନଙ୍କୁ ଆପଣ କ'ଣ ଜୋର ଜବରଦସ୍ତି କୌଣସି ପ୍ରିନ୍ସିପଲ ଦ୍ୱାରା ଆପଣ ଭଗବାନ ଜାଣିପାରିବେ? ଆପଣ ବହୁତ ପଣ୍ଡିତ ହେଇପାରନ୍ତି, ବହୁତ ବଡ଼ ଜ୍ଞାନୀଗୁଣୀ ଲୋକ ହେଇପାରନ୍ତି, କିନ୍ତୁ କଦାପି ଆପଣ ଭାବିବା ଉଚିତ ନୁହେଁ ଯେ ମୁଁ ଭଗବାନଙ୍କୁ ଜାଣିଦେବି। ଏଥିପାଇଁ ତ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି। ଭଗବାନ ଆମର ଗୋଚର ହଉନାହାନ୍ତି, ସେଥିପାଇଁ ଭଗବାନ ନାହାନ୍ତି। କିନ୍ତୁ ଭଗବାନଙ୍କର ଗୋଟେ ନାମ ହଉଛି ଅଧୋକ୍ଷଜ, ଅଧୋ ଅକ୍ଷଜ ଯଶ୍ୟ ସ ଅଧୋକ୍ଷଜ। ଇନ୍ଦ୍ରିୟ ମାନେ ଭଗବାନଙ୍କର ତଳେ ରହିଯାଆନ୍ତି, ଇନ୍ଦ୍ରିୟ ମାନଙ୍କର ଶକ୍ତି ନାହିଁ ଭଗବାନଙ୍କୁ ଦେଖିବା ପାଇଁ। ଯେମିତି ଆପଣଙ୍କର କଣ ଶକ୍ତି ଅଛି ସୂର୍ଯ୍ୟଙ୍କୁ ଦେଖିବା ପାଇଁ? ସୂର୍ଯ୍ୟ ଦେଖାଦେଲେ ଆପଣ ଦେଖିବେ, ସୂର୍ଯ୍ୟ ନ ଉଦୟ ହେଲେ ଆପଣ ଦେଖିପାରିବେନି ନା? ଆପଣ ଦେଖିଦେବେ ସୂର୍ଯ୍ୟଙ୍କୁ? ଚାଲନ୍ତୁ ନା ସମସ୍ତ ବୈଜ୍ଞାନିକ ମାନଙ୍କୁ କହିବା ବର୍ତ୍ତମାନ ସୂର୍ଯ୍ୟଙ୍କୁ ଦେଖା ଭାରତବର୍ଷରେ, ଦେଖିପାରିବେ? ସେ ଦେଖିପାରିବେନି, ସୂର୍ଯ୍ୟ ଦର୍ଶନ ଦେଲେ ଆମେ ସୂର୍ଯ୍ୟଙ୍କୁ ଦେଖିବା, ଭଗବାନ କିଏ ଦେଖନ୍ତିନି, ଭଗବାନ ଦେଖା ଦେଲେ ଆମେ ସେଲ୍ଫ ମ୍ୟାନିଫେଷ୍ଟେଡ୍ ତାକୁ ଆଜି ଇଂଲିଶରେ ଭାଇ ସ୍ୱୟଂ ପ୍ରକାଶିତ ବସ୍ତୁ, ତମକୁ ଜବରଦସ୍ତି କରି ହେବନି, ତମକୁ କେବଳ ପ୍ରେମରେ ଭକ୍ତିରେ ସେ ଦର୍ଶନ ଦିଅନ୍ତି। ତାଙ୍କର ବହୁତ ଶକ୍ତି ରହିଛି, ଲୀଳା ଶକ୍ତି ତାଙ୍କୁ ଡାକିଲେ ଆସ ପୁତନା, ପୁତନା କାଲି ଶୁଣୁଥିଲେ କେମିତି ଅତି କପଟ ବେଶରେ ଆସିଛନ୍ତି। ଭଗବାନ ତା ପାଇଁ ଚିନ୍ତାରେ ପଡ଼ିଛନ୍ତି, କାରଣ ପୂର୍ବରୁ ସେ କାମନା କରିଥିଲେ ମୁଁ ପୁତ୍ର ରୂପରେ ପାଇବି, ଦୁଇଟା କାମନା କରିଥିଲେ। ବଳି ମହାରାଜଙ୍କ ସମୟରେ କାଲି ଶୁଣୁଥିଲେ ନା ଆମେ, ତାଙ୍କର କନ୍ୟା ଆସିଥିଲେ, ଆଉ ବଳି ମହାରାଜଙ୍କ ସର୍ବସ୍ୱ ନେଇଗଲା ପରେ ରତ୍ନମାଳା ଆଜି କହୁଛନ୍ତି ନାଇଁ ନାଇଁ ଏଭଳିଆ ପୁଅ ଥିଲେ ମୁଁ ବିଷ ଦେଇକି ମାରିଥାନ୍ତି। ତେଣୁ ବିଷ ବିଷ ମାରିକା ଭାବ ଯୋଉଟା, ମାରିବାର ଭାବ ରଖିଛନ୍ତି, ପୁତ୍ରର ଭାବ ରଖିଛନ୍ତି। ଜୀବ ଯୋଉ କହୁଛି ମୁଁ ଭଗବାନଙ୍କୁ ପାଇବି, କେମିତି ପାଇବି ଆପଣ ସେ ଭାବଗ୍ରାହୀ ନା? ଆପଣ ଯେଉଁ ମୁହୂର୍ତ୍ତରେ ଭକ୍ତମାନଙ୍କୁ ଏଥିପାଇଁ ଶିକ୍ଷା, ଆମେ ଯେତେବେଳେ ଯେଭଳି ଭାବନା କରୁଛେ ଭଗବାନ ସେଟାକୁ ଗ୍ରହଣ କରି ନେଇଯାଉଛି। ଆମେ ଗୋଟେ କାମନା କରୁଛେ ମୁଁ ଏଇଟା ମୋର ଦରକାର, ଭଗବାନ ସେମିତି ଦେବେ? ଯେତେବେଳେ ଆପଣ କାମନା କରୁଛନ୍ତି ସେଟା ସବୁ ଫୁଲଫିଲ୍ କରିବେ କୃଷ୍ଣ, ଆମ ଭଜନଟା ଯାଉଛି ସେଥିରେ, ଆମେ କୃଷ୍ଣଙ୍କୁ ପୂଜା କରିଦେବା, ଡାକିବା ପ୍ରଭୁ ମୋତେ ଗୋଟେ ଘର ଦିଅ, ତାହେଲେ ଆମ ଭଜନଟା କୁଆଡ଼େ ଗଲା? ଆମେ ଭଗବାନଙ୍କୁ ଡାକିଲେ, ଏ ଯେମିତି ଲୋକମାନେ ଯାଉନାହାନ୍ତି, ଲୋକମାନେ ଯାଉଛନ୍ତି କେତେ କଷ୍ଟ କରି, ଆମର ନୀଳମାଧବ ମନ୍ଦିରକୁ ଯାଉଛନ୍ତି, ପୁରୀ ମନ୍ଦିରକୁ ଯାଉଛନ୍ତି, ଯାଇକି ଭଗବାନଙ୍କୁ ଫୁଲ ଲଗାଉଛନ୍ତି, ଲଗେଇ ତାପରେ କ'ଣ କହୁଛନ୍ତି ନା ନା ଟିକେ କୁହନ୍ତୁ ମୋ ପୁଅକୁ ଭଲ କରିବ? ତେଣୁ ଆମର ଯେଉଁ ଯେତିକି ଠାକୁରଙ୍କୁ ଭକ୍ତି କଲେ ସେଟା କୁଆଡ଼େ ଗଲା? ପୁଅକୁ ଭଲ କରିବାରେ ଗଲା, ଭକ୍ତି ଆମ ଅନ୍ତର ରହିଲେନି। ଏଥିପାଇଁ ମନୁଷ୍ୟ ବର୍ତ୍ତମାନ ଭଗବାନଙ୍କୁ ଜାଣିପାରୁନି, ସେ ଭଗବାନଙ୍କୁ ୟୁଜ୍ କରୁଛି, ବ୍ୟବହାର କରୁଛି। ମନ୍ଦିରକୁ ଯେଉଁ ଯାଉଛନ୍ତି କେଉଁଥିପାଇଁ ଲୋକମାନେ ଯାଉଛନ୍ତି? ପ୍ରତି ମନ୍ଦିରରେ ଲେଖାଯିବ ଏଠିକି ଯେଉଁମାନେ ଆସିବେ କେହି ଭଗବାନଙ୍କୁ କିଛି ମାଗିବେ ନାହିଁ, ସବୁ ମନ୍ଦିର ତାଲା ପଡ଼ିଯିବ। କିଏ କ'ଣ ଭଲ ପାଇବା ପାଇଁ ଯାଉଛନ୍ତି ଭଗବାନଙ୍କୁ? ଯେତେବେଳେ ଭଲ ପାଉନ ତାଙ୍କୁ ଜାଣିପାରିବେ? ଏଥିପାଇଁ ଲୋକମାନେ ବର୍ତ୍ତମାନ କହୁଛନ୍ତି ଭଗବାନ କେମିତି ଅଛନ୍ତି, କେମିତି ଅଛନ୍ତି, କାହିଁକି ଆମେ ଜାଣିପାରୁନୁ? ନାଇଁ ଆମର ଯେମିତି ଭକ୍ତ ବିଷୟ, ଯେ ଭଗବାନଙ୍କର ଯେ ଭକ୍ତ ହେଇକି ଯିଏ ଭଜନ କରୁଛି ସବୁବେଳେ ଗୋଟେ କାମନା କରୁଛି, ପ୍ରଭୁ ମୋର ଏମିତି, ମୋର ପିଲାଟି ଏମିତି ହେବା ଦରକାର, ମୋ ସ୍ୱାମୀଟା ଏମିତି ଧରା ଦରକାର, ମୋର ସ୍ତ୍ରୀଟା ଏମିତି ହେବା ଦରକାର, ମୋ ଧନ ଏମିତି ହେବା ଦରକାର। ସକାମ ଭଜନ ହେଇଗଲା, ଭଜନଟା ସକାମ ହେଇଗଲା, ଭଜନଟା ଯାହା ହେଲା ସେଟା କାମନା ପୂର୍ତ୍ତିରେ ଚାଲିଗଲା, ଭକ୍ତିର ଆଉ ଲାଗିଲା। ସେଥିରେ ଚୈତ୍ର ମହାପ୍ରଭୁ ଶିଖିଛନ୍ତି, ନ ଧନମ ନ ଜନମ ନ ସୁନ୍ଦରୀ କବିତା ବା ଜଗଦୀଶ କାମ, ଏ ଜଗଦୀଶ ମୋର ଧନ ଜନ କିଛି ଆବଶ୍ୟକ, ମୋର ଭକ୍ତି ଦରକାର। ଭକ୍ତି କଲେ ଧନ ରହିବ, ଧନରେ ଭକ୍ତି ନାହିଁ କିନ୍ତୁ ଭକ୍ତିରେ ଧନ ଅଛି, ଏଇଟା ମନେ ରଖିଥିବେ। ଭକ୍ତି ଯିଏ ଭଗବାନଙ୍କର ଭକ୍ତ, ଭଗବାନ ତ ପ୍ରସନ୍ନ ହେଇଗଲେ ଲକ୍ଷ୍ମୀପତି, ସେ ଆଉ କ'ଣ ଧନ ଅଭାବ ରହିବ? ଅଭାବଟା ଧନ, ଅଭାବଟା ହୃଦୟରେ ଜିନିଷ, ଧନ ସହିତ କିଛି ସମ୍ପର୍କ ନାହିଁ। ଧନୀ ହେଉଛି ବଡ଼ ଗରିବ, ଆପଣ ଆପଣ ଖରାପ ଭାବିବେନି, ଧନୀ ବି ବଡ଼ ଗରିବ, କାହିଁକି ତା ହୃଦୟରେ ଧନର ତୃଷ୍ଣା ରହିଲା ସେଟା ଗରିବ। ଯାହାର ଧନ ନାହିଁ ସୁଦାମ କ'ଣ କହିବେ, ଗରିବ ନା ଧନୀ? ସେ ଯିଏ ସନ୍ତୁଷ୍ଟ ସେ ଧନୀ ନା, ଧନୀ କାହାକୁ କହିବେ?
ଯାହାଙ୍କର ମନ ମନ ସବୁବେଳେ ସନ୍ତୁଷ୍ଟ ସିଏ ଧନୀ, ନିଜ ସନ୍ତୁଷ୍ଟ ସେ କରିବ, ଧନ ସହିତ ସମ୍ପର୍କ ନାହିଁ। ଏଇ କଥାରେ ପଡ଼ିଥିଲା ଭଗବାନ ସବୁ ଭାବକୁ ଗ୍ରହଣ କରିଛନ୍ତି, ପୁତାନର ଭାବକୁ ବି ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କର କପଟ ଭାବଟାକୁ ଭଗବାନ ଜାଣିପାରୁଛନ୍ତି ଏବଂ ଭଗବାନ ଏତେ ଦୟାଳୁ କାହାକୁ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି। ଯଦି ଜଗତରେ କିଏ ଶାନ୍ତିରେ ରହିବା ପାଇଁ ଚାହେଁ ତାକୁ ଗୋଟିଏ ନିୟମ ପାଳନ କରିବାକୁ ପଡ଼ିବ, ମୋ ଦ୍ୱାରା କୌଣସି ଜୀବ କଷ୍ଟ ନ ପାଆନ୍ତୁ, ମୁଁ ପ୍ରଚେଷ୍ଟା କରିବି। ଜ୍ଞାତରେ ମୋର ଏଇଟା ନ ହଉ, ଅଜ୍ଞାତରେ ହେଇଯାଉଛି, ଯେମିତି ଆମେ ଚାଲିକି ଯାଉଛୁ ପିମ୍ପୁଡ଼ି ଗୁଡ଼ା ମରିଗଲେ ଗାଡ଼ିରେ ଯାଉଛେ ଗୋଟେ, ଆମେ କ'ଣ କରିପାରିବା? ଆପଣ କାର୍ ନେଇ ଯାଉଥିବେ, ଦେଖିବେ କୁଆଡ଼େ ହଠାତ୍ ଥିବେ ଗୋଟେ କିଏ ଚାଲି ଆସିଲା, ବାଡ଼େଇ ହେଇଗଲା, ଗୋଟେ ଜନ୍ତୁଟେ ଗୋଟେ ବେଙ୍ଗଟେ କି ସାପଟା, ଆପଣ କ'ଣ କରିପାରିବେ? ଜ୍ଞାତରେ କୌଣସି ଜୀବକୁ କଷ୍ଟ ଦିଅନ୍ତୁ ନା, ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, କାରଣ ଆମେ କଷ୍ଟ ଦେଇଛେ ବୋଲି ଏଠି କଷ୍ଟ ପାଉଛେ। ଏଠି ବେକାର ଖାଲି ଯୋଉ ଝଗଡ଼ା ଲାଗିଛି ନା, ମୋ ସ୍ତ୍ରୀ ଖରାପ, ମୋ ସ୍ୱାମୀ, ଆରେ ସିଏ ଖରାପ ନୁହେଁ, ଆମେ ଖରାପ, ସିଏ ଆମକୁ ସାହାଯ୍ୟ କରିଛି। ବୁଝିପାରୁଛନ୍ତି ପ୍ରଭୁ? ଆପଣଙ୍କର ଯିଏ ଶତ୍ରୁ, ସେ ଶତ୍ରୁ ନୁହେଁ, ସେ ମିତ୍ର, କେଉଁଟା ଶିଖଉଛନ୍ତି, ସେ ମିତ୍ର। କାହିଁକି ମିତ୍ର ନା, ଆପଣଙ୍କର କର୍ମଫଳଟାକୁ ସେ ଧରିକି ଆସିଛି। ମାର୍କେଟରେ ଆପଣ ପରିବାଟା କିଣିଦେଲେ, ଯିଏ ଆଣିକି ଆପଣଙ୍କୁ ଘରେ ଦେଲା, ସେ ବନ୍ଧୁ ହେଲା ନା ଶତ୍ରୁ ହେଲା? ଆମେ ବା ସବୁ କର୍ମଟା ଅର୍ଜନ କରିକି ଆସିଛେ, କର୍ମଟା ଅର୍ଜନ କରିକି ଆମେ ଆସିଛେ, ସେ ଫଳଟାକୁ ଜଣେ ଧରିକି ଆସୁଛି। କିଏ ଧରିକି ଆସୁଛି? କେତେବେଳେ ସ୍ତ୍ରୀ ଧରିକି ଆସୁଛି, କେତେବେଳେ ପୁତ୍ର ଧରିକି ଆସୁଛି, କେତେବେଳେ କନ୍ୟା ଧରିକି ଆସୁଛି। ଆମେ ମନ ମନ ଭାବୁଛେ ଇଏ ଖରାପ, ମୋ ସ୍ତ୍ରୀଟା ଖରାପ, ମୋତେ କଷ୍ଟ ଦେଲା, ଦେଖ ତା ପାଇଁ ମୁଁ କଷ୍ଟ ପାଇଲି, କି ବୋଝ ମୁଁ ସ୍ୱାମୀ ପାଇଁ କଷ୍ଟ ପାଇଲି। ନାଇଁ, ଏବେ ବି ଏଇଟା ଭୁଲରେ ଭାବିବେନି, ପ୍ରତ୍ୟେକ ଜୀବ ତାର କର୍ମଫଳ ଭୋଗୁଛି। ଅନ୍ୟକୁ ଦୋଷ ଦେବା ଗୋଟେ ନୂତନ କର୍ମ ତିଆରି କରୁଛେ ଆମେ, ଆପଣଙ୍କ ହାତରେ କିଛି ନାହିଁ। କର୍ମଫଳ ପୁରା ଘୁରୁଛି ଚକ୍ର ଭଳି, କର୍ମଚକ୍ରଟା, ଏ କର୍ମଚକ୍ର କୌଣସି ଦେବାଦେବୀଙ୍କର କଣ୍ଟ୍ରୋଲ ବି ନାହିଁ, କେବଳ ଭଗବାନ ବିଷ୍ଣୁଙ୍କର, କୃଷ୍ଣଙ୍କର, ରାମଙ୍କର, ବିଷ୍ଣୁ ତତ୍ତ୍ୱ ଯୋଉ ଉପାସକ ମାନେ କେବଳ କର୍ମଫଳ କବଳରୁ ଉଦ୍ଧାର ପାଇବେ। ଦେବାଦେବୀମାନଙ୍କୁ ପୂଜା କଲେ ସେମାନେ ତାଙ୍କ ପୂଜାର ଫଳ ଦେବେ, କିନ୍ତୁ କର୍ମଫଳ ଉପରେ ହାତ ମାରିପାରିବେନି। ସେଥିପାଇଁ ଆମ ହିନ୍ଦୁ ଧର୍ମର ଲୋକମାନେ ବର୍ତ୍ତମାନ ବିଶ୍ୱାସ ନାହିଁ, ଶିବଜୀଙ୍କୁ ପୂଜା କରୁନାହାନ୍ତି, ତାରିଣୀ କୋଉ ବାବାକୁ କିଏ ପୂଜା କଲେଣି, ଆକୁ ପୂଜା କଲେଣି, ତାକୁ ପୂଜା କଲେଣି, କାହିଁକି ତୁମେ ଦେବାଦେବୀଙ୍କୁ ପୂଜା କରୁ? ବିଶ୍ୱାସ ହେଉନି ନା, ମୁଁ ତ ଏତେ ପୂଜା କଲି ମୋ ଦେହଟା କାହିଁକି ଭଲ ହେଲାନି? ଆରେ ତୋ ଯୋଉ ପୂଜା କରିଛୁ ପୂଜାର ଫଳ ମିଳିବ, କିନ୍ତୁ ଦେହ ଭଲ ହବନି ବାପା, କାହିଁକି ଏଟା ହବନି? ତୋର କର୍ମଫଳଟା ଅଛି, ତ ଭୋଗିବାକୁ ପଡ଼ିବ। କର୍ମଫଳ ଖଣ୍ଡନ ସେ କରିପାରିବେନି, କର୍ମଫଳ ଖଣ୍ଡନ କୌଣସି ଦେବାଦେବୀ କରିପାରିବେନି, ତାର ଭଗବାନ କରିପାରିବେ, କିନ୍ତୁ ପୂଜାର ଫଳ ନିଷ୍ଫଳ ଯିବନି। ଆପଣ ଯାହା ପୂଜା କରୁଛନ୍ତି ତାଙ୍କର ପାୱାର ଅଛି, ସେ ଦେଇଦେବେ। ଆପଣ ଏମ୍ଏଲ୍, ଆମର ଏମ୍ଏଲ୍ ବାବୁ ଆସିବେ, ସେ କ'ଣ ଦେଇପାରିବେନି? ତାଙ୍କ ଲକ୍ଷେ ଟଙ୍କା ତାଙ୍କ ଫଣ୍ଡରେ ଥିବ, ଏମ୍ଏଲ୍ ଫଣ୍ଡ ନାହିଁ, ଲକ୍ଷେ ଦୁଇ ଲକ୍ଷ ଦେଇଦେଇପାରିବେ। ପ୍ରଧାନମନ୍ତ୍ରୀ ଚାହିଁବେ କୋଟିଏ ଦେଇପାରିବେ, ତାଙ୍କ ଫଣ୍ଡରେ ଯେତିକି ସେତିକି ଦେବେ। ପ୍ରତ୍ୟେକ ଦେବତା, ଭଗବାନ, ଯକ୍ଷ, ରାକ୍ଷସ, କିନ୍ନର ସବୁ କ୍ୟାଟେଗୋରି ଅଛି ନା, ଭଗବାନ ଆମର ଭାବକୁ ଗ୍ରହଣ କର, ସେ ଭାବଗ୍ରାହୀ। ପୁତନାର ଭାବକୁ ଜାଣିଦେଲେ ପୁତନା କପଟ କରିକି ଆସ, ସୁନ୍ଦର ବେଶ ପିନ୍ଧିଛନ୍ତି କିନ୍ତୁ ଅନ୍ତର ଭାବ ଅଲଗା। ଭଗବାନ କାହାକୁ କଷ୍ଟ ଦିଅନ୍ତି, ଏଇ କଥାରେ କହୁଥିଲି, ଏ ଜଗତରେ ବଞ୍ଚନ୍ତୁ କିନ୍ତୁ ମୁଁ ବଞ୍ଚିବି। ଏ ଜଗତରେ ଗୋଟେ ନିୟମ ହେଉଛି, ଅନ୍ୟକୁ ଦୁଃଖ ଦେଇ ବଞ୍ଚିବା ଗୋଟେ ଜୀବନର ଧର୍ମ ହେଇଯାଇଛି। ସବୁବେଳେ ଆମେ ଅନ୍ୟକୁ ଚିଟିଂ କରିବା, ଗୋଟେ ଠକେଇବା, ଯେମିତି ଦୋକାନରେ ଗୋଟେ 5 ଟଙ୍କା ଜିନିଷ 50 ଟଙ୍କା ବିକିବା, ନାଇଁ ଆମର ବିଜନେସ୍ କର, ଯାହା ବି କର, ଆମେ ଅନ୍ୟକୁ ଦୁଃଖ ଦେଇକି ଆଣିଥିବା ଧନଟା ଆମ ଘରେ ଦୁଃଖ ତିଆରି କରେ, ଏଇଟା ଆମେ ଭୁଲିଯାଉଛେ। ଆମେ ଯେକୌଣସି ଉପାୟରେ ଅର୍ଥ ରୋଜଗାର କଲେ ଆମେ ସୁଖରେ ରହିପାରିବେନି, ଆମର ପିଲା ଛୁଆ ସଂସାର ପରିବାର ତା ପାଇଁ ଭୋଗିବେ, ଦୁଃଖ କାହାକୁ ଦିଅନ୍ତୁ ନା। ଭଗବାନ ସେ ଆଖି ବୁଝିଦେଲେ, କାହାକୁ ଦେଖି? ପୁତନାକୁ ଦେଖି, ଚକ୍ଷୁ ବୁଝିଦେଲେ। ଏଖାଏଁ ଭଗବାନ ଲାଗିଲେ ମୋ ପାଇଁ କଷ୍ଟ ପାଇବ, ତାର ଦୁଇଟା ଭାବକୁ ଗ୍ରହଣ କରିବି କି ତାକୁ ମାରିବି। ମା ଭଗବାନ ମାରନ୍ତିନି, ଭଗବାନଙ୍କର ମାରିବ, ଭଗବାନଙ୍କର ଗୋଟେ ନାମ ହେଉଛି ହତାର ଗତି ଦାୟକ, ସେ ଯାହାକୁ ହତ କରିବେ ତାକୁ ଗତି ଦେବେ, ଯାହାକୁ ହତ କରିବେ ସେ ଗତି ଦେବେ, ଗତି ମାନେ ତାଙ୍କୁ ମୁକ୍ତି ଦେଇଦେବେ। ତେଣୁ ରାକ୍ଷସ ମାନେ ଯେତେବେଳେ ସବୁ ମୃତ୍ୟୁବରଣ କରନ୍ତି, ଯେମିତି ଦେଖୁଛନ୍ତି ମହାଭାରତରେ ଯେଉଁ ରାକ୍ଷସ ମାନେ ସେମାନେ ବ୍ରହ୍ମଜ୍ୟୋତିରେ ଲୀନ ହୁଅନ୍ତି, ଯେଉଁମାନେ ବ୍ରହ୍ମ ଧ୍ୟାନ କରୁଛନ୍ତି, ଯେମିତି ଆପଣ ଦେଖୁନାହାନ୍ତି କି ଆମର ବ୍ରହ୍ମବାଦୀ ମାନେ ବ୍ରହ୍ମଙ୍କୁ ଧ୍ୟାନ କରନ୍ତି, ନିରାକାରକୁ ଧ୍ୟାନ କରନ୍ତି, ସେମାନେ ଧ୍ୟାନ କରିକି ଯେଉଁଠି ପହଞ୍ଚିବେ ଭଗବାନ ଅସୁରମାନଙ୍କୁ ମାରିଲା ପରେ ସେ ବ୍ରହ୍ମ ଲୋକ ହେଉଛି, କାହିଁକି ସେ ଭଗବାନଙ୍କୁ ଦେଖୁଛନ୍ତି ନା, ଭଗବାନଙ୍କ ପାଖରେ ଅଛନ୍ତି, ଭଗବାନଙ୍କୁ ସାମ୍ନାସାମ୍ନା ଦେଖିଛନ୍ତି। ଭଗବାନ ଯେମିତି ସମସ୍ତଙ୍କୁ ମାରିବେନି, ଚକ୍ଷୁ ବୁଦ୍ଧୁଛନ୍ତି, କାରଣ ଭଗବାନ ଚିନ୍ତା କରୁଛନ୍ତି ମୁଁ ଚକ୍ଷୁ ଖୋଲିଦେବି ନା ପୁତନର ସ୍ୱରୂପ ପ୍ରକାଶ ପାଇଯିବ, ଭୟଙ୍କର ମୂର୍ତ୍ତି, ନନ୍ଦ ଯଶୋଦା ରୋହିଣୀ ଡରିବେ, ଆଉ ସେ ବି କଷ୍ଟ ପାଇବ, ତେଣୁ ତା ଭାବଟାକୁ ମୁଁ ଗ୍ରହଣ କରିବି, ତାପରେ ତାକୁ ଉଦ୍ଧାର କରିବି।
ସୁଖଦେବ କହୁଛନ୍ତି ତାଙ୍କ କେମିତି ପୁତନାର ହୃଦୟଟା ଥିଲା, ହୃଦୟଟାକୁ ବହୁତ ଶୁଦ୍ଧ କରିବାକୁ ପଡ଼େ, ବୁଝିପାରୁଛନ୍ତି ନା ନାହିଁ? ଆମେ ଭଜନ କରୁଛେ ଆମ ଅନ୍ତରକୁ ସରଳ କରିବା ପାଇଁ, ନିଷ୍କପଟ କରିବା ପାଇଁ। ଭଗବାନ ପାଇବା କଠିନ ନୁହେଁ, ସଂସାରକୁ ପ୍ରସନ୍ନ କରିବା କଠିନ। ଦେଖନ୍ତୁ ଆପଣ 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 ଜୀବନ ସାରା ଚେଷ୍ଟା କରନ୍ତୁ ଆପଣ ସ୍ତ୍ରୀ ପୁତ୍ର କନ୍ୟାକୁ ସନ୍ତୁଷ୍ଟ କରିପାରିବେ, କିନ୍ତୁ ଭଗବାନଙ୍କୁ କିଛି ଦରକାର ନାହିଁ। ଭଗବାନ କେବଳ ତୁଳସୀ ଟିକେ ଦରକାର, ଜଳ ଟିକେ ଦରକାର, ସେ ପୂର୍ଣ୍ଣ ବସ୍ତୁ ନା। ତାଙ୍କୁ ସନ୍ତୁଷ୍ଟ କରିବା କିଛି ଆବଶ୍ୟକ ନାହିଁ, ନାଇଁ କିଛି କିଛି କଷ୍ଟ ନାହିଁ, ତାଙ୍କର ଆବଶ୍ୟକ ବହୁତ କମ। ସେଥିପାଇଁ ସେ ଗୀତାରେ କହିଲେ ପୁତ୍ରମ ପତ୍ରମ ପୁଷ୍ପମ ଫଲମ ତ୍ୱୟମ୍, ଜଳ ଟିକେ ଦିଅ, ଫୁଲ ଟିକେ ଦିଅ, ଫଳ ଟିକେ ଦିଅ। ଭଗବାନ କେବେ କହିଲେ ସୁନା ଚେନ୍ ଦିଅ, ଆମର ଧନ ଅଛି ଆମେ ପ୍ରେମରେ ଦଉଛେ। ଭଗବାନ ନିଷ୍କିଞ୍ଚନ ମାନଙ୍କ ପାଇଁ ଏଇଟା କହିଦେଇଛନ୍ତି, ଯେଉଁମାନେ ସାଧୁ ହେବେ ସେମାନଙ୍କର କିଛି ନାହିଁ, ସେମାନେ କ'ଣ ଦେବେ? କିଛି ନଦେଲେ ତ ଗୋଟେ ସମ୍ବନ୍ଧ ହୁଏନି ନା, ଯେମିତି ଆମର ନନା ଆସୁଛନ୍ତି, ଆମେ ତାଙ୍କୁ ଗୋଟେ କ'ଣ ଦେଲେ ତ ଆମର ସମ୍ବନ୍ଧ ଗୋଟେ ହେଲା। ମୁଁ କିଛି ଦେବିନି, ସୁଖାରକାର କେମିତି ସମ୍ବନ୍ଧ ହବ? ସାଧୁମାନେ ତ ଭିକମାଗି ଖାଇବେ, ସେମାନେ ଭଗବାନ କ'ଣ ଦେବେ ନା ପତ୍ର? ଯାହାକୁ ତ ଧନ ଅଛି ସେ ଭଗବାନ ସୁନା ଚେନ୍ଟା ଦେବ, ସୁନା ମୁକୁଟ ଯେମିତି ରାଜା ଆମର ଗୋବିନ୍ଦଙ୍କ ପାଇଁ ଜଗନ୍ନାଥଙ୍କ ପାଇଁ ତାଙ୍କର ଥିଲା ଦେଇଥିଲେ। ବିଷବସୁଙ୍କର କ'ଣ ଥିଲା? କିଛି ନଥିଲା, ସିଧା ଫଳ ଫୁଲ ଦଉଥିଲେ ଭଗବାନ। ଆଉ ଅନ୍ତର ବିଶ୍ୱବସୁ ଆପଣ ସମସ୍ତଙ୍କୁ କହିଲେ ସବର ବିଶ୍ୱବସୁ, ତାର ଭଗବାନ ସେଠି କେମିତି ସବର ହାତରୁ ସେବା ନେଲେ, ତାର ଭଗବାନ ଜାତି ପ୍ରଥାଟାକୁ ମାନିଲେ? ଦେଖନ୍ତୁ ପୁରୀରେ ତିନି ଜଣ ସେବା କରୁଛନ୍ତି ନା ନାହାନ୍ତି? ବିଶ୍ୱବସୁଙ୍କର ବଂଶଧର କରୁଛନ୍ତି, ଲଳିତାଙ୍କର ତାଙ୍କର ବିଶ୍ୱବସୁଙ୍କର କନ୍ୟା ଲଳିତାଙ୍କର ପିଲାମାନେ କରୁଛନ୍ତି, ବିଦ୍ୟାପତିଯାକ ବିବାହ ହେଲେ ବିଶ୍ୱବସୁ ତାଙ୍କର ପିଲାମାନେ କରୁଛନ୍ତି, ଆଉ ଲଳିତାଙ୍କର ସ୍ୱାମୀ କିଏ? ବିଦ୍ୟାପତିଙ୍କର ପତ୍ନୀ ଯେଉଁ ଥିଲେ ଶିବ୍ରାହ୍ମଣ, ତାଙ୍କର ପୁଂସଧର ବି କରୁଛନ୍ତି। ଭଗବାନଙ୍କ ଭଗବାନ ସମସ୍ତଙ୍କୁ ଦୟା କରନ୍ତି। ଜାତି ପ୍ରଥା ଅଛି ସ୍ୱଭାବ ହିସାବରେ, ଏଇଟା ସେଇଟା ତ କାଟି ହେବନି। ବ୍ରାହ୍ମଣ ଭିତରେ ଶୂଦ୍ର ଅଛନ୍ତି, ବ୍ରାହ୍ମଣ ଭିତରେ କ୍ଷତ୍ରିୟ ଅଛନ୍ତି, ବ୍ରାହ୍ମଣ ଭିତରେ ବୈଶ୍ୟ ଅଛନ୍ତି, ବ୍ରାହ୍ମଣ ଭିତରେ ବ୍ରାହ୍ମଣ ଅଛନ୍ତି, ଆଉ ବ୍ରାହ୍ମଣ ଭିତରେ କ୍ଷତ୍ରିୟ ଭିତରେ ବ୍ରାହ୍ମଣ ଅଛନ୍ତି। ଏଣେ ଗୁଣ ହିସାବରେ ନା, ଜଣେ ବ୍ରାହ୍ମଣ ହେଲା ସେ ମଦ୍ୟପାନ କରିକି ସେ ମାଂସ ଖାଇକି ତାର ଗୁଣ୍ଡାଗିରି କଲେ, ତ କ'ଣ କହିବେ ଆପଣ? ସେଇଟା ଶୂଦ୍ର ହେଇଗଲା। ଆଚ୍ଛା ବିଶ୍ୱବସୁ କ'ଣ କହିବେ? ସବର କହିବେ? କହିପାରିବେନି, ତା ବ୍ରାହ୍ମଣ ଗୁଣ ଅଛି। ଆମର କ୍ଲାସିଫିକେସନ ଏଇଟା ହୁଏ ଗୁଣ ହିସାବରେ, ସେଥିପାଇଁ ଆମର ଡିସ୍କ୍ରିମିନେସନ ନାହିଁ। ବୈଷ୍ଣବମାନେ ବିଷ୍ଣୁ ଭକ୍ତମାନେ କାହାକୁ ଘୃଣା କରନ୍ତି? ସେ ଆମିଷ ଖାଉନି, ସେ ଯେଉଁ ଜାତିରେ ହେଲେ ଭଗବାନଙ୍କୁ ଭୋଗ ଲଗେଇ ଖାଉଛି, ମାନେ ତାର ବ୍ରାହ୍ମଣ ଗୁଣଟା ରହିଛି। ମନୁଷ୍ୟ ସମସ୍ତେ ଭଗବାନଙ୍କର। ଆମେ ଆପଣଙ୍କର ଗୋଟେ ସାଧାରଣ ଲୋକମାନେ କୁହନ୍ତି ନା, ବ୍ରାହ୍ମଣ ଶରୀରଟାକୁ ଚିରିଦେବା, ତାକୁ ଶରୀରଠାରୁ କାଟିଦେବା, ତାର ବ୍ଲଡ଼ ଗଣିବା, କ୍ଷତ୍ରିୟକୁ କାଟିଦେବା ବ୍ଲଡ଼, ଆରେ ଶରୀରଟାକୁ ଯେତେ ଆମେ ଖୋଲିଦେବା ସମସ୍ତଙ୍କର ସେ ସମାନ, ସେଇ ରକ୍ତ ମାଂସ ଶରୀର ଅଛି ନା, ସମସ୍ତଙ୍କ ହୃଦୟ ସେ ଆତ୍ମା ଅଛନ୍ତି। ଭଗବାନ ଏଇ କଥାରେ ପଡ଼ିଥିଲା, ଭଗବାନ ଭାବରେ ବସ, କପଟ ତାକୁ ଭଗବାନ ଭଲ ପାଆନ୍ତିନି। ଯୋଗ୍ୟତା ଭିତରେ ସବୁଠୁ ବଡ଼ ଯୋଗ୍ୟତା ହେଲା ଭଗବାନଙ୍କୁ ପାଇବା ପାଇଁ ସରଳ। କେଉଁମାନେ ଭଗବାନଙ୍କୁ ଦେଖିପାରିବେନି, ସେ ପୂଜା ଜାଣନ୍ତିନି, ଉପାସନା ଜାଣନ୍ତିନି, କିଛି ବି ଜାଣନ୍ତିନି, କେବଳ ଏତିକି ତାଙ୍କ ସରଳରେ ବିଶ୍ୱାସରେ ଗ୍ରହଣ କରୁଛନ୍ତି, ପ୍ରଭୁ ଏ ଜଗତର ମାଲିକ, ମୋର ଯେତିକି ଅଛି ମୁଁ ତାଙ୍କୁ ସେତିକି ଦେବି। ଏ ଗୋପୀନାଥଙ୍କର ଲୀଳା ନାହିଁ, ଆରଥର ମୋତେ କହୁଥିଲେ ବା ପିଠା ଖାଇବା ପାଇଁ ମା କତିକି ଯାଇଥିଲି, ଧୀରେ ଆମର ଏତେ ରାଜା ଖାଇବାକୁ ଦଉଛନ୍ତି ଦଉଥିଲେ, ଏତେ ନନା ଥିଲେ ସେ ପିଠା ଖାଇ କାହିଁକି ପଳେଇଲେ? ପିଠା ନା କାହିଁ ପଳେଇଗଲେ କୁହନ୍ତୁ ଆପଣ? ମାନେ ସେ ସ୍ମାର୍ଟ ମାଙ୍କର ଅନ୍ତର କେତେ ସରଳ ନିଷ୍କପଟ ଥିବ, ସେ ଡାକିଥିବେ ପ୍ରଭୁ ଆପଣ ଆସ। ଆମେ ଯେହେତୁ ସାଧନ କରୁଛେ, ଯେଉଁ ମନ୍ତ୍ର ଜପ କରୁଛେ, ଏ ଯେଉଁ ମନ୍ତ୍ର ସାଧନ କରୁଛେ, ୟାର ଲାଷ୍ଟ ଷ୍ଟେଜ୍ ହେଉଛି ଏଇଟା, ତୁମର ଅନ୍ତର ଗୋଟେ ନବନୀତ ଭଳିଆ କୋମଳ ହବ, ସରଳ ହବ, ଅନ୍ୟର ଦୁଃଖ ତୁମ ହୃଦୟ ଭିତରେ ବସିବ, ସୁଖ ତୁମ ହୃଦୟ ଭିତରେ ବସିବ, ଭଗବାନ ସେତେବେଳେ ବସିବେ। ଆମର ହୃଦୟ ଆସନଟା ଯେତେପର୍ଯ୍ୟନ୍ତ ସାଫ ସୁତୁରା ନ ହବ, ଆମେ ଗୋଟେ ଯେଉଁଠି ବସୁଛ ଦେଖୁନା, ଆମେ ଝାଡ଼ି ଦେଇକି ବସୁଛେ, ଆଉ ଭଗବାନ ଆମ ହୃଦୟରେ ବସିଲେ ଆମ ହୃଦୟରେ ଛନ୍ଦ କପଟ ରହିଲେ କେମିତି ହବ? ଆମେ ଛୋଟ ପିଲା ବେଳେ ପଢ଼ୁଥିଲୁ ନା, ଫଳ କପଟ ସ୍ୱଭାବ ଯାହାର ତାକୁ ଦୁରୁମୁଖ ରହି ଜୁହାର, ରାହେ ଦୟା ମୟ ବିଶ୍ୱବିହାରରେ ଗୋଟେ ଅଛି। ହଁ ଆମର ପ୍ରାର୍ଥନା ଥିଲା ସେତେବେଳେ, ଆଉ କ'ଣ ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମନ ଦିଏ କଷଣ, ସେ କେମିତି ଆସ ଭାଗବତର ସାର ଜିନିଷ ଲେଖିଥିଲି ପ୍ରାର୍ଥନା, ଗୋଟେ ଛୋଟ ପିଲା ପ୍ରାର୍ଥନା କରିଥିଲି, ଦୟା ବିନୟ ମୋର ଭୂଷଣ ହଉ। ସାଧୁର ଭୂଷଣ କ'ଣ? ଆଉ ଦୟା, ଜୀବ ଦୟା, ଅନ୍ୟର ଦୁଃଖରେ ଦୁଃଖୀ ହବ, ଅନ୍ୟର ସୁଖରେ ସୁଖୀ ହବ, ଆଉ ବିନୟତା, ନିଜର ଯୋଗ୍ୟତା ଆମେ କେବେ ଗର୍ବ କରିବେନି, ଏ ଯୋଗ୍ୟତା ଭଗବାନ ଦେଇଛନ୍ତି, ତାକୁ ନେଇ କ'ଣ ଗର୍ବ କରିବାର ଅଛି? ଆମର ଧନ ନୁହେଁ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନଦିଏ କଷ, ଆଉ କପଟ ଖଳ କପଟ ସ୍ୱଭାବ ଯାହାର ତାକୁ ମୁଁ ଦୁରୁମୁଖ ରହିଯିବା,
ଖଡ଼ କପଟ ସ୍ୱଭାବକୁ ଭଗବାନ ଭଲ ପାଆନ୍ତି, ମଣିଷ ତ ଭଲ ପାଏନି ଆଉ। ସେ କେମିତି ଆସିଛନ୍ତି ପୁତନା ବ୍ୟାଖ୍ୟା କରୁଛନ୍ତି, ତାନ୍ତିକ୍ଷ୍ଣ ଚିତ୍ତା ଅତି ବାମ ଚେଷ୍ଟିତମ ବିଖ୍ୟାନ୍ତରା କୋଷ ପରିଚ୍ଛଦାଶିବ ପରସ୍ତ୍ରିୟମ ତତ୍ ପ୍ରଭୟା ଚ ଦର୍ଶିତେ ନିରୀକ୍ଷମାଣ ଜନନୀୟତିଷ୍ଠତମ। ଦେବକୀ ସରି ରୋହିଣୀ ଯଶୋଦା ଚାହିଁ ଚାହିଁକି ରହିଗଲେ ସେଠି, ପୁତନା କୃଷ୍ଣ ଯେଉଁ ଅନ୍ତଃପୁରରେ ଥିଲେ ପ୍ରବେଶ କରୁଛନ୍ତି, ଏ ଚାହିଁ ଚାହିଁକି ରହିଗଲେ, କାହିଁକି ରହିଗଲେ ଜାଣିପାରୁନଥିଲେ, ତାଙ୍କ ହୃଦୟଟା ଏମିତି ଥିଲା, ସେମିତି ଆକ୍ସନ୍ କରୁଥିଲେ ବାହାରେ ମା ଭିତରେ ଗୋଟେ ଘାତକର ଭାବ। ମନୁଷ୍ୟ ଏଥିପାଇଁ ବହୁତ ଦୁଃଖ ପାଏ, ମନୁଷ୍ୟ ଜୀବନ ସବୁଠୁ ବଡ଼ ଦୁଃଖ କେ ମା ପାଟି କରନି, ମନୁଷ୍ୟ ଜୀବନ ସବୁଠୁ ବଡ଼ ଦୁଃଖ ହେଉଛି ଆପଣ ଜଣଙ୍କୁ ସରଳରେ ବିଶ୍ୱାସ କରୁଥିବେ, ତାକୁ ହୃଦୟ ଦେଇଥିବେ, କିନ୍ତୁ ସେ ଆପଣଙ୍କୁ ଅନ୍ୟ ଦୃଷ୍ଟିରୁ ଦେଖୁଥିବେ। ତାକୁ ଇଂଲିଶରେ ଯାହା କୁହାଯାଏ ସେ ପ୍ଲେ କରୁଛେ, ଗୋଟେ ଜୀବନ ସାଙ୍ଗରେ ସେ ଖେଳ ଖେଳୁଛେ, କାହାର ବିଶ୍ୱାସ ଉପରେ ଆପଣ କୁଠାରେ ଘାତ କରନ୍ତୁ ନା, ସେ ଆପଣଙ୍କୁ ବିଶ୍ୱାସ କରିଛି, ସେ ଆପଣଙ୍କୁ ନିଜର କରିଛି, ସେ ଆପଣଙ୍କୁ ହୃଦୟ ଦେଇଛି, ଆପଣ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମନୁଷ୍ୟ ଜୀବନ ଏଇଟା ଆଜି ସମାଜର ଦୁଃଖ ହେଉଛି ଏଇଟା, କେହି କାହାର ହୃଦୟକୁ ବୁଝିବାକୁ, କାରଣ ହୃଦୟ କାହିଁକି ବୁଝୁନାହାନ୍ତି, ତାଙ୍କ ଖଳ କପଟ ସ୍ୱଭାବ ରହିଛି, ହୃଦୟକୁ ବୁଝିବାକୁ ଚେଷ୍ଟା କର, ଭଗବାନଙ୍କୁ ପ୍ରାର୍ଥନା କର। ଆମେ ମନୁଷ୍ୟ, ଆମେ ସାମାଜିକ ପ୍ରାଣୀ, ଅନୁଦାନ ଆମେ ବଞ୍ଚିବା ନା, ଆମକୁ ଦରକାର ସ୍ନେହ ମମତା ବିଶ୍ୱାସ ସମ୍ବନ୍ଧ, ଏଥିରେ ଆମେ ବଞ୍ଚିବା, ଆମେ ଭଗବାନଙ୍କର ଅଂଶ। ଆପଣଙ୍କ ଜଗତରେ ବଞ୍ଚିବାକୁ ହେଲେ ଆମେ ଯେମିତି ସାଧୁ ହେଇଛୁ, ଆମେ ଘରୁ ବାହାରି ଆସୁଛୁ, ଆମେ ତ ପୁଣି କାହା ସାଙ୍ଗରେ ଗୋଟେ ସମୁଦ୍ର ରଖିବେ ନା ନାହିଁ, ଆମେ ସାମାଜିକ ପ୍ରାଣୀ ନା। ଜୀବନର ସବୁଠୁ ବଡ ଦୁଃଖ ହଉଛି ଏହା, ସରଳ ଅନ୍ତରରେ ଆପଣ ଯାହାକୁ ଭଲ ପାଉଥିବେ ସେ ସବୁବେଳେ କୋଠାରେ ଘାତ କରୁଥିବ, ସେ ସବୁବେଳେ ଅବିଶ୍ୱାସ କରୁଥିବ, ସେ ସବୁବେଳେ ଭୁଲ ବୁଝୁଥିବ, ଏଇଟା ଜୀବନର ସବୁଠୁ ବଡ ଦୁଃଖ। ଏଇଥିପାଇଁ ମନୁଷ୍ୟ ଦୁଃଖୀ, କାହିଁକି ନା ଈଶ୍ୱର ବିଶ୍ୱାସ ନ ରହିଲେ ଅନ୍ୟ ଅନ୍ତର ଭାବଟା ତୁମ ପାଖକୁ ଆସିବ, କେବେ ଆସିପାରେ, ସେ ତୁମକୁ କେମିତି ଭଲ ପାଉଛି। ତାନ୍ତିକ୍ଷ୍ଣ ଚିତ୍ତ ଅଧିବାମ ଚେଷ୍ଟିତା, ତୀକ୍ଷ୍ଣ ଚିତ୍ତ ଅତି କଠୋର ଚିତ୍ତ ତାର, ଭଗବାନ ଶ୍ରୀକୃଷ୍ଣଙ୍କ କୂଳରେ ଧରିଲେଣି, ଯେମିତି କାଲି ସମୁଦ୍ର ସୁଖଦେବ କହୁଛନ୍ତି ଉରାଗମ ଯଥା ସର୍ପଟାକୁ କିଏ ରଜ ଜ୍ଞାନରେ ହୃଦୟରେ ଧରିଦେଉଛି, ସର୍ପର ସେଥିରେ କିଛି ଭୁଲ ନାହିଁ, ତା କ୍ଷମତା ତାଙ୍କ ଚିତ୍ତା ଅତିବାମ ବିଖ୍ୟାନ୍ତର କୋଷ ପରିଚ୍ଛେଦ ଆସି ଅସି ଖଡ଼ଗ ବିଖ୍ୟାନ୍ତରମ। ଆଜିକାଲି ତ ଖଣ୍ଡା ଫଣ୍ଡା ଧରିକି ଆଗରୁ କ'ଣ ମାଡ଼ପିଟି ଲାଗୁଥିଲେ, ଖଣ୍ଡାରେ ମାଡ଼ପିଟି ଲାଗୁଥିଲେ, ଆପଣ ଯେହେତୁ ନାଟକ ହୁଏ କ'ଣ କହୁଛନ୍ତି ଆମର ଖୋଲା ପେଣ୍ଡଲ ଡ୍ରାମା ଆଗରୁ ନାଟକ ହୁଏନି, ହଁ ପୌରାଣିକ ନାଟକ ଯେତେବେଳେ ଥିଲା ସେତେବେଳେ ସବୁ ଖଣ୍ଡା ବାହାର କରିବେ, ଦେଖ ସେ ଖଣ୍ଡାଟା ଦେଖିଛନ୍ତି କେମିତି, ପୁତନା ସୁଖଦେବ ଗୋସ୍ୱାମୀ ଏଇଟା ଲେଖିଛି, ବିଖ୍ୟାନ୍ତରମ କୋଷ ପରିଚ୍ଛେଦା ଅସି ଖଡ଼ଗର ଉପରେ ସେ ରାଜା, ଆମ ସବୁ ରାଜା ରୋଲ ଛୋଟବେଳେ ଲେଖିଥାନ୍ତି, ରାଜା ସବୁ ଖଡ଼ଗଟା ରଖିଥିବେ ଏମିତି, ତା ଉପରେ କ'ଣ ଥିବ, ଉପରେ ଭେଲଭେଟ୍ କପଡ଼ା ଲାଗିଥିବ, ସେ ଗୋଟେ ତା ଭିତରେ କ'ଣ ସେ ତୀକ୍ଷ୍ଣ ଖଡ଼ଗଟା ବାହାର କଲେ ଆପଣ ଦେଖିବେ କପଟ ଲୋକର ସ୍ୱଭାବ ହେଉଛି ଏହା, ତାର ଉପରଟା ବହୁତ ଭଲ, ବହୁତ ଭଲ, ପୁରା ଚିକ୍କଣ ଭିତରେ ପୁତନାକୁ ଉଦ୍ଧାର କହିଲେ। ଆଉ ବରସ୍ତ୍ରିୟମ ତା ପ୍ରଭୟା ଚ ଧର୍ଶିତେ ଅତି ସୁନ୍ଦରୀ ମାୟାର ରୂପ ଧରିଛି, ଆରେ ବହୁତ ରୂପ ଧରିଛି, ରୂପରେ ଧର୍ଶିତ ହବା ଠିକ ନୁହେଁ, ରୂପ ବେଶୀ ଦିନ ସୁଖ ଦିଏ ନା, ରୂପ କେତେ ଦିନ ସୁଖ ଦବ, ରୂପ ବି ପରିବର୍ତ୍ତନଶୀଳ ନା, ରୂପକୁ କେହି ଏନ୍ଜୟ କରିନାହାନ୍ତି, ରୂପକୁ ଯିଏ ରୂପ ପ୍ରତି ଯିଏ ଧର୍ଶିତ ହେଇଛନ୍ତି ତାଙ୍କର ପତଙ୍ଗବତ ନକ୍ଷତି ପତଙ୍ଗବତ, ଅବଧୂତ ଚବିଶ ଚବିଶ ଗୁରୁ ଗୋଟେ ଗୁରୁ କଲେ ନା କାହାକୁ, ଏ ଯେଉଁ ପୁଅ ପୁଅ ପିଲାମାନେ ଝିଅ ପିଲାମାନେ ଆଜିକାଲି ସବୁ କ'ଣ ସେ ଫଟୋ ଦେଖ ଏଇଟା ଦେଖ ସେ ଏମିତି ଦେଖ ତା ରୂପଟା କ'ଣ ଦେଖ, ଆରେ ରୂପ କ'ଣ ଦେଖୁଛ କିରେ, ଆରେ ମୁଁ ଭାଗବତ ପଢ ରୂପ କେହି ଏନ୍ଜୟ କରିନାହାନ୍ତି, ଯିଏ ରୂପକୁ ଏନ୍ଜୟ କରିଛି ଯିଏ ଉପଭୋଗ କରିଛି ପତଙ୍ଗ ଭଳି ବିନାଶ ହେଇଛି, ଉପଭୋଗ ଭିତରେ ଯିବାର ବିନାଶ, ପତଙ୍ଗ କ'ଣ ରୂପଟାକୁ ଦେଖିନାହାନ୍ତି, ଆଜିକାଲି ନାହାନ୍ତି ବର୍ଷା ହଉନି ମାନେ ଦେଖିବେ ଆଲୁଅଟା ଅଛି ଦୌଡ଼ି ଦୌଡ଼ି ଆସିବେ ଭୋଗିବି ଏନ୍ଜୟ କରିବି ମଲା ଗୁଣ, ମନୁଷ୍ୟ ଗୁଣକୁ ଉପଭୋଗ କରେ, ଯେମିତି ଗୋଟେ ପୁରୁଷ ମୋ ସ୍ତ୍ରୀ ହେଉଛି ସତୀ
ଉପଭୋଗ କଲାଛି। ମୋ ସତୀ ନାରୀ ସେ କହିବେ ମୋ ପତି ହେଉଛନ୍ତି କ'ଣ କୁହାଯିବ ଦାୟିତ୍ୱବାନ ଯତ୍ନବାନ ଚରିତ୍ରବାନ ଏଇଟା ଏନ୍ଜୟମେଣ୍ଟ ଲାଇଫ ଗୁଣଟା ଆନନ୍ଦ ଦିଏ। ମୃତ୍ୟୁ ପର୍ଯ୍ୟନ୍ତ ସ୍ୱାମୀ ଚାଲିଗଲା ପରେ ବି ସେ ବିଧବା ହେଇଗଲା ପରେ ସେ ସ୍ୱାମୀଙ୍କୁ ଆଗେ ଦେଖି ସବୁ ଫଟୋ ରଖିଥିବେ ସ୍ୱାମୀଙ୍କୁ ପୂଜା କରୁଥିବେ ତାଙ୍କୁ ମନେ ପଡ଼େ କେତେ ସେମାନେ ମୋତେ ମୋର କେତେ କେୟାର କରନ୍ତି ତାଙ୍କ ଗୁଣ ଗୁଡ଼ିକ ସ୍ମରଣ ଆସେ। ଆଜିକାଲିର ଯେଉଁ ଡିସଏଗ୍ରିମେଣ୍ଟ ବା ଆଜିକାଲି ସମାଜରେ ଯେତେ ପ୍ରକାର ଜାଣିଛି ଗୋଟେ ରୂପ ପ୍ରତି ଆକର୍ଷିତ ହେଇ ଧର୍ଷିତ ହେଇକି ପତଙ୍ଗ ଭଳିଆ ବିନାଶ ହେଉଛନ୍ତି ଆଉ ଭାଗବତ ପଢ଼ୁନାହାନ୍ତି କ'ଣ ଜାଣିବେ ମାନେ ମାନଙ୍କର ଜୀବନ ସବୁ ଅତି ଭୟଙ୍କର ଜୀବନ। ଆମେ ପିଲା ଛୁଆ କରୁଛେ ଜନ୍ମ କରୁଛେ ଆମ ପିଲା ଛୁଆ ଯେ କ'ଣ ହବ ତାଙ୍କ ଭବିଷ୍ୟତ କେବେ ଚିନ୍ତା କରିନି ସମାଜ କେମିତି ବଡ଼ ଚାକିରି କରିବେ ଚିନ୍ତା କରୁଛେ କେମିତି ବଞ୍ଚିବେ ତା ଚିନ୍ତା ସମାଜ କେବେ କରିନି କେବେ ଚିନ୍ତା କରୁନି କି ବୈଜ୍ଞାନିକମାନେ ଚିନ୍ତା କରୁନାହାନ୍ତି କି ଦେଶର ଯୋଉ ମାନେ ଚାକୁଛ ବଡ଼ ବଡ଼ ଶିକ୍ଷିତ ଲୋକମାନେ ଚିନ୍ତା କରୁନାହାନ୍ତି ଯଦି ସେମାନେ ଭାଗବତ ନ ଜାଣିବେ ଜୀବନଶୈଳୀ ନ ଜାଣିବେ କାନ୍ଦିବେ ନିଶ୍ଚିତ କାନ୍ଦିବେ। ରୂପ ଏପଟେ ଏଇଠି ପ୍ରପଦ ମାନେ ଗୋଟେ ଇଂଲିଶରେ ଲେଖିଛନ୍ତି ମୁଁ ଆଜି ପଢ଼ୁଥିଲି ସେ ତ ଇଂଲିଶରେ ଭାଗବତ ଲେଖିଛନ୍ତି ନାଇଁ ଭାଗବତକୁ ସଂସ୍କୃତରୁ ସେ ଇଂଲିଶ କରିଥିଲେ କାରଣ ସମଗ୍ର ଇଣ୍ଟରନ୍ୟାସନାଲି ସମଗ୍ର ବିଶ୍ୱରେ ସେ ପ୍ରଚାର ହେଉଛି ସେଠି ତାଙ୍କ ତାତ୍ପର୍ଯ୍ୟ ଲେଖିଛନ୍ତି ମୋତେ ଏତେ ଭଲ ଲାଗିଲା ପଢ଼ୁ ପଢ଼ୁ ସମଟାଇମ୍ସ ଏ ବ୍ୟୁଟିଫୁଲ ୱମାନ୍ ଇଜ୍ ଡେଞ୍ଜରିୟସ୍ ବିକଜ୍ ଏଭ୍ରି ୱାନ୍ ବି କ୍ୟାପ୍ଟିଭେଟେଡ୍ ବାଇ ଏକ୍ସଟର୍ନାଲ୍ ବ୍ୟୁଟି। ଆପଣ ଚାଣକ୍ୟ ପଣ୍ଡିତ କ'ଣ ଲେଖିଲେ କିଏ କିଏ ଶତ୍ରୁ ସ୍ତ୍ରୀ ଯଦି ସୁନ୍ଦରୀ ହେଲା ଶତ୍ରୁ ପୁତ୍ର ଯଦି ମୂର୍ଖ ହେଲା ଶତ୍ରୁ ପିତା ଯଦି ଋଣକର୍ତ୍ତା ହେଲା ଶତ୍ରୁ ବାପା ଯଦି ଋଣକର୍ତ୍ତା ହେଲା ସେ ଶତ୍ରୁ ପୁଅ ସବୁବେଳେ ଶତ୍ରୁ ବାଦ ବାପା ତ ଲୋନ୍ କରିଛି ଆଉ ସ୍ତ୍ରୀ ସୁନ୍ଦରୀ ହେଲେ ବି ଶତ୍ରୁ କାହିଁକି ନା ସେ ସୁନ୍ଦରୀ ହେଇଗଲା ତାକୁ ତାପରେ ସମସ୍ତେ ନଜର ରଖିବେ ତୁମେ କେତେ ହଇରାଣ କରିବେ ତୁମକୁ ବାଡ଼ାପିଟା କରିବେ ମାରିବେ ତାର ବି ଡେଞ୍ଜର ତୋର ବି ଡେଞ୍ଜର ଶାସ୍ତ୍ର ସବୁ ଦେଖିଦେଇଛନ୍ତି ଶାସ୍ତ୍ର ସବୁ ଲେଖିଦେଇ ଶାସ୍ତ୍ର ଚଖିବା ପିତା ପୁତ୍ର ମୂର୍ଖ ହେଇଗଲା ପୁତ୍ର ଯଦି ବାପାଙ୍କ କଥା ମାନେ ମୂର୍ଖ ହେଇଗଲା ପାଠଶାଠ ପଢ଼ିଲାନି ମୂର୍ଖ ମାନେ ଏଇଭଳିଆ ପିତା ଆଦେଶ ରହିଲାନି ସେ ଶତ୍ରୁ ଦ୍ରୌପଦୀ ତାତ୍ପର୍ଯ୍ୟ ବର ସ୍ତ୍ରୀୟ ତତ୍ପ୍ରବ୍ୟାଚ ଧର୍ଷିତ ଦେଖ ଯଶୋଦା ରୋହିଣୀ ରହିଗଲେ ସେମିତି କାରଣ ସୁନ୍ଦର ଅତି ସୁନ୍ଦରୀ ଦେଖାଯାଉଛନ୍ତି ନା କପଟରେ ପ୍ରଫେସନ ଲେଖିଛନ୍ତି ସମଟାଇମ୍ସ ଏ ବ୍ୟୁଟିଫୁଲ ୱମାନ୍ ଇଜ୍ ଡେଞ୍ଜରସ୍ ବିକଜ୍ ଏଭ୍ରି ୱାନ୍ ବି କ୍ୟାପ୍ଟିଭେଟେଡ୍ ବାଇ ଏକ୍ସଟର୍ନାଲ୍ ବ୍ୟୁଟି ସମସ୍ତେ ଗୋଟେ ବାହ୍ୟ ରୂପରେ ଆକର୍ଷିତ ହେଇଯାଉଛନ୍ତି ନା ଗୁଣଟାକୁ କିଏ ଦେଖୁଛି ଇଜ୍ ଅନେବଲ୍ ଟୁ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ଇଜ୍ ଇନ୍ ହର୍ ମାଇଣ୍ଡ ରୂପରେ ଧର୍ଷିତ ହେଇଗଲେ ତା ମନ ଭିତରେ କ'ଣ ତୁମେ ଜାଣିପାରିବ ରୂପରେ ରୂପଟା ତ ତୁମେ ରୂପଟାକୁ ଆଗେ ତା ମନଟାକୁ କ'ଣ ତୁମେ ବୁଝିପାରିବ ଖାଲି ରୂପଟାକୁ ଦେଖିଲ ଆଉ କ'ଣ ବର୍ତ୍ତମାନ ଏଇଟା ହେଉଛି ନା କ'ଣ ଏଇଟା ହିଁ ପରିବାର ଜୀବନଟା ଏଇଟା ମୋତେ ବଡ଼ ଦୁଃଖ ଲାଗୁଛି ଆମେ ସବୁ ଘରଦ୍ୱାର ଛାଡ଼ିଛୁ ସଂସାର ଛାଡ଼ିଛୁ ଏ ଲୋକଟାଙ୍କୁ କ'ଣ ଆରେ କେତେ କଷ୍ଟରେ ମାନୁଛୁ ସ୍ୱାମୀ ସ୍ତ୍ରୀ ସବୁବେଳେ ଗୋଟେ ଗଣ୍ଡଗୋଳ ସବୁବେଳେ ଗୋଟେ ଗଣ୍ଡଗୋଳ ତୁମେ ଅର୍ଦ୍ଧାଙ୍ଗିନୀ ଅଙ୍ଗର ଅଧା ତୁମେ ହଉଛ ଭର୍ତ୍ତା ତାକୁ ଭରଣ କରିବ ସ୍ୱାମୀର ନା ଭର୍ତ୍ତା ନୁହେଁ କି ସେ ଭାର୍ଯ୍ୟା ଭରଣ ଯୋଗ୍ୟ କେମିତି ଭରଣ ଯୋଗ୍ୟ ସ୍ନେହ ମମତା ସବୁ ଦେଖି ଖାଲି ରୂପଟା ଗୁଡା ଦେଖି ବିବାହ ହେଉଛନ୍ତି ବିବାହ କ'ଣ ସେ କ'ଣ ପଡ଼ିଛି ନା ଇଞ୍ଜିନିୟର ତୋର କ'ଣ କି ମୋ ପୁଅ ଇଞ୍ଜିନିୟର ନା ଇଞ୍ଜିନିୟର ତା ହଁ ଦେଖିବା ପାଇଁ ଭଲ ହଁ ଭଲ ତାହେଲେ ବିବାହ କରିଦେ କିରି ଆଗରୁ ବିବାହ ପାଇଁ ଗଲେ ଆମେ ସବୁ ଦେଖୁଛୁ ଆମେ ଛୋଟ ପିଲାର ମନେ ଅଛି ମୁଁ କହିବି ଆଉ ବିବାହ ହେଲେ ଘରେ ତ କେହି ଜାଣିନି କ୍ୟାଣ୍ଡିଡେଟ୍ ଯାଇପାରିବେନି ବିବାହ ହେଲା ବେଳେ ସିଏ ଯିଏ ବିବାହ ସିଏ ଯିବନି କାରଣ ସିଏ ତ କାମର ଉନ୍ମତ ସିଏ କ'ଣ ଦେଖିବ ଯୌବନ ମର୍କଟି ରମ୍ୟା ଯୌବନ ସମୟରେ ମାଙ୍କଡ ବି ସୁନ୍ଦର ଦେଖା ହବ ସେଇଟା କ'ଣ ଦେଖିବ ସିଏ ତ ବିବାହ ହବ ତାକୁ ମନା କରି ତୁ ଜାଣି ମାମୁଁ ଯିବେ ସେ ତ ଯାଆନ୍ତିନି ଲାଜ ଲାଗେ ଆଉ ମୁଁ ଦେଖିଛି ସେ ଲାଜ ଲାଗିବ ନା ପୁଅ ବିବାହ ମାନେ ସେ କେବଳ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଝିଅର ଆସୁଥିଲା ସେଇଟାକୁ ସେ ଦେଖିବ ଧଳା ଫଟୋ ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା ସେଇଟା ଆସୁଥିବ ସେଥିରୁ ଯାହା ସେ ଦେଖିବ ଦେଖିବ ଆଉ କ'ଣ ମାମୁଁ ଯିବେ ବାପା ବିବାହ ହେଇଛି ଯେ ନାରୀ ପାଖରେ ରହିଛି ସେ ନାରୀ ସ୍ୱଭାବ ଜାଣିଛି ସେମାନେ ଯାଇକି ଦେଖିବେ ଆଉ ତୁମେ କ'ଣ ମୋବାଇଲ ଦେଖି ଚଏସ୍ କରିକି ଏ ରୂପ ଗୁଡ଼ାକ ଦେଖି ବିବାହୁଛ ସେଇ ମାଟ ପିଡ଼ା ପିଡ଼ି ଲାଗି ଜୀବନ ଗୁଡ଼ା ନଷ୍ଟ କରୁଛ ତୁମ ପାଇଁ ଦେଖ ତୁମର ଆଜି ବିବାହ ବିଚ୍ଛେଦ ହେଇଗଲା ବାପା କେତେ କଷ୍ଟ କରିବେ ସମାଜରେ ଗୋଟେ ନାରୀ କ'ଣ ପରିଚୟ ଦେବ ତୁମର ପିଲାଟି ଯଦି ସେ ସମାଜରେ କ'ଣ ପରିଚୟ ଦେବ ଏସବୁ ଏ ରୂପରେ ଧର୍ଷିତ ପ୍ରପାତ କହୁଛନ୍ତି ଦୋଜ୍ ହୁ ଆର୍ କ୍ୟାପ୍ଟିଭେଟେଡ୍ ବାଇ ଦି ବ୍ୟୁଟି ଅଫ୍ ଏକ୍ସଟର୍ନାଲ୍ ଏନର୍ଜି ଆଲ୍କହଲ୍ ମାୟା ମୋହିତ ବାହ୍ୟ ରୂପରେ ଯେଉଁମାନେ ସବୁ ଆକର୍ଷିତ ହେଇଯାନ୍ତି ସେ ମାୟା ମୋହିତ ହେଇକି ରହିଛି ରୂପ ରହିବେ କି ରହିବେ
ଗର୍ଭପାତ ଭିତରେ ସ୍ୱର ଏଟା ଗୋଟେ ବାଲାନ୍ସ ହେଇକି ରହିଛି ଗଲା ଆଉ ତାପରେ କିଛି ଦିନ ଯିବ ସବୁ ଚାଲିଯିବ ସୁପଡ଼ା ଆଉ କଣ ରହିବ ବରଂ ସ୍ତ୍ରୀ ନିରୀକ୍ଷମାଣ ଜନନୀ ଯତିଷ୍ଠତା ଭଗବାନଙ୍କର ପ୍ରଭୁ ଲୀଳା ଶକ୍ତିରେ ମୋହିତ କରିଦେଇଛନ୍ତି ରୂପକୁ ଦେଖିକି ଯଶୋଦା ରୋହିଣୀ ଭାବିଲେ କଣ ଲକ୍ଷ୍ମୀ ଆସ କପଟ କଲେ ଆପଣ କଣ ଧରିପାରିବେ ଧରିପାରିବେନି ମାନେ ସ୍ତନ୍ୟରେ କଣ ରଖିଛନ୍ତି ଭୟଙ୍କର କପଟି ଲୋକ କପଟି ଲୋକ ଭାରି ଡେଞ୍ଜର ତାଙ୍କୁ ଧରିପାରିବେନି ଆପଣ ଆଉ କପଟି ଲୋକ ସ୍ରଲୋକ ପରେ ଧରା ପଡ଼ିବେ କପଟି କି କପଟି ଚିହ୍ନି ପାରିବେନି କପଟି ଲୋକ ସ୍ରଲୋକ ପରେ ଧରା ପଡ଼ିବେ ଆଉ କପଟି ଲୋକଙ୍କୁ ଦେବାଦେବୀ ଭଲ ପାଆନ୍ତିନି ମୁଁ ଗୋଟେ ରେଲୱେ ଷ୍ଟେସନ ଗୋଟେ ବହି ପାରିଲି ଆଜିକାଲି ତାକୁ ପଢ଼ିପାରୁନି ବହୁତ ପ୍ରବଚନ ବହୁତ ମ୍ୟାନେଜମେଣ୍ଟ ଯେତେବେଳେ ଜାଣିଛି ରେଲୱେ ଷ୍ଟେସନ ଛୋଟ ଛୋଟ ପିଲାଙ୍କର ସବୁ ଗପ ବହି ପଢ଼େ ଦଶଟା ପାଞ୍ଚଟା ନେଇ କିଣି ଆଣିବା ଟ୍ରେନ୍ ଲେଟ୍ ହେଉଛି ଦେଖିବା କ'ଣ ଛୁଆଙ୍କୁ ସବୁ ଉପଦେଶ ଦିଆହେଉଛି ସେ ଗୋଟେ ବହି ପଢ଼ୁଥିଲି ହିନ୍ଦୀରେ ସେଥିରେ ଲେଖା ଥିଲା ଦୁଇଟା ଗପ ଦୁଇ ଜଣ ସାଙ୍ଗ ଥିଲେ ଦେଖନ୍ତୁ କପଟି ଲୋକ କେମିତି ଜୀବନରେ କିଛି ସୁଖ ନାହିଁ ଶାନ୍ତି ନାହିଁ ତାକୁ ସବୁ ହରାଇବେ ସେ ଯିଏ ସରଳ ହବ ସବୁ ପାଇବ ସେ କାଠ କାଟେ ଗରିବ ଲୋକଟା ସେ ତାର କାଠ କାଟିବାକୁ ଯାଇଛି ସରଳ ଲୋକଟା କାଠ କାଟିବାକୁ ଯାଇଛି ଯାଇକି ତାର ଗୋଟେ ଡାଳ ଉପରେ ନଦୀ କୂଳରେ ଗୋଟେ ଡାଳ ଅଛି ଡାଳଟା ଶୁଖିଲା ଡାଳଟା ଶୁଖିଲା କାଠଟା କାଟିବା ଭାରି କଷ୍ଟ ନୁହେଁ ପୁରାଟା ଡେଇଁବ ତାର ଗୋଟେ ସେ ତାର କାଠ ବିକି ଚଳେ ଆଉ ସେତେବେଳେ ସେଠି ବସି କୁରାଟର କାଠ କାଟୁଛି କୁରାଟଟା ତାକୁ ହାତରୁ ଖସିଗଲା ଖସିଆ କେଉଁଠି ପଡ଼ିଲା ନଦୀରେ ପଡ଼ିଲା କାନ୍ଦିଲା ବସିକି ଆଉ ଆଗରୁ ସବୁ ବନ ଦେବତା ନଥାନ୍ତି ବନ ଦେବତା ପୂଜା କରନ୍ତି ପିଲାମାନେ ଫୁଲବାଣୀ ଆଡ଼େ ପର୍ବତକୁ ପୂଜା ବନରେ ଦେବତା ଅଛି ସେ ବନ ଦେବତାଙ୍କୁ ଡାକିଲା କ'ଣ କରିବି ଆଜି କାଠ ଗଣ୍ଡେ ନାହିଁ ପିଲା ଛୁଆ ଉପବାସ ରହିଥିବେ ବିକିଲେ ତୁମେ ଚଳିଥାନ୍ତି ଏ ବନ ଦେବତା କେଉଁଠି ଅଛ ଆସ ମୋତେ ଉଦ୍ଧାର କର ଉଦ୍ଧାର କର ମୋର ପେଟ ପେଟନା ମୁଁ କ'ଣ କରିବି ଖାଲି ବସି କାନ୍ଦିଲା ବୋହୂ ହୋଇ ଯେ ସରଳ ସେ କାନ୍ଦି ପାରିବ ଆଉ ଭଗବାନ ପାଇଁ ହେଲେ ଆମକୁ କାନ୍ଦିବାକୁ ପଡ଼ିବ ଆମକୁ ବହୁତ କଷ୍ଟ ହେଲେ ଗୋଟେ କାନ୍ଦି ପକଉଛେ ହୃଦୟରେ ଯୋଉ ଆମର ଯୋଉ ଆବେଗ ଆସେ ଯେ ସରଳ ଲୋକ ସେ ଭଗବାନ ପାଇଁ କାନ୍ଦିବ ତା ଚକ୍ଷରୁ ଲୋତକ ଆସେ ଭଗବାନ କିଣିବା ପାଇଁ ହେଲେ ଟଙ୍କା ପଇସା ମନ୍ଦିର ଦ୍ୱାରା କିଣିପାରିବେନି ମାର୍ବଲ ପକେଇକି ଆପଣ ଭଗବାନ କିଣିପାରିବେନି ଭଗବାନ କିଣିବାକୁ ହେଲେ ପ୍ରେମାସ୍ତ୍ର ଦରକାର ପ୍ରେମରେ ତାଙ୍କ କଥା ଚିନ୍ତା କରି ତୁମେ ଏଠି କାନ୍ଦି ପକେଇଲେ ସେ ବସ ହେଇଛି କଣ ପଇସା ଦେଇକି ତାଙ୍କୁ ସେ ଲକ୍ଷ୍ମୀପତି ତାଙ୍କୁ କଣ ଦବା ସରଳ ଲୋକ କାନ୍ଦି ପାରିବେ ସରଳ ଲୋକ ହସି ପାରିବେ ଛୋଟ ଗୋଟେ କୁହନ୍ତି ଗୋଟେ ଛୁଆଟାକୁ ଦେଖିବେ ସେ ମେଠି ଆଗରେ ତ କହିବୁ ହସିଲୁ ସେ ହସିବ ଆପଣ ସମସ୍ତଙ୍କୁ ହସେଇଦବ ତା କାନ୍ଦଟାକୁ ଧରିକି ମୁଁ ଟାଣିଦେବି ସେ କାନ୍ଦିବ ଆପଣ ସମସ୍ତଙ୍କୁ ମନ ଦୁଃଖ ହେଇଯିବ କାହିଁକି ତା ଅନ୍ତରଟା ଅତି ସରଳ ଇଏ କାନ୍ଦିଲା ଯେତେବେଳେ ବନଦେବତା ଚାଲି ଆସିଲେ କହିଲେ କଣ ହେଇଛି ଦେଖନ୍ତୁ ଦେବାଦେବୀ ମାନେ ବର ଦେବା ପୂର୍ବରୁ ଭଗବାନ କଥା ମୁଁ କଣ କହିବି ଭଗବାନ ତ ପରୀକ୍ଷା ନିଶ୍ଚିତ କରିବେ ଭଗବାନଙ୍କର ବଡ ପରୀକ୍ଷା ହେଲା ଭଗବାନ ଆମେ ଏତେ ଭଜନ ସାଧନା କଲା ପରେ ଭଗବାନ ଦେଖିବେ ଏ ଲୋକଟା ସରଳ କି ନାହିଁ ବାସ୍ ସରଳ ନହେଲେ ଭକ୍ତି ଦେବେ ସିଏ ତାଙ୍କର ଆଇଲେ ବରଦେବତା ଆସିଲେ ପଚାରିଲେ କାହିଁ କାନ୍ଦୁଛୁ ବାପା ଆଜ୍ଞା ମୋର ତ ଜୀବିକା ଥିଲା ଏଇ କୁରାଢ଼ୀ ଖଣ୍ଡେ ମୁଁ ଗରିବ ଲୋକ ସେଇଟା ତ ଲୁହା ଖଣ୍ଡା ତାକୁ ଆଜ୍ଞା ମୁଁ କିଣିପାରିବିନି ମୋର ତ ଘରେ ଖାଇବାକୁ ନେଇ ପଡ଼ିଗଲା ପାଣି ଭିତରେ ଆଉ ପାଣି ଭିତରେ ପଡ଼ିଗଲା ହଉ ଠିକ୍ ଅଛି ଦେଖନ୍ତୁ ଦେବାଦେବୀ ବରଦେବା ପୂର୍ବରୁ ଭଗବାନ ବରଦେବା ପୂର୍ବରୁ ଆମକୁ ପରୀକ୍ଷା କରନ୍ତି ଆମ ପରୀକ୍ଷା ହେଲା ଏ ଅନ୍ତରଟା ସରଳ ହୋଇକି ନା ବନଦେବତା କଣ କଲେ ଜଳ ଭିତରେ ପଶିଲେ ଆଣିଲେ ଆଣି ଗୋଟେ କୁରାଟଟା ଦେଲେ ସେଇଟା ସୁନା କୁରାଟ ଦେଲେ କହିଲେ ଏଇଟା ତୁ ନେ କହିଲେ ନା ଆଜ୍ଞା ମ୍ୟାଡ଼ାମ୍ ମୁଁ ନେବିନି ମ୍ୟାଡ଼ାମ୍ ନେବି ନାହିଁ ଏଇଟା ମୋର କୁରାଟ ନା ଆଉ କାହାର ହେଇଥିଲେ ଆପଣ ହେଇଥିଲେ ସେ ବନଦେବତା ଝାମ୍ପିକି ଧରିକି ପଳେଇ ଆସିଥାନ୍ତେ ତୁ ରହମ ମୁଁ ପାଇଗଲି ଆଉ ମୋର ଲୁହା କୁରାଟ ଯାଉ କହିଲେ ନା ଆଜ୍ଞା ମୁଁ ନେବି ମୋର ନୁହେଁ ଆଉ କାହାର ହେଇଥିଲେ ମୁଁ କାହିଁକି ନେବି ମୁଁ ଏଇଟା ନେବି ତାପରେ ଆଣିଲେ ଗୋଟେ ରୂପା କୁରାଟ ପୁଣି ବନଦେବତା କହିଲେ କହିଲେ ଏଇଟା ତ କୁରାଟି ଗୋଟେ ରୂପାର କୁରାଟଟା ଦେଲେ କହିଲେ ନା ଆଜ୍ଞା ଏଟା ଏଇଟା ବି ମୋର ତାପରେ ଆଣିଲେ ତାର ଯେଉଁ ଲୁହା କୁରାଟଟା ପାଣିରେ ପଡ଼ିଯାଇଥିଲା ତାକୁ ଦେଲେ ହଁ ଆଜ୍ଞା ଏଇଟା ଏଇଟା ମଧ୍ୟ ତ ମୁଁ କାଠ କାଟିକି ନେଇଛି ବନଦେବତା ଖୁସି କହିଲେ ନା ତୁ ସରଳ ଲୋକ ତା କାଠ କାଟିବାକୁ ପଡ଼ିବନି ତୁ ତିନିଟାଙ୍କ କୁରାଟି ନେ କାହା କାହାକୁ ନେ ସୁନା ରୂପା ଲୁହା ତିନିଟାଙ୍କ ନେଇଯ ଆରେ ତାର ଆଉ କାଠ କାଟିବାକୁ ଆସିଲାଣି ପାଖରେ ଆଉ ଗୋଟେ କପୋଟି ଅଛି ଇଏ ତ ସଳିଆ ଲୋକ ତା ଘର ପାଖରେ ଆଉ ଗୋଟେ କପୋଟି ଅଛି ଇଏ ତାର ସୁନାକୁ ନେଇକି ବିକିଲା ବିକି କୋଠା ବାଟି କରିକି ତାର ଆରାମସେ ରହିଲା ସେ ଲୋକ ଦେଖିଲା କହିଲେ କଣ ହେଇଛି କିରେ ତୁ କଣ ଏମିତି କୋଠା ବାଟି କଲୁ ଆଉ କାଟୁନୁ କାଠ ଫାଟ କଲା ଆଜ୍ଞା ଏମିତି ହେଲା ଯାଇଥିଲି ସେ ସରଳ ଲୋକ ସବୁ ଖୋଲିକି କହିଦେବ ସରଳ ଲୋକ ଆମରିବ ତା ଅନ୍ତର ଖୋଲା ସେ ସବୁ ଖୋଲିକି କହିଦେବ କପୋଟି ଲୋକ ତାକୁ ହଇରାଣ କରିବ
ଈଶ୍ୱରଲୋକ ଖୋଲି କହିଥିଲେ ଆଜ୍ଞା ଏମିତି ଯାଇଥିଲି କାଠ କାଠ ପଡ଼ିଗଲା ଏମିତି କାନ୍ଦିଲି ବନ ଦେବତା ଆସିଲେ ସବୁ ତାର କହିଦେଲା ସବୁ ସିଏ କପଟି ଗଲା ଆରେ ମୁଁ କାହିଁକି ତ ଖଟିବି ମୁଁ ସେୟା କରିବି ଆଉ ସେ ତାର ସେୟା କଲା ସେ ଜାଣିଶୁଣିକି ଆସିଲା ଯୋଉ କାଠଟା ବାହାରିକି ରହିଛି କୁଆଡେ ନଦୀ ଆଡକୁ ତାପରେ ବସିଲା ବସିକି କାଠକି ଜାଣିଶୁଣି ଖସେଇଲା ୟା ହାତରୁ ଖସିଲା ସେ ଜାଣିଶୁଣି ଖସେଇଦେଲା ଯିଏ ତ ସବୁ ଜାଣିଶୁଣିକି କାମ କରୁଛି ସେ କାନ୍ଦିଲା ବେଳେ କଣ ରେଡ୍ ପୋଲିସ କୁମ୍ଭୀର କାନ୍ଦିଲା କହୁଥିଲି କୁମ୍ଭୀର କାନ୍ଦିଲା ସେ କାନ୍ଦିଲା ବନଦେବ ଜାଣିଲେ କହିଲେ ଆଚ୍ଛା ଏଇଟା ବଦମାସ ଅଛି ଠିକ ଅଛି ମୁଁ ଯାଉଛି ତା କତିକି ଆସିଲେ କହିଲେ କଣ କହୁଛୁ ଆଜ୍ଞା ଆମ କୁରାଟଟା ପଡ଼ିଗଲା ସେ ଯାହା ଶୁଣିଥିଲା ସରଳ ଲୋକ ପାଖରୁ ସେୟା ଯାହା ଶୁଣିଥିଲା ସବୁ ସରଳ ଲୋକ ଆଚ୍ଛା ସରଳ ଲୋକ ଆଗେ ଆଗେ କଣ ଦେଇଥିଲେ ବନଦେବତା ସୁନା କୁରାଟଟା ଇଏ ଯେତେବେଳେ କାନ୍ଦିଲା ବନଦେବତା ସବୁ ଆସିଲେ ଆସିକି ଦେଖିଲେ କହିଲେ ଏଇ କୁରାଟ ଆଗେ ଲୁହା କୁରାଟଟା ଦେଲେ କହିଲେ ଏଇ କୁରାଟଟା ନାଇଁ ନା ଆଜ୍ଞା ଏଟା ମୋ କୁରାଟନି ତାର ଲକ୍ଷ୍ୟ ହବ ସୁନା କୁରାଟ ରଖିଦେଲେ ତାପରେ ଆଣିଲେ ରୂପା କୁରାଟଟା କହିଲେ ନା ଆଜ୍ଞା ଏଟା ଏଇଟା ମୋର ନୁହେଁ ଯେତେବେଳେ ସୁନା କୁରାଟିଆରେ କହିଲେ ହଁ ଆଜ୍ଞା ଏଇଟିରେ ମୁଁ କାଠ କାଟୁଥିଲି ବନଦେବତା କହିଲେ ଏ ତୁ ମୋତେ ବୋକା ବନଉଥିଲୁ ସୁନା କୁରାଟରେ କାଠ କଟାଲେ ତୁ ଗୋଟେ ମହାନ ସିଆଣିଆ ଅଛୁ ତୁ ବଦମାସ ତୋର ଦେଖ ତୋର ଲୁହା କୁରାଟି ସୁନା କୁରାଟ ସବୁ ବର୍ତ୍ତମାନ ତୋର ଯୋଉ ଲୁହା କୁରାଟଟା ଥିଲା ସିଏ ବି ଯିବ ବର୍ତ୍ତମାନ ବନଦେବତା ତାରି ଆଗରେ ପାଣିକି ଫୋପାଡ଼ିଥିଲେ ଯା ବାପା ତୁ ଯା ତୁ ଚାଲାକିଆ ତୁ କିଛି ପାଇବୁନି ତୋ ମୂଳଧନ ବି ଗଲା ଇଏ ସରଳ ଲୋକ ଦେଖନ୍ତୁ ମୂଳଧନ ପାଇଲା ଆଉ କଣ ପାଇଲା ଶୁଦ୍ଧ ସମ୍ବଳ ଶୁଦ୍ଧ ଧରିକି ଆଇଲା ଇଆର ମୂଳଧନ ଗଲା ଏଭଳିଆ ହରିଭଜନ ଆମେ କରୁଛେ ଭକ୍ତି କରୁଛେ ପୁତନା ଭଳିଆ ଏତେ ଡୁପ୍ଲିକେଟ୍ ହେଲା ମୂଳଧନ ପଳେଇବ ଆଜ୍ଞା ମୂଳଧନ ପଳେଇବ ମୂଳଧନ କଣ ଯେତିକି ପୁଣ୍ୟ ଗୁଡାକ ରହିଛି ଯେତିକି ସ୍ୱୀକୃତି ଗୁଡାକ ରହିଛି ସେଟା ଚାଲିଛି ମୂଳଧନ ପଳେଇବ ବା ଏ ସରଳ ହେଇଗଲ ସମ୍ବଳ ସୁଦ୍ଧା ଭଗବାନ ଦେଇଦେବେ ଆଉ ସବୁ ଦେଇଦେବେ ସେ ସରଳତା ସିମ୍ପ୍ଲିସିଟି ବୈଷ୍ଣବିଜିମ୍ ବୈଷ୍ଣବତା ଗୋଟେ କଣ ବୈଷ୍ଣବ ମାନେ କଣ ସେ ସରଳ କିଭଳି ସରଳ ଆମର ଗୁରୁଦେବ କୁହନ୍ତି ବୈଷ୍ଣବ ଶିଶୁ ଭଳି ସରଳ ଛୋଟ ପିଲା ସିମ୍ପ୍ଲିସିଟି ଆଜ୍ ଲାଇକ୍ ଆଜ୍ ଏ ଚାଇଲ୍ଡ ଛୋଟ ଶିଶୁ ଭଳିଆ ସରଳ ହବ କଣ ତ ନା ଗିରିଧାରୀ ଗିରିଧାରୀ ତ ନାକଟା କୋଉଠିକୁ ଦେଖେଇଲୁ ତ ନାକ କେଉଁଟା ଦେଖନ୍ତୁ ହାତ ମାରିଦେଲା ଗିରିଧାରୀ ତ ନାକ କେଉଁଟା ଆଉ ଗୋଟେ ବଡ଼ ଲୋକ କୁହନ୍ତୁ ତ ନାକ କେଉଁଟା ନାକ କେଉଁଟା କଣ ଦେଖାଉନି ଆମକୁ ଦେଖନ୍ତୁ ଗୋଟେ ମିଶା ଚିନ୍ତା କରିବେ କହିବ ଏଇଟା ନାକଟା କାହିଁ କଣ ଦେଖାଉନି ତମକୁ ଯେ କପଡ଼ି ଏଇ ଦେଖନ୍ତୁ ଛୋଟ ପିଲା ନାକ କେଉଁଟା ସିଏ ହାତ ମାରିଦେଉଛି କପଡ଼ି ଲୋକ କହିଲେ ସେ ନାକଟା ଏଇଠି ସେ ବୁଲେଇ ବୋଲି କହିବେ ଏଇ ନାକଟା ଏଇଠି ବୁଝିପାରିଲେ ତ ନାହିଁ ସିଧା କଥାଟା ସେ କୁଆଡ଼େ ବୁଲେଇ ବୁଲେଇ ବଙ୍କେଇ ବଙ୍କେଇ ଏତେ କଥା କ'ଣ ତୁ ଭୋକ ଲାଗୁଛି ଖାଇବାକୁ ବସିଥିବେ ଏଇଟା କପଟ ଦେବା କପଟ କାହିଁକି ପଡ଼ୁଛି ଯାହା ହେଉଛି ଖୋଲି କହିଦେବ ସେ ଖାଇବାକୁ ବସିଥିବେ ତାର ଇଚ୍ଛା ଟିକେ ପନିର ହେଇଛି ପୋଟଳ ସବଜି ହେଇଛି ତାର ଇଚ୍ଛା ସେଟା ଖାଇସାରିଲାଣି ସେ ଡାକିବ ଏ ଭାଇ ଆସିଲା ଆସିଲା ତାକୁ ଟିକେ ଦେଲ ପାଖରେ ଯିଏ ବସିଲେ ତାକୁ କହିବେ ତାର ଖାଇବାର ଅଛି ତାକୁ ଟିକେ ଦେଲ ସେ ଟିକେ ଆଇଲେ ତାକୁ ଦେଇସାରିଲେ ମୋତେ ଟିକେ ଦେଉନି ତୁ ଡାକୁନୁ ଡାଇରେକ୍ଟ ତୁ ଡାଇରେକ୍ଟ ଡାକେ ଆସ ମୋତେ ଟିକେ ସବଜି ଦିଅ ଆପଣ ଭାବୁଥିଲେ ଛୋଟ କଥା ଗୁଡାକ ଭଗବାନ ସହ ଆମ ଅନ୍ତର ଭିତରେ ଅଛନ୍ତି କପଟିଟା ଆଉ ଲାଜ କରିବାରେ କଣ ଅଛି ସରଳ ଲୋକ ଆଗରୁ ପୂର୍ବ ଲୋକମାନଙ୍କର ଧନ ସମ୍ପତ୍ତି ଧର୍ମରେ ଏମାନେ ଏତେ କହନ୍ତି ପେଟ ପାଟନା ପଶୁ ପଶୁ ଯାଉଥିଲା ଦିନ କି କାଠ କାଟୁଥିଲା କି ଚାଷ କରୁଥିଲା ଗାଈ ରଖୁଥିଲେ କିନ୍ତୁ ତାଙ୍କର ଧର୍ମରେ ସେମାନେ ଏତେ ପରିପକ୍ୱ ଅବସ୍ଥା କେମିତି ଥିଲେ ସାଧନ କମ୍ କରୁଥିଲେ ସରଳତା ଅଧିକ ଥିଲା ଆମର ସାଧନ ବହୁତ ହେଉଛି ସରଳତା ନାହିଁ ଧର୍ମର ଉପଲବ୍ଧି ଆସୁ ବିଶ୍ୱାସଟା ଆମର ବଢ଼ୁନି ଆଉ ଯିଏ ଯେତେ ସରଳ ସେ ଯେତେ ବିଶ୍ୱାସୀ ଯିଏ ଯେତେ ବିଶ୍ୱାସୀ ସେ ଯେତେ ନିର୍ଭରଶୀଳ ଏ ତିନିଟା ଗୋଟେ ପାରାଲାଲ ଲାଇନ ସିମ୍ପ୍ଲିସିଟି ନଥିଲେ ସେତେ ଆସିବନି ଯିଏ ସରଳ ତାର ବିଶ୍ୱାସ ଆସିବ ଯାହାର ବିଶ୍ୱାସ ଅଛି ସେ ଡିପେଣ୍ଡ କରିବ ଭଗବାନଙ୍କୁ ନିର୍ଭର କରିବ ଆମେ ତ ନିର୍ଭର କରିବା ସେ ଦାୟିତ୍ୱ ନାହିଁ ଏଇ ପୁତନା ଭଳିଆ କ'ଣ ଖଡ଼ଗ ଭଳିଆ ଭିତରେ ଗୋଟେ ତୀକ୍ଷ୍ଣ ବାହାର ଦେଖିଲାକୁ ଉପରେ ଦେଖିଲା ପୁରା ଖଡ଼ଗର ଉପର କୋଷ ଭଳିଆ ସବୁ ପୁରା ଭେଲଭେଟ ଲାଗିଛି ଭଗବାନ ଜାଣିଦେଲେ ଆଉ ଭଗବାନ ଦାଖି ବୁଝୁଛନ୍ତି କୋଳକୁ ନେଇଗଲେ ବର୍ତ୍ତମାନ ସ୍ତନ୍ୟପାନ କରୁଛନ୍ତି ତସ୍ମିନ୍ ସ୍ତନ ଦୁର୍ଜର ବୀର୍ଯ୍ୟ ଉଲ୍ବନ ଘୋରଙ୍କ ମାଦାୟ ଗାଢ଼ଙ୍କରାଭ୍ୟା ଭଗବାନ ପ୍ରପୀଡ୍ୟତ
प्राणै समं रोषं समन्वित पिबत। आई भगवान नु नै गले भगवान भाव को देखु छथि चक्षु बन्द कर छथि से मुखर ता स्तनटा भगवान को मुखर दे दु छि पुतान काई विषय किछ ना स्तन पान करे प्राण समकण प्राण संगे क्षीर संगे प्राण सुसिले नाश गला पुतान। भगवान केथर विष खाई छथि केथर अग्नि रे प्रज्वलन रे अपन देखिए जन कह भगवान विष खाई ना भगवान विष काई खाई ଭଗବାନଙ୍କର କଣ ବିଷ ଖାଇବାର ଅଛି ଭଗବାନ ଜଣେ ଟୀକାକାର କହୁଛି ଭଗବାନ ଶିବଜୀଙ୍କୁ ଡାକିଲେ ଆସ ଶିବଜୀ ତୁମ ପାଳି ଅଛି ସମୁଦ୍ର ମନ୍ଥନରେ ହଳାହଳ ବିଷ ପିଇଥିଲ ବର୍ତ୍ତମାନ ପୁତନାଙ୍କ ପାଖରେ ବି ବିଷ କିଛି ଅଛି ତୁମେ ଆସ ପିଅ ସଂହାରିକା ଶକ୍ତିକୁ ଡାକିଲେ ଭଗବାନଙ୍କର ସଂହାରିକା ଶକ୍ତି ଅଛନ୍ତି ସେତେବେଳେ ଡାକିବେ ଆମର କଣ ସଂହାରିକା ଶକ୍ତି ହେଲା କାଳ ଶକ୍ତି ଦେଖୁନାହାନ୍ତି କାଳ ଆସିବା ଦ୍ୱାରା କିଛି ନଥିବ ଝୁଣ୍ଟି ପଡ଼ିବ ଉଠି ପଡ଼ିବେନି କିଛି କୁଆଡ଼େ ନଥିବ ଆପଣ ଚାଲିବେ କାଳ ଆସିଲ ନା କାଳ ଭଗବାନଙ୍କ ଶକ୍ତିଟା ସଂହାରିକା ଶକ୍ତିକୁ ଡାକିଲେ ଆସ ପୁତନାକୁ ନିଅ ପୁତନା ତ ଭାବ ଅଛି ସେ ମା ଭାବରେ ମୋତେ ପାନ କରିବା ପାଇଁ ଚାହୁଁଥିଲା ମୁଁ ପିଇଲି ଆଉ ଭଗବାନ କେମିତି ଧରିଛନ୍ତି ଗାଢମ କରାଭ୍ୟା ପୁତନା କପଟ କରୁଛନ୍ତି କିନ୍ତୁ ଭଗବାନ କପଟ କରିନାହାନ୍ତି ଭଗବାନ ଛୁଆମାନେ ଦେଖିଛନ୍ତି ଛୁଆମାନଙ୍କର ଆଜିକାଲି କଣ ଆଉ ଆମେ ମାନେ ସବୁ ଦେଖିଛୁ ବହୁତ ଭଲ ଲାଗେ ମୁଁ ତ ଏବେ ସବୁ ମନ ପକଉଛି ଗୋଟେ ମାଆର କେତେବେଳେ ତାର ଲଜ୍ଜା ନଥାଏ ତାର ମାତୃତ୍ୱ ଥାଏ ନା ତାର ସ୍ନେହଟା ଏତେ ମାନେ ପିଲାଙ୍କ ଆଗରେ ସବୁ ମାନେ ଛୋଟ ଛୋଟ ପିଲା ଥିବେ ଆମେ ସବୁ ଛୋଟ ଛୋଟ ପିଲା ହେଇଥିବୁ ସ୍ତନ୍ୟପାନ କରନ୍ତି ଛୁଆଟା ଦେଖିଲେ ଖେଳୁଥିବେ ଆଉ ବେଳେ ଟିକେ ବଢିଗଲେ ଦାନ୍ତ ଉଠିଲେ ସେ କାମୁଡ଼ି ପକାନ୍ତି ମାଆକୁ ଟିକେ କଷ୍ଟ ହୁଏ ସ୍ତନ୍ୟ କାମୁଡ଼ି ପକେଇ ଛୁଆମାନେ ସ୍ତନ୍ୟପାନ କରନ୍ତି ମା ମାନେ ମୁଖକୁ ଚାହାନ୍ତି ସେତେବେଳେ ଭଗବାନ ଅମୃତତ୍ଵ ଦେଇଛନ୍ତି ନା ମାଆକୁ ଅମୃତତ୍ଵ ଦେଇଛନ୍ତି ଏଇ ବେବି ଫୁଡ଼ ଗୁଡ଼ା ଖାଉଛ ଏଗୁଡ଼ା କେବେ ଛୁଆଙ୍କୁ ଖୁଇବନି ସେସବୁ ଫରେନ୍ ଷ୍ଟାଇଲ୍ ଛୁଆଙ୍କୁ ସେମାନେ କ'ଣ କରିବେ ମିଲ୍କ ଦେବେନି କାରଣ ଆମେ କ୍ଷୀର ଦେଇଦେଲେ ଆମ ବଡ଼ିରୁ କ୍ୟାଲସିୟମ ଚାଲିଲେ ଆମ ସୌନ୍ଦର୍ଯ୍ୟ କମିଯିବ ସେଥିପାଇଁ ବେବି ଫୁଡ଼ ଗୁଡ଼ା ତିଆରି କରାହେଇଛି ନାଇଁ ଆପଣ ଦେଖୁଛନ୍ତି ବେବି ଫୁଡ଼ରେ ଲେଖା ହେଇଛି ମଦର୍ସ ମିଲ୍କ ଇଜ୍ ବେଷ୍ଟ ବେଷ୍ଟ ଫର୍ ଚାଇଲ୍ଡ ସେଟା ତାର ମାତୃତ୍ୱ ନା ସ୍ନେହ ନା ସେଥିରେ ପୋଷଣ ହବ ଆପଣ ଯେତେ ରୋଷେଇ ଖାଉଛନ୍ତି ଯେତେବେଳେ ଏକ ନମ୍ବର ରୋଷେଇ ଅଛି ମା ରୋଷେଇ କରି ସମାନ ହବ ଆଜ୍ଞା କାହିଁକି ହଉନି ମତେ କୁହ ସେଠି ଯାଉଛ କଣ କାଜୁ ଫାଜୁ ବର୍ଫି ଦେଇକି କଣ କଷିକି ତୁମକୁ ଦଉଛନ୍ତି କୋଉଠି ହୋଟେଲ ମାନଙ୍କରେ ପନିର ଖାଇକି ଆସୁଛ ଦେଖିଲ ମାଆକୁ ଦେଲ କିଏ ସେ ରୋଷେଇ କରିବ କାହିଁକି ତାର ମମତା ସେ ଦଉଛି ସ୍ନେହ ଦଉଛି ପୁତନର ଭାବଟା ଭଗବାନ ସେଭଳି ଗ୍ରହଣ କରିଛନ୍ତି ଭଗବାନ ରୋଷମ ଭଗବାନ କ୍ରୋଧ କଲେ ଦୟା ବି କରିଛନ୍ତି କିନ୍ତୁ କ୍ରୋଧ କଲେ କାହିଁକି କ୍ରୋଧ କଲେ ଦେଖ ଇଏ କଣ କରିବ ଆକୁ ଯଦି ମୁଁ ବର୍ତ୍ତମାନ ଉଦାହରଣ କରୁଛି ମଧ୍ୟ ବ୍ରଜବାଲକାନମ ଅପି ଅୟଂ ଜିଘାସତୀ ଜଣେ ଟୀକାକାର ଲେଖିଲି କୃଷ୍ଣ ଚିନ୍ତା କରୁଛନ୍ତି ମୁଁ ଯଦି ଆକୁ ବର୍ତ୍ତମାନ ଉଦ୍ଧାର ନ କରିଦେବି ଆକୁ ତ ମୁକ୍ତି ଦେବି ଆକୁ ଉଦ୍ଧାର ନ କରିବି ମୁଁ ଛାଡ଼ିଦେବି ଆକୁ ଦୟା କରିଦେବି ଇଏ ୟା ବୃତ୍ତି ଛାଡ଼ିବନି ଇଏ କଣ କରିବ ମୋ ସଖାମାନଙ୍କୁ ଛୋଟ ଛୋଟ ଶିଶୁମାନଙ୍କୁ ଶୁଣ ପାର୍ଥ ବାଳଘାତ ତାଙ୍କୁ ଆଜି ବାଳକ ବୃଦ୍ଧ ଅସହାୟ ଗାଭୀ ବ୍ରାହ୍ମଣ ଏମାନେ ହେଲେ ଭଗବାନଙ୍କ ଶରୀର ଏମାନଙ୍କୁ ଏବେ ମାରିବେନି ଭଗବାନ ରୋଷମ ସହ ଆଉ ଏତେ ଭଗବାନ କରୁଣା କରୁଛନ୍ତି କ୍ଷୀର ପିଲାବେଳେ ଆପଣ ଦେଖିଥିବେ ମା ଛୋଟ ଛୋଟ ପିଲାମାନେ କ୍ଷୀର ପିଉଥିବେ ମାଆର ଆଚରଣକୁ ଟାଣୁଥିବେ କାନକୁ ଟାଣୁଥିବେ ଗୋଟେ ହାତରେ ତାଙ୍କର ବକ୍ଷକୁ ଧରିଥିବେ ଛୋଟ ପିଲାମାନେ ଭଗବାନ ସେମିତି ଲୀଳା କରୁଛନ୍ତି ଶିକ୍ଷା ସେ ମାତୃ ହବ ଚାହିଁଛେ ନା ଆମେ ଭଜନ କରୁଛେ ଭଗବାନ ପାଖକୁ ଯାଉଛେ ଆମେ କିଛି ଗୋଟେ ଭାବ ଚାହୁଁନେ ଆମେ ଭଗବାନ ପାଖକୁ ଯାଉଛେ ଆମେ କୃଷ୍ଣ ପ୍ରଣାମ କଲେ କଣ କହୁଛେ ତାପରେ କେବଳ ଗୋଟିଏ କଥା କହୁଛେ ମୋ ଦୁଃଖ କେମିତି ନା ଆଉ କିଛି କହୁଛେ କହିଲେ ଯାହା କାମନାଟା ସେଇଆ କହୁଛେ ସେ ତାଙ୍କ ସେଇଟା କରିଦେବେ କିନ୍ତୁ ଆମର ତ ଦୁଃଖ ସରିବନି ଭାବ ବି ଆସିବ ଏହା ହଉଛି ଭଜନ କରୁଛେ ସେବା ପୂଜା ଚାଲିଛି ଶହଶ ମନ୍ଦିର ତିଆରି ଚାଲିଛି କିନ୍ତୁ ଭାବ ନାହିଁ କାହିଁକି ଭାବ ନାହିଁ ଆମେ ତାଙ୍କୁ ଆମ କଥାଟା କହୁଛେ ମୋର ଏଇଟା ଅସୁବିଧା ଅଛି ସକାମି ଆମ ଭାବଟା କହିପାରୁନି ଆମର ବନମାଳୀ ଆମର ଆପଣଙ୍କର ଉପେନ୍ଦ୍ର ଭଞ୍ଜ କବି ସୂର୍ଯ୍ୟ ବଳଦେବ ରଥ ଆମର ଗୋପାଳ କୃଷ୍ଣ ବହୁତ ପଦାଳୀ ପଢ଼ିଛୁ କୃଷ୍ଣ କଣ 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 ମାଗିଛନ୍ତି ସିଏ ଆମର ପ୍ରଥମ ବନମାଳୀଙ୍କର ଭଜନ ଦେଖୁନା ଜଗନ୍ନାଥ ହେ
କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲି ରୁହାତେ। ଆପଣଙ୍କୁ ଶରଧା ବାଲି ମାନେ କ'ଣ, ଆପଣ ଯଦି ଚାଲବୁଲା କରୁଥିବେ ଆପଣ ପାଦର ଅଛ ମୋତେ ଟିକେ ଦେଇଦିଅନ୍ତୁ। ଆମେ ଭକ୍ତ ହେଉଛେ କିନ୍ତୁ ଏଇ ଭିକାରୀ ହେଇଯାଉଛି, ଭକ୍ତ ହେଉନି ଭିକାରୀ ହେଇଯାଉଛି, ଭିକ୍ଷୁକ ହେଇଯାଉଛି। ଆମେ ଭଗବାନଙ୍କୁ ସେବା କରୁଛେ ଲକ୍ଷ୍ମୀପତିକୁ କିନ୍ତୁ ମାଗି ଦେଉଛେ, କାରଣ ଆମ ଭିତରେ ଆଉ ମନ୍ଦିର ବାହାରେ ଯଦି ପୂଜା ସେବା କରିକି ଆମେ ଭଗବାନଙ୍କୁ ଭିକ୍ଷା ମାଗୁଛେ, ଭକ୍ତ ହେଇକି ଯଦି ଭଗବାନ କିଛି ମାଗୁଛେ ଆଉ ମନ୍ଦିର ବାହାରେ ଜଣେ ଭିକ୍ଷାରୀ ଭିକ୍ଷା ମାଗୁଛେ, ତା ଭିତରେ ଆମ ଭିତରେ କ'ଣ ପାର୍ଥକ୍ୟ ମୋତେ କୁହନ୍ତୁ। ତାଠୁ ଆମେ ହୀନ ହେଇଗଲେ, କାହିଁକି ସିଏ ଗୋଟେ ମଣିଷକୁ ମାଗୁଛି, ଆମେ ଭଗବାନଙ୍କୁ ମାଗୁଛେ। ନ ମାଗିଲେ ଭଗବାନ ଦେଉନାହାନ୍ତି, ଯଦି ନ ମାଗିଲେ ଭଗବାନ ଧନ ଦେଉନାହାନ୍ତି, କାରଣ ଯେଉଁମାନେ ଭଗବାନଙ୍କୁ ମାନନ୍ତି ନା ସେମାନେ ଧନୀ କେମିତି ହେଲେ, ଧନ ସହିତ ଭଗବାନ କାହିଁ ଯୋଡ଼ୁଛନ୍ତି। ଆମେ ଲକ୍ଷ୍ମୀଙ୍କୁ ପୂଜା କରୁଛେ, ଅଲଗା ଧର୍ମରେ କ'ଣ ଲକ୍ଷ୍ମୀ ପୂଜା ଅଛି, କିନ୍ତୁ ବିଶ୍ୱର ତ ସେମାନେ ଏକ ନମ୍ବର ଧନୀ, ଧନକୁ ଭଗବାନ ସହିତ ଯୋଡ଼ନ୍ତୁନି, ଧର୍ମକୁ ଯୋଡ଼ନ୍ତୁ। ରାବଣ ବି ଭଗବାନଙ୍କୁ ନ ମାନିକି ସେ ଲଙ୍କା ସ୍ୱର୍ଣ୍ଣ ଲଙ୍କା ଧନ କାହିଁ ଯୋଡ଼ୁଛନ୍ତି। ଯେତେବେଳେ ଧର୍ମକୁ ଧନ ସହିତ ଯୋଡ଼ାଯାଏ ସେତେବେଳେ ଧର୍ମର ପ୍ରାଧାନ୍ୟ ରୁହେ ନା, ସବୁବେଳେ ପଇସା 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 କ'ଣ ଆବଶ୍ୟକ ନାହିଁ, ଭଗବାନ ଦେବେ। ଆମେ ଠିକ ଭାବରେ ଧର୍ମ ଆଚରଣ କରିବା ଦରକାର। ଧର୍ମର ଉଦ୍ଦେଶ୍ୟ ହେଲା ଭଗବାନଙ୍କର ବାଣୀକୁ ମାନନ କରିବା, ତାଙ୍କର ସୁଖ ଚିନ୍ତା କରିବା, ସେ ସବୁ ଯୋଗାଇ ଦେବେ। ଆପଣ କିଛି ଚିନ୍ତା କରିବା ଦରକାର, ଆପଣ କେମିତି ଦେବେ କେମିତି ଦେବେ ଆପଣ ଜାଣିପାରିବେନି, ସେଥିପାଇଁ ସେ ଭଗବାନ ଭଗବାନ କେମିତି ଧନ ଦିଅନ୍ତି ଆମର ଆମର ଅଭିଜ୍ଞତା ଅଛି, ଆମେ ମାଗିପାରିବିନି। ମୋ ନିଜର କଥା ମୁଁ କହୁଛି, ଆପଣମାନଙ୍କ କଥା ମୁଁ କହିପାରିବିନି, ମୁଁ କେବେ ମାଗିପାରିବିନି, ମୁଁ କାହାକୁ ମନା କରେ, ମୁଁ ମାଗିପାରିବିନି, ମୁଁ ମାଗିବି ନା ମୋତେ ଦିଅ ନା, ସେଟା ଭଗବାନ ନଦେଲେ ମୋ କତିରେ ଶାଗ ପେଜ ଅଛି, ମୁଁ ପାଣି ପିଇବି, ଭଗବାନ ପାଣି ପିଇବି, ମୁଁ ମାଗିପାରିବିନି ତୁମେ ଧନ ଦିଅ ବୋଲି, ଅଭିମାନ ନୁହେଁ କି ମୋତେ ଭଲ ଲାଗେନି, କାହିଁକି ମାଗିବି, ଯେ ଲକ୍ଷ୍ମୀଙ୍କୁ ତାଙ୍କର ସେବା କରିବି କାହିଁକି ମାଗିବିନି। ଯଦି ସିଏ କ'ଣ ଜାଣନ୍ତି ନା ଆମର କେତେ ଧନ ଦରକାର, ଆମେ ଭଗବାନଙ୍କୁ ମାଗିବା ଦ୍ୱାରା ଆମ ସୂଚନା ମିଳୁଛି, ଭଗବାନ କହୁଛନ୍ତି ଇଏ ମୋତେ ବିଶ୍ୱାସ କରୁନି, ମୁଁ ଏଇ ପଏଣ୍ଟରେ ସେ ମାଗିନି କେବେ। ଭଗବାନ ପରମାତ୍ମା ଆମ ହୃଦୟରେ ଅଛନ୍ତି, ଆମେ ଯଦି ମାଗିବା ସେ କ'ଣ କହିବେ, ଆରେ ମୁଁ ତ ଭିତରେ ଅଛି, ତୋର କେତେ ଧନ ଦରକାର, ତୋର ସ୍ତ୍ରୀ ଦରକାର, ପିଲା ଦରକାର, ମୁଁ ଜାଣିନି, ମୋତେ ପାଠ ପଢ଼ୁଛୁ ତୁ, ମୁଁ ଯେତେବେଳେ ଏଇ ପଏଣ୍ଟ ଆମ ମୁଣ୍ଡକୁ ଆସେ ସେଇଦିନ ମୁଁ କେବେ କହନ କିଛି କିଛି କେବେ ମାଗିନି, କେବେ ବି ମାଗିବାର ଇଚ୍ଛା ହୁଏନି। ସେ ମୋ ହୃଦୟରେ ଅଛନ୍ତି, ମୋର କ'ଣ ଦରକାର, ଗାଈ ଅଛନ୍ତି, ମନ୍ଦିର ଅଛି, ଜନ୍ମାଷ୍ଟମୀ ଉତ୍ସବ, ସେ ଦେବେ ସେଦିନ ଦେବେ, ଯାହା ସେଥିରେ ଆମେ ଚଳିବ, ସେ ଚାହୁଁନାହାନ୍ତି ଜଣେ। ତାର ଆମେ ମନ୍ଦିରର ଭଗବାନଙ୍କୁ ପୂଜା କରିକି ଭକ୍ତ ହେଇକି ଭଗବାନଙ୍କୁ ମାଗୁଛେ, ଆଉ ମନ୍ଦିରର ବାହାରେ ଯିଏ ବସିଛି ଭିକ୍ଷୁକ ସିଏ ଯଦି ଗୋଟେ ଲୋକକୁ ମାଗୁଛି, ଆମେ ତାକୁ ବି ନେଇ ହେଇଗଲେ ନା, ଆମେ କିଛି ମାଗିବାନି, ଆମେ କ'ଣ ମାଗିବା, ଏଇଟା କୌଣସି ଜଣେ ସେ ଲେଖିନାହାନ୍ତି ଭକ୍ତିମୟ ଠାକୁର, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ପ୍ରଭୁ ତବ ପଦ ଯୁଗେ ମୋର ନିବେଦନ, ନାହିଁ ମାଗି ଦେହ ସୁଖ ବିଦ୍ୟା ଧନ ପ୍ରଭୁ ତବ ପଦ।
ସୁଖ ଦରକାର ନାହିଁ, ସ୍ୱର୍ଗ ଦରକାର ନାହିଁ, ନରକ ଦରକାର, ସ୍ୱର୍ଗ ନାହିଁ ମାଗି ସ୍ୱର୍ଗ, ମୋକ୍ଷ ନାହିଁ ମାଗି ମୁକ୍ତି ମୋର ଦରକାର। ମୁକ୍ତି ଦରକାର ନାହିଁ, କାରଣ ମୁକ୍ତି ମାଗି ନେଲେ ଆପଣଙ୍କ ସେବା କରିପାରିବି। ମୁକ୍ତି ମାଗି ନେବି ତଳେ ଆଉ ସେବା କ'ଣ କରିବି? ମୁଁ ତ ଲୀନ ହେଇଗଲି, ସ୍ୱାର୍ଥୀ ହେଇଗଲି ନା। ମୁଁ ପଶୁ ହୁଏ, ପକ୍ଷୀ ହୁଏ, ସ୍ୱର୍ଗରେ ହୁଏ, ନରକରେ ହୁଏ, ଆପଣଙ୍କ ଭକ୍ତିର ମୋତେ ଟିକେ ସେବାର ସୁଯୋଗ ଦିଅ, ହେଲା ଆମ ଭକ୍ତି। ଭକ୍ତିଟା ଆଉ କ'ଣ? ଭକ୍ତି ଏତିକି, ଭଗବାନ ଭାବ, ଆମେ ଭଗବାନଙ୍କ ସେବା କରୁଛେ। ପୁତନା ଭକ୍ତ ଶିଖିବା ଦରକାର, ପୁତନାର ପ୍ରତିକୂଳ ଭାବ ଭଗବାନ ଗ୍ରହଣ କଲେ, ମାରିବା ପାଇଁ ଆସିଛନ୍ତି ଭଗବାନ ତାକୁ ଗ୍ରହଣ କରିକି ଦେଉଛନ୍ତି। ଆମେ ଯଦି ଅନୁକୂଳ ଭାବ କହିବା, ପ୍ରଭୁ ମୁଁ ଟିକେ ଆପଣଙ୍କ ସେବା କରିବି, ମୋ ହୃଦୟକୁ ଆପଣ ଶୁଦ୍ଧ କରନ୍ତୁ, ଭଗବାନ ଗ୍ରହଣ କରିପାରିବେ। ଆମ ଭକ୍ତିର, ଆମ ସେବାର, ଭଜନର ପରିପକ୍ୱତା ହେଉଛି ଆମେ କୃଷ୍ଣ କେଉଁ ଭାବରେ ଦେଖୁଛେ, କେଉଁ ଭାବରେ ଗ୍ରହଣ କରିଛେ। ଅଫିସିଆଲି ହବନି, ଆଜି ବୁଝାଉଥିଲି ସେ କଥା, ଅଫିସିଆଲି ଆନୁଷ୍ଠାନିକ ଭାବରେ କିଛି ହବ। ଯେମିତି ସ୍ୱାମୀ ସ୍ତ୍ରୀ ଆନୁଷ୍ଠାନିକରେ ବିବାହ ହେଇଗଲେ, ତାଙ୍କର ସାର୍ଟିଫିକେଟ୍ କ'ଣ ଏବେ କମେଣ୍ଟ କଲାଣି କ'ଣ? ମୁଁ ଶୁଣୁଥିଲି, ମୁଁ କାହିଁ ଏଇଟା ଜାଣେ, ଜାଣିଛୁ କି ତୁ ବିବାହ ହେଇଛୁ କି? ହେଇନୁ ବିବାହ ହେଇନି, ମ୍ୟାରେଜ୍ ସାର୍ଟିଫିକେଟ୍ ଜାଣିଗଲୁନୁ? ସେ ମ୍ୟାରେଜ୍ ସାର୍ଟିଫିକେଟ୍ ବିବାହ ହେଲେ କ'ଣ ମ୍ୟାରେଜ୍ ଆରେ ମ୍ୟାରେଜ୍ ସାର୍ଟିଫିକେଟ୍ କରିଦେବ, ବେଦରେ ବସିକି ବିବାହ ହେଇଯିବ। ଏଇଟା ଅନୁଷ୍ଠାନ ସିନା ହେଇଗଲା, ଅଫିସିଆଲି ଭଲ ପାଇବାଟା କ'ଣ ଅନୁଷ୍ଠାନ? ସେଇଟା ହୃଦୟର କଥା, ସେଇଟା ପୂଜା ସେବା ଆମେ ସବୁ ଯାହା କରୁଛେ କି ଅନୁଷ୍ଠାନ, କିନ୍ତୁ ହୃଦୟରେ ତାଙ୍କୁ କେମିତି ଭଲ ପାଉଛେ? କାହାର ପୂଜା କରୁଛେ? ତାଙ୍କ ହୃଦୟରେ କେମିତି ରଖିଛେ? ସେ ହୃଦୟର ଦେବତା, ସେ ବାହ୍ୟରେ ପ୍ରକାଶ ହେଇଛନ୍ତି। ସେ ହୃଦୟରେ ତାଙ୍କ ଦେବତା ଦ୍ରୁପ ତୁମେ ଗ୍ରହଣ କରିପାରୁନି, ସେ ବାହ୍ୟରେ ବାହ୍ୟ ହେଇକି ରହିଯିବେ, ଆଉ ହୃଦୟ ଭିତରେ ସେ ରହିବେନି। ଆମେ ତାଙ୍କୁ ପୂଜା କରୁଥିବା, ସେ ଭଗବାନ ବାହ୍ୟରେ ଥିବେ କିନ୍ତୁ ଆମକୁ ଉପଲବ୍ଧି ଆସିବନି, ସେ ହୃଦୟରେ ଦେବତା ପୁତନାର ଭାବକୁ ଗ୍ରହଣ କରୁଛନ୍ତି ତାଙ୍କର। ଭଗବାନ କେତେ ଦୟାଳୁ ଦେଖନ୍ତୁ, ଭଗବାନ ଚାହୁଁଛନ୍ତି ପୁତନା ପକ୍ଷରେ ବସିବା ପାଇଁ। ମୁନି ଋଷିମାନେ କ'ଣ କରୁଛନ୍ତି? ଧ୍ୟାନ କରି ଖାଲି ହୃଦୟରେ ଆଣିବା ପାଇଁ ନା କ'ଣ? ପ୍ରଭୁ ଧ୍ୟାନରେ କିନ୍ତୁ ମୋ ହୃଦୟରେ ସବୁବେଳେ ସବୁବେଳେ ରୁହନ୍ତୁ, ସବୁବେଳେ କୃଷ୍ଣ ମୋ ହୃଦୟରେ ଅଛନ୍ତି। ଛୋଟ ପିଲା ଗୋଟେ ସବୁ ଥିଲା ନା, ଆଜିକାଲି ଛୋଟ ପିଲା କ'ଣ ଜାଣିନି? ଆଜିକାଲି ଯାହା ହେଲା ମୋବାଇଲ କହିବେ, ଆଉ ସେ କ'ଣ କହିବେ? ଶିଖିଛନ୍ତି ଛୋଟ ପିଲାମାନେ ଆଗ୍ରହ ସହ ଦେଖିବେ, ଆକାଶକୁ ଚାହିଁବେ। ଆଉ ଯେତେବେଳେ ସତ ମିଛ ହୁଏ, ଆମେ ମୋର ତ ମୁଁ ତ କରୁଥିଲି, ଆଉ ମୋର ମନେ ଅଛି, ଆଉ ସତ କହୁ, ସତ ଛାତି ଛୁଇଁ କହିଲୁ, ବୁଝିଲି, ମୁଣ୍ଡ ଛୁଇଁ କହିଲୁ, ଛାତି ଛୁଇଁ କହିଲୁ, କାରଣ ଛାତିରେ ଭଗବାନ ଅଛନ୍ତି, ଆକାଶକୁ ଚାହିଁ କହିଲୁ। ଆମ ସଂସ୍କୃତିରେ ବିଶ୍ୱାସ ଥିଲା ଭଗବାନ ଆକାଶରେ ଅଛନ୍ତି, ଭଗବାନ ହୃଦୟ ଭିତରେ ଅଛନ୍ତି, ଭଗବାନ ମୁଣ୍ଡରେ ଅଛନ୍ତି। ହୃଦୟ ଭିତରେ କେବଳ ଭଗବାନଙ୍କୁ ଆମେ ଚାହୁଁଛେ କି ହୃଦୟରେ ପ୍ରଭୁଙ୍କର ରୂପଟା ଟିକେ ଆସୁ, ରୂପର ରୂପଟା ରୂପ ପ୍ରକାଶ ହଉ। କିନ୍ତୁ ପୁତନାର ଭାଗ୍ୟ ଖାଲି ଏତିକି ଚିନ୍ତା କରିଥିଲା, ମୁଁ ମୁଁ ସ୍ତନ୍ୟପାନ କରେ, ପୁଅ କରେ, ଭାବ ପରେ ବଦଳିଗଲା, କିନ୍ତୁ ସେ ଭାବଟାକୁ ଭଗବାନ ଗ୍ରହଣ କରିଛ। ଭଗବାନ ତାଙ୍କ ବକ୍ଷରେ ପ୍ରଥମ ବସିଛନ୍ତି, ସ୍ତନ୍ୟପାନ କରୁଛନ୍ତି ନା, ଆରେ କେବଳ ଭାଗ୍ୟ ତୋର ବକ୍ଷରେ ଭଗବାନ ବସିଛନ୍ତି, କିନ୍ତୁ ପୁତନ ହତ ଭାଗିନି କ'ଣ କରୁଛି? ବାହାର କରୁଛି, ମୁଞ୍ଚ ମୁଞ୍ଚ ଅଲମ ଅଲମ, କଷ୍ଟ ହଉଛି ନା, ଭଗବାନ ପାଣ କରୁଛନ୍ତି, ପ୍ରାଣ ନଉଛନ୍ତି, ପ୍ରାଣ କ୍ଷୀର ସଙ୍ଗେ ପ୍ରାଣ ଶୋଷୁଛନ୍ତି ନା, ଆରେ ତୋର ପ୍ରାଣ ଚାଲିଯାଉଛି ନା, କିନ୍ତୁ ହୃଦୟରେ ଅଛନ୍ତି କିଏ? କୋଟି କୋଟି ଜନ୍ମ ସାଧନ କଲା ପରେ ସେ ସ୍ମରଣ କରୁଛନ୍ତି, ଜନ୍ମ ଜନ୍ମ ମୁନି ଯତ୍ନ କରାଏ, ଅନ୍ତେ ରାମ କହ ଆପତା ନା, ଜନ୍ମ ଜନ୍ମ ମୁନିମାନେ ଯତ୍ନ କଲା ପରେ ଅନ୍ତକାଳ ରାମ ନାମଟା ଆସୁନି ମୁହଁରେ, ଜନ୍ମ ଜନ୍ମ କଲା ପରେ ମୃତ୍ୟୁ କାଳ କ'ଣ ଛୁଟିଆ କାମ? କିନ୍ତୁ ପୁତନାର ମୃତ୍ୟୁ ସମୟରେ ଭଗବାନ ବକ୍ଷରେ ଆସୁଛନ୍ତି, ସେ ହତ ଭାଗିନୀ କ'ଣ କରୁଛନ୍ତି? ସାମୁଞ୍ଚ ମୁଞ୍ଚମଳମିତି ପ୍ରଭାସିଣୀ ନିଷ୍ପିଡ୍ୟମାନଂ ଖିଲ ଜର୍ମ ଖିଲ ଜୀବ ମର୍ମଣି ବିବୃତ୍ୟ ନେତ୍ରେ ଚରଣ ଭୁଜ ମୁହୁ ପ୍ରସିନ୍ନ ଗାତ୍ର କ୍ଷିପତିରୁ ରୋଦଃ। ବିଶାଳ ବଡ ଶରୀର ପୁରା ଭୟଙ୍କର କ୍ରନ୍ଦନ କରୁଛି, ପ୍ରାଣ ନେଇଯାଉଛନ୍ତି ପ୍ରଭୁ, ଗତ ସମୟରେ ବହୁତ ଭୟଙ୍କର ଆଜ୍ଞା। ତେଣୁ କହି ମୁଁ କାହିଁକି ଭଗବାନଙ୍କୁ ଡାକିବି? ଏବେ ବୁଝିପାରିବିନି, ଚତୁର୍ଥ ଅବସ୍ଥା ଆସୁ, ଜାଣି ଶରୀର କେତେ କଷ୍ଟ, ଶରୀର ଛାଡ଼ିବାଟା କେତେ କଷ୍ଟ। ଆତ୍ମା କେବେ ଚାହେଁ ନା ଶରୀରଟା ଯାଉ ବୋଲି, କାରଣ ଆତ୍ମାକୁ ସେ ପରମାତ୍ମାଙ୍କଠୁ ବିଚ୍ୟୁତ ହେଇଥିଲେ, ସେ ଜାଣିଛି ଗୋଟେ ଶରୀର, କିନ୍ତୁ ଶରୀର ଆମକୁ ଯେଉଁ ମିଳିଛି କର୍ମ ପଳେଇ ସାରିଲା, ଧ୍ୱଂସ ହେଇଯିବ, ବହୁତ କଷ୍ଟ ଲାଗେ ଜୀବନ। ଜୀବନ ତଟେନି ଶ୍ରୁତ ନହେ ଶେଷ, ମରଣ ନିକଟେ ଘୋର, ଶବ ସମର୍ପିଆ ଭଜିବି ତୁମାରେ, ଏ ଆଶା ବିଫଲ ମୋର। ଶୁନ ପ୍ରଭୁ, ଶୁନ ପ୍ରଭୁ, ଆମି
ଭକ୍ତି ବିନୋଦ କୟ ତୁମା କୃପା ବିନା ସକଲି ନିରାଶ ଦେହ ମୋରେ ପଦାଶ୍ରୟ। ପ୍ରଭୁ ମୋତେ କିଛି ଭଲ ଲାଗୁନି, ବୃଦ୍ଧ ଆମକୁ ପଚାରୁନାହାନ୍ତି ସେ କ'ଣ କହିବେ, ଆମକୁ କିଛି ଭଲ ଲାଗିବେ, ବହୁତ ପୀଡ଼ା ହୁଏ। ସେ ସାଧୁମାନେ କ'ଣ କରନ୍ତି, ସତ୍ୟ ମରିବା ପାଇଁ ଭଜନ କରନ୍ତି। ନାଲି କପଡ଼ାଟା କ'ଣ କହିଲେ ଲେଖିଆ, ଏ ଯେଉଁ ନାଲି କପଡ଼ା ପିନ୍ଧୁଛି, କାହିଁକି ପିନ୍ଧୁନି ନାଲି କପଡ଼ା, ଲୋକ ମୁଁ ଟଙ୍କା ଆଣିବା ନେଇକି ନା କ'ଣ ବାବା ଯିବୁ ଦେଖିବା ପାଇଁ, ନାଇଁ ନାଇଁ, ଏ ଯେଉଁ ବସ୍ତ୍ର, ଏ ବସ୍ତ୍ରର ଅର୍ଥ ହେଲା ଆମେ ମରିବା ପାଇଁ ପ୍ରସ୍ତୁତ ହେଉଛି। ଯେତେବେଳେ ପିନ୍ଧିଦେଲୁ ଆମର ବଞ୍ଚିବାର ଆଶା ନାହିଁ, ଆମେ କେବଳ କେମିତି ଭଲ ଭାବରେ ମରିବୁ, କାହିଁକି ମରିବା ଉପରେ ବଞ୍ଚିବା ନିର୍ଭର କରୁଛି, ଯେମିତି ମରିବା ଆଉ ଗୋଟେ ଜନ୍ମ ସେଭଳି ହେବ। ନାଲି କପଡ଼ାର ଅର୍ଥ ଏହା, ଆମେ ସଂସାରରୁ ବାହାରି ଆସୁଛୁ, ବର୍ତ୍ତମାନ କ'ଣ କରିବୁ ଆମେ, ବର୍ତ୍ତମାନ କେମିତି ଶରୀର ଛାଡ଼ିବୁ, ଶରୀର ଛାଡ଼ିବା ଆଉ ମରିବା ଡିଫରେଣ୍ଟ ନାହିଁ। ସାଧୁମାନେ ଯେଉଁ ନାଲି କପଡ଼ା ପିନ୍ଧିଛନ୍ତି ଶରୀର ଛାଡ଼ିବା ପାଇଁ, ମରିବା ପାଇଁ ନୁହେଁ, ମରିଲେ ତ କାଳ ଆମକୁ ଧରିବ ନା, ଆମେ ସେ ସଂସାରରୁ ବାହାରି ଆସୁଛୁ। ସାମୁଞ୍ଚ ମୁଞ୍ଚ ମଲମ ଇତି ପ୍ରଭାସିଣୀ, ମୁଞ୍ଚ ମୁଞ୍ଚ ମୋତେ ଛାଡ଼ିଦିଅ ଛାଡ଼ିଦିଅ, କାହିଁକି ତା କଷ୍ଟ ଲାଗୁ, ନିଷ୍ପିଡ଼ମାନ ଆଖିଲେ ଯିବ ମର୍ମଣି। ଭଗବାନ ତାର ପ୍ରାଣ ଶୋଷନ୍ତି ପରମାତ୍ମା, ଆଉ ତାଙ୍କ ଶକ୍ତି କ'ଣ ଅଛନ୍ତି, ଭଗବାନ କହିଲେ ମୋତେ ଯେ ନ ମାନୁଛି ମୁଁ କାଳର ଉପରେ ଆସିବି, ଏବେ ତୁମେ ମାନୁନାହାନ୍ତ ମୁଁ କାଳର ଉପରେ ଆସିକି ତୁମ ସର୍ବସ୍ୱ ହରଣ କରି ନେଇ ଚାଲିଛି, ସେତେବେଳେ ତୁମେ ଚିହ୍ନିବ ମୁଁ କିଏ। ଏବେ କୃଷ୍ଣଙ୍କୁ ପୂଜା କରୁନାହାନ୍ତି ସେତେବେଳେ କାଳକୁ ଡାକିବେ, ମୋ ବେଳ ଖରାପ, ଲୋକମାନେ ମୋ ବେଳ ଖରାପ, ବେଳ ଖରାପ କିଏ କିରେ, ବେଳ ଖରାପଟା କହୁଛୁ କିଏ, ସିଏ କାଳ କାହାର ଶକ୍ତି, ଭଗବାନଙ୍କ ଶକ୍ତି। ଆମେ ତାହେଲେ କାଳ କାଲ କଲୟତା ହମ୍, କାଳକୁ କବଳ କରିବା ଶକ୍ତି ଭଗବାନଙ୍କର ଅଛି, ଆମେ ସେ ତାଙ୍କର ଶରଣ ଯାଉଛେ ନା, କାହିଁକି ମନ୍ଦିରକୁ ଡେଲି ଆସନ୍ତି। ପ୍ରଭୁ ପ୍ରଭୁ କେତେବେଳେ ଚାହିଁଥିବେ ଆଜି ବେଳ କ'ଣ ଖରାପ ଥିବ, ତାଙ୍କର ଚରଣ ମନ୍ତ୍ର ପାଇଦେବା, ତାଙ୍କୁ ଦର୍ଶନ କରିବା, ଆସି କାଳର ପ୍ରଭାବ ସିଏ ରକ୍ଷା କରିବେ। ଆମେ କ'ଣ କାଳ ସର୍ପ ଭଳିଆ କେତେବେଳେ ଦଂଶନ କରିବ, ଠିକ୍ ନାହିଁ, ଆଉ କହିପାରିବେ କି ଆମ ଜୀବନରେ କ'ଣ ହେଇପାରିବ, ମୁଁ ସାଧୁ ହେଇଛି ମୁଁ କ'ଣ କହିପାରିବି, ମୋର କ'ଣ ହବ, କିଏ କାହା ଜୀବନରେ କିଛି ଠିକଣା ନାହିଁ, କାଳ କବଳିତ ସବୁ ଯିବ। ଏ କାଳ ହି ଧ୍ରୁବ ମହାରାଜ ଚରିତ୍ର ସିଏ ଅଛନ୍ତି, ଧ୍ରୁବ ମହାରାଜ ଧ୍ରୁବ ମହାରାଜଙ୍କ ମସ୍ତକରେ ନାରଦ ମୁନି ହସ୍ତ ରଖିଦେଇଛନ୍ତି, ସେଠି ମୈତ୍ରୀ ରୁମୁଣି କହୁଛନ୍ତି, ଦେଖ ଧ୍ରୁବ ଛୋଟ ପିଲା, କିନ୍ତୁ ସାଧୁଙ୍କର ଆଶୀର୍ବାଦ ନାରଦଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଏ କାଳ ରୂପକ ସର୍ପ ଯେ ଗ୍ରସ୍ତ କରି ଜୀବକୁ ନେଇଯାଏ, ତାହାର କବଳରୁ ରକ୍ଷା କରିବା ପାଇଁ ଯେଉଁ ଆଶୀର୍ବାଦ ଦରକାର, କାରଣ ନାରଦ ସବୁବେଳେ ଭଗବାନଙ୍କର ନାମ କରୁଛି, ସେ କୃପାଟା ସେ ପ୍ରାପ୍ତ ହେଲେ କାଳ ଗୋଟେ ଅହିବା ସର୍ପ ବା ସର୍ପ କେତେବେଳେ ଦଂଶନ କରି କହିପାରିବ ନା, କେଉଁଠି ଅଛି ଆମେ ଜାଣିଛୁ, ଚାଲି ଆସିବ ମାରିବ ଚାଲିବ କାଳ ସେଭଳିଆ। ନିଜକ୍ତ ଭାଗିନି ବୁଝିପାରୁନାହାନ୍ତି, ବିବୃତ ନେତ୍ରୀ ଚରଣ ପାଦକୁ ଛାଟୁଛି, କଷ୍ଟ ହେଉଛି, ଭୁଜକୁ ବାଡ଼ଉଛି, ପ୍ରସିନ୍ନ ଗାତ୍ର ସର ସାରା ପୁରା ତାର ଝାଳ ବହିଗଲାଣି, ଭଗବାନ ପ୍ରାଣ ନେଉଛନ୍ତି, କିନ୍ତୁ ଭଗବାନଙ୍କର ଏମିତି ଲୀଳା ଦେଖନ୍ତୁ, ଯଦି ପୁତନାର ରୂପଟା ସେଇଠି ପ୍ରକାଶ କରିଥାନ୍ତେ ତାହେଲେ ସେ ଘର ରହିଥାନ୍ତେ, ସେ ଘର ହି ଭାଙ୍ଗିବେ ଉଠିଥାନ୍ତି। ଭଗବାନ ଯେତେବେଳେ ପୁତନା ପକ୍ଷରେ ବସିକି ସ୍ତନ୍ୟପାନ କରୁଛନ୍ତି, ପୁତନା ଧରିକି ବାହାରକୁ ପଳେଇ ଯାଇଛି, ସେ ତ ଖେଚେରୀ, ଖେଚେରୀ ମାନେ ଆକାଶରେ, କ୍ଷ ମାନେ ଆକାଶ, ସେ ଆକାଶରେ ଯାଇପାରେ, ଆକାଶରେ ଉଡ଼ିକି ଯାଇଛି, ଯାଇ କେଉଁଠି ପଡ଼ିଛି ଦେଖନ୍ତୁ, ମୃତ୍ୟୁ ମୃତ୍ୟୁ ସମୟରେ ଯେଉଁମାନେ ଜୀବନରେ ଭଗବାନ ମୃତ୍ୟୁ ସମୟରେ ଯାହାର ସ୍ୱଭାବ ଖରାପ ସେ ମରିବ ମରିବ, ଅନ୍ୟକୁ ବି ମାରିବ। ବର୍ତ୍ତମାନ ଛଅ କୋଶର ବିସ୍ତୃତ ଗୋଟେ ଉଦ୍ୟାନ କଂସ ଗୋଟେ ବଡ ପାର୍କ କରିଥିଲା ଭଗବାନ ପୁତ୍ରୀ, ଦେଖନ୍ତୁ ପୁତନା ସହର କେଉଁଠି ପଡ଼ିଲେ,
ପୁତନାସର ମଥୁରାରେ ପଡ଼ିଲାନି, ବ୍ରଜରେ ସରି ବ୍ରଜରେ ପଡ଼ିଲାନି, ଆପଣ ମଥୁରା ପରିକ୍ରମା କରି ଦେଖିବେ ପୁତନା ଯେଉଁଠି ପଡ଼ିଥିଲା ସେ ଜାଗା ଏବେ ବି ଅଛି, ବିରା ବିଶାଳ ବଡ଼ ବହୁତ ବଡ଼ ଏରିଆ ଜାଗା, ଛକୋଶର ଏରିଆ, ସେଇଟା ଥିଲା କଂସର ଗାର୍ଡେନ୍, କଂସ କାହାକୁ ଛାଡ଼ୁନଥିଲା ସେଠି, ଫଳ ଫୁଲ ଯାହା ହଉଥିଲା କଂସ ଏନ୍ଜୟ କରୁଥିଲା, କଂସର ପାର୍କ, ଭଗବାନ କହିଲେ କଂସ ପାର୍କକୁ ମୁଁ ଭାଙ୍ଗିବି, କଂସ ପଠେଇଛି ତ ପୁତନାକୁ ଉଡ଼େ ଉଡ଼ିକା ପୁତନା ପୁତନାକୁ ଏମିତି ସେ ପୀଡ଼ା ଦେଉଥିଲେ, ପୁତନା ଯାଇକି ସେଇଠି ପଡ଼ିଲେ, ପୁତନା ଯେଉଁଠି ପଡ଼ିଥିଲେ ପୁରା କଂସର ଉଦ୍ୟାନ ଭିତରେ ପଡ଼ିଲେ, ଆଉ ପୁତନା ବିଶାଳ ସରି ସବୁ ବୃକ୍ଷ ନଷ୍ଟ, କଂସ କହିଲା ଆରେ ପୁତନା ବି ଗଲା ମୋ ଗାର୍ଡେନ୍ ବି ଗଲା, ଭଗବାନ ନା ଭଗବାନ ସିଏ କାଳର ପ୍ରଭୁ ସିଏ, ଆଉ ତାବତ୍ ନନ୍ଦ ଦୟା ଗୋପା ମଥୁରାୟାମ୍ ବ୍ରଜମ୍ ଗତଃ ବିଲୋକ୍ୟ ପୁତନା ଦେହ ବଭୁର ଇତି ବିସ୍ମିତଃ। ଆପଣ ମନେ ରଖନ୍ତୁ ନନ୍ଦ ମହାରାଜ ଏବେ ଆସିନାହାନ୍ତି, ନନ୍ଦ ମହାରାଜ ବାଟରେ ଅଛନ୍ତି, ଆମେ ଶୁଣିଥିଲେ ନା ପ୍ରଥମ ଦିନ ବସୁଦେବ ଆଉ ନନ୍ଦଙ୍କର ବାର୍ତ୍ତାଳାପ, ବସୁଦେବ କହୁଛନ୍ତି ତୁମେ ଶୀଘ୍ର ପଳାଅ ବ୍ରଜରେ କିଛି ବିପଦ ଆସିପାରେ, ନନ୍ଦ ମହାରାଜ ଫେରୁଛନ୍ତି, ୟା ଭିତରେ ପୁତନା ଆସିଛନ୍ତି, ଏତିକି ଲୀଳା ସରିଲେ ପୁତନା ବର୍ତ୍ତମାନ ପଡ଼ିଛନ୍ତି ପୁରା ଭାଙ୍ଗି ଦେଇଛନ୍ତି, କେଉଁଟା ଉଦ୍ୟାନଟାକୁ ନଷ୍ଟ କରିଦେଇଛନ୍ତି, ଭଗବାନ କୃଷ୍ଣ ପୁତନାଙ୍କ ଉପରେ କ୍ରୀଡ଼ା କରୁଛନ୍ତି, ଆଉ ପୁତନାର ଶରୀର ବହୁତ ଦୀର୍ଘ ଶରୀର, ବହୁତ ପର୍ବତ ଭଳିଆ ଦେଖାଉଛନ୍ତି, କରୋନା ମୁଁ କହିବି ଆମର ପଢ଼ିନେବେ ତାଙ୍କ ସ୍ତନ୍ୟ ପର୍ବତ ଭଳିଆ, ଚକ୍ଷୁ ପୁରା ମାନେ କ'ଣ କୁହାଯିବ ପର୍ବତର ଗୁହା ଭଳିଆ, ଭୁଜ ଗୁଡ଼ାକ ପୁରା ତାର ଯେଉଁ କେଶ ଗୁଡ଼ାକ ସମୁଦ୍ରର ଲହରୀ ଭଳିଆ ଦେଖାଯାଉଛି, ଭୟଙ୍କର ଶରୀର। ତାବତ ନନ୍ଦା ଦୟ ଗୋପା ମଥୁରାୟାମ ବ୍ରଜମ ଗତଃ, ନନ୍ଦ ଏକୁଟେ ଜାଣିଥିଲେ, ନନ୍ଦା ଦୟୁ ନନ୍ଦ ସାଙ୍ଗରେ ଯେଉଁମାନେ ଯାଇଥିଲେ ସେମାନେ ମଥୁରା ଯେତେବେଳେ ଫେରୁଛନ୍ତି ଦେଖିଥିଲେ ବିଲୋକ୍ୟ ପୁତନା ଦେହମ ବହୁର ଇତି ବିସ୍ମିତା, ଏଠି ତ ଆମେ ତ ଗଲାବେଳେ ଗୋଟେ ପର୍ବତ ନଥିଲା, ଏଠି ଗୋଟେ ପର୍ବତ କୋଉଠୁ ଆସିଲା, ପୁତନା ଦେହକୁ ପର୍ବତ ବୋଲି ଭାବୁଛନ୍ତି, ବିଶାଳ ବଡ ଶରୀର। ନ୍ୟୁନମ୍ ବିତର୍ଷ୍ୟ ସଂଜ୍ଞା ସଂଜାତୋ ଯୋଗେଶ ବା ସମାସ ବା ସ୍ୱୟେବ ଦୃଷ୍ଟୟୁତ୍ପାତେ ଜନାହାନକ ଦୁନ୍ଦୁଭିଃ। ସାଙ୍ଗେ ସାଙ୍ଗେ ବସୁଦେବ କଥା ଚିନ୍ତା କଲେ, ଆଚ୍ଛା ବସୁଦେବ କହିଥିଲେ ତୁମେ ଫେରିଯାଅ ଶୀଘ୍ର କିଛି ବିପଦ ଆସେ, ଗୁରୁ ଗୁରୁଜନଙ୍କ କଥା ଏଥିପାଇଁ ମାନନ୍ତି ଆଜ୍ଞା, ମଣିଷ ବହୁତ ଭାବିଦିଏ ମୋର କିଛି ଅସୁବିଧା ହବନି, ଆମେ ଦେଖିଛୁ ସବୁ ପିଲାମାନେ କେତେ ପିଲାମାନଙ୍କର ଲାଇଫ୍ ହିଷ୍ଟ୍ରି, ଆମେ ଛୋଟ ବୟସରେ ବାବା 20-21 ବୟସରେ ବାବାଜୀ, ଆମେ ଯେତେବେଳେ ବାବାଜୀ ହଉଥିଲୁ ଆମକୁ ଲୋକ ଯେତେବେଳେ ବାହାରେ ଯାଉଥିଲେ ଇଏ ଟୋକା ଟୋକାଳିଆ ବାବାଜୀ ଗୁଡ଼ାକ ଆମକୁ ଏମିତି କୁହନ୍ତି, ଆମକୁ ଛୁଆ ବାବା କୁହନ୍ତି, ଆମେ ତ ପ୍ରଭୁଚନ୍ଦ ଯାଉ ଏଇ ଛୁଆ ବାବା ଗୋଟେ ଆସି ପ୍ରଭୁଚନ୍ଦ ଛୁଆ ବାବା କୁହନ୍ତି, ଆଉ ସେତେବେଳେ ସବୁ ଆମେ ଆମେ ଛୋଟ ପିଲା ଆମେ ସବୁ କ'ଣ ଜାଣିଛୁ, କେଉଁ କଥା ଗୋଟେ କୁହନ୍ତୁ କେଉଁ ପଏଣ୍ଟ ଗୋଟେ ମନ ଲଗେଇଲା କହୁଥିଲେ, ହଁ ଗୁରୁ ଗୁରୁଜନ କଥା ମାନି ଏବେ ସବୁ ଜାଣୁଛ ନା ସବୁ, ବାପା ମନା କରିଥିଲେ ବିବାହ ହନି, ମା ମନା କରିଥିଲେ ତୁମେ ବିବାହ ତୁ ସେ କାମଟା କରନି, ଗୁରୁ ସାଧୁ ବ୍ରାହ୍ମଣ ପିତା ମାତାମାନଙ୍କ କଥା ମାନିବେ ଆଜ୍ଞା, ଆପଣ ମାନିକି ଗୋଟେ କାମ କରିଦେଲା ପରେ ଭୁଲ ହେଇଗଲା ପରେ ଆପଣ ପଶ୍ଚାତ୍ତାପ କରିବେ, ଆପଣ ମାନିଥିଲେ ଆଉ ଗୁରୁ ଗୁରୁଜନ ନ ମାନିକି ଯେଉଁ କାମଟା କରିଥିବେ ତାପରେ କ'ଣ କରିବେ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଗଲା ଆଉ ମାଇଣ୍ଡ ବି ସପୋର୍ଟ କରିବ, ମାଇଣ୍ଡ କାଇଁ ସବୁ ମୁଁ ତ ମାନିଥିଲି କରିଥିଲି। ନନ୍ଦ ମହାରାଜ ତାଙ୍କର ପ୍ରେମ ବସୁଦେବଙ୍କଠୁ ବଡ଼, କିନ୍ତୁ ବସୁଦେବ କହିଦେଲେ ବିପତ୍ତି ପଡ଼ିବ ସେ ମାନ୍ୟଥିଲେ, ଆସିଲେ ଦେଖିଲେ ଆରେ ବସୁଦେବ ଯାହା କହିଥିଲେ ସତ୍ୟ, ବ୍ରଜରେ ବିପଦ ପଡ଼ିଲା, ପାଖକୁ ପାଖକୁ ଆସି ଦେଖିଲେ ଦେଖିଥିଲେ ପୁତନା ଏତେ ବଡ଼ ଅସୁର ସରି, ସାଙ୍ଗେ ସାଙ୍ଗେ ଡାକିଲେ ବ୍ରଜବାସୀମାନଙ୍କୁ ଆସ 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 ଆସ, ବିଷଧର ଜୀବକୁ ସବୁ କ'ଣ କରେ ଛେଦନ କରାଯାଏ, ସର୍ପ ଅଛନ୍ତି ନାହିଁ ଆପଣଙ୍କର କେଉଁ କେଉଁ ସର୍ପକୁ ସର୍ପକୁ ପୋଡ଼ାଯାଏ, ବୁଡ଼ା ସାପ ବୁଡ଼ା ନାଗ ଏଗୁଡ଼ା ପୋଡ଼ି ଦିଆଯାଏ, ପୋଡ଼ିଦେବେ ବିଷଧର ସର୍ପକୁ ପୋଡ଼ାଯିବ, ଏଇ ନ୍ୟାୟରେ ନନ୍ଦ ମହାରାଜ ସବୁ ଆଣିଲେ କୁରାଡ଼ି ଡାକିଲେ ବ୍ରଜବାସୀ ଆସ ସବୁ ଛେଦନ କର, କଲେବରମ୍ ପରଶୁଭି ଛିତ୍ୱା ତତେ କଲେବରମ୍ ପରଶୁଭି ସହ ଛିତ୍ୱା ତତେ ବ୍ରଜ ଉକସମ ଦୂରେ କ୍ଷିପ୍ତା ବୟବସୋ ନ୍ୟଦହନ କାଷ୍ଟବେ ସ୍ଥିତ। ଦୂରକୁ ନେଇଗଲେ ପୁତନା ଦେହ, କାହିଁକି ପୁତନା ସ୍ୱର ଏମିତିକା ପର୍ବତ ଭଳିଆ ନା, ତାକୁ ଅଗ୍ନି ଲଗେଇଲେ ତାପରେ ବ୍ରଜ ଭଣି ଚଳିଯିବ ଯେ ପିସ୍ ପିସ୍ ସବୁ କରା, ପୁତନା କେତେ ବଡ଼ ଭାଗ୍ୟ ଦେଖୁଛନ୍ତି ଭଗବାନ ତା ପକ୍ଷରେ କ୍ରୀଡ଼ା କଲେ, ପୁତନା ହାତ ଭାଗିନି କହୁଛି ପଳା ମୁଞ୍ଚ ମୁଞ୍ଚ ଅଲମ ଅଲମ, ଭଗବାନ କହୁଛନ୍ତି ଆରେ ତୁ ମୋତେ ବାହାର କରୁଛୁ କାହିଁକି, ମୁନି ଋଷିମାନେ ତୁ ଧ୍ୟାନ କରୁଛନ୍ତି ମୁଁ ସାକ୍ଷାତ ହୃଦୟରେ ଅଛି ତୁମକୁ ଗତି ଦେବି, ଭଗବାନ ମାତୃଗତି ଦେଲେ ନା ଆଉ
ଗୋଟେ ତାଙ୍କର ହସ୍ତକୁ ସବୁ କଟା ହେଲା ତାଙ୍କ ବହୁତ ଦୂରକୁ ନେଇଗଲେ। ବ୍ରଜବାସୀମାନେ ଆଜି ସଂସ୍କାର କରୁଛନ୍ତି, ମରିବା ସମୟରେ ଜଣାପଡ଼େ ଓଡ଼ିଆରେ ଆମ ମା ସବୁ କୁହନ୍ତି, ମୋର ମନ ଅଛି, ଦେବତା ଚିହ୍ନିବ ଚରଣେ, ସାଧୁ ଚିହ୍ନିବ ମରଣେ। ଶୁଣିଛନ୍ତି ଏଟା ହବ ଓଡ଼ିଆରେ କ'ଣ ଅଛି? କିଛି ଅଛି, ଏ ତ ମୋବାଇଲ ଯୁଗ ହେଲା, ଆପଣ ଏଗୁଡ଼ା କ'ଣ ମନେ ରଖିବେ? ଦେବତା ଚିହ୍ନିବ ଚରଣେ, ଦେବତାଙ୍କର ଚରଣ ଚିହ୍ନ ଥାଏ ନା, ଜାଣିବେ ବିଷ୍ଣୁ କିଏ, ତାଙ୍କ ଚରଣରୁ ଜାଣିବ କିଏ ବଙ୍କେଇ ଠିଆ ଯାଇଛନ୍ତି ମାନେ କୃଷ୍ଣ, ତାଙ୍କ ଚରଣ ଚିହ୍ନ ଥାଏ ନା, ଶଙ୍ଖ ଚକ୍ର ଚିହ୍ନ ସବୁ ଅଛି। ଦେବତା ଚିହ୍ନିବ ଚରଣେ, ସାଧୁ ଚିହ୍ନିବ ମରଣ, ମରଣ ଜଣାପଡ଼ିବ ସେ ଲୋକଟା ସାଧୁ କି ଅସାଧୁ, କେମିତି ସର ଛାଡ଼ୁଛି, ମୃତ୍ୟୁ ସମୟରେ କିଏ ଆମ ପାଖରେ ଥିବେ କହିପାରିବା? ଆମେ ଆମ ବନ୍ଧୁ ବାନ୍ଧବ କି ଆମ ଯାହାକୁ ଜନ୍ମ ଦେଇଛେ କିଏ ରଥାଇ ପାରନ୍ତି? ମୃତ୍ୟୁ ପାଖରେ କିଏ ରହିଥିବେ? ପୁତନ ଏଟା ଗୋଟେ ଭାଗ୍ୟ, ଆଜି ତାର ସଂସ୍କାର କିଏ କରୁଛନ୍ତି? କାହିଁକି ଏମିତି ଆବାଜ ହଉଛି ବାପା ଦେଖିଲ, ଫଟୋ ସିନା କୋଉଠି କାହାର ମୋବାଇଲ ଅନ୍, ତୁମ ମୋବାଇଲ ଅନ୍ ଅଛି କି ସେଠି? ଗୋଟେ ଲୁଜ୍ ଅଛି ଦେଖ, କେଉଁ କେଉଁ କଥା କହୁଥିଲି, କେଉଁ କଥା କହୁଥିଲି ମୁଁ, ଠିକ ଅଛି ବନ୍ଦ କରିଦେବି, କିଛି ଅସୁବିଧା ନାହିଁ, ଶୁଭୁଛି ତ। ହଁ ମରଣ କାମନାଟା ଭଲ କାମନା ସବୁବେଳେ ଜୀବନରେ କରିବେ, କାମନାଟା କି ଭଗବାନ ପାଇଁ କାମନା କରିବାଟା, ପ୍ରଭୁ ମୋତେ ମୁଁ ଆପଣଙ୍କୁ ଚାହୁଁଛି, ଆପଣ ମୋତେ ମୁଁ ଆପଣଙ୍କର ପୁଅ ହେବି, ଆପଣ ଆପଣଙ୍କୁ ପୁଅ କରିବି, ମୁଁ ଆପଣଙ୍କୁ ପତି ରୂପରେ ଗ୍ରହଣ କରିବି, କାମନାଟା କରନ୍ତୁ ଆପଣ, ଫଳ କେମିତି ଭଗବାନ ଦେବେ ଆପଣ କାହିଁ ଚିନ୍ତା କରୁଛୁ? ବୁଝିପାରୁଛନ୍ତି ତ? ପୁତନାକୁ ଆଜି କିଏ ସଂସ୍କାର କଲେ? ବ୍ରଜବାସୀମାନେ, ଭଗବାନଙ୍କର ସଖା ବ୍ରଜବାସୀମାନେ ସଂସ୍କାର, କେତେ ବଡ଼ ଭାଗ୍ୟ, କେବଳ ଗୋଟିଏ କାମନା କରିଥିଲେ ମୁଁ ମା ହେବି। ଜୀବ ଅଧମ ହେଇପାରେ କିନ୍ତୁ ଭାବ ଉତ୍ତମ କର, ଭାବଟା ବଢ଼ୁନି ଆଉ ଆଉ ପୂଜା ସେବା କରିକି ଭଜନ କରିବ କ'ଣ ପାଇବା? ଜଟାୟୁ କ'ଣ କଲେ? ଜଟାୟୁ କ'ଣ କାମନା କରିଥିଲେ? ଆଉ ଦଶରଥ ମହାରାଜ ଶନି ଗ୍ରହ ପଡ଼ୁନଥିଲେ, ଦଶରଥ ଯାଇଥିଲେ ଶନିଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ଆଉ ସେଠି ତ ଶନି ଆସିଲେ ଦଶରଥ ମହାରାଜଙ୍କୁ ପୁରା ପରାସ୍ତ କରିଦେଲେ, ତାଙ୍କ ରଥ ସହ ପଡ଼ୁଥିଲେ, ସେ ସମୟରେ ଜଟାୟୁ ତାଙ୍କୁ ରକ୍ଷା କଲେ ନା ଆଉ କ'ଣ? ଜଟାୟୁ ରକ୍ଷା କଲେ, ଦଶରଥ ମହାରାଜ ପଚାରିଲେ, ସେତେବେଳକୁ ରାମ ଜନ୍ମ ହେଇନାହାନ୍ତି, ତାଙ୍କର ତ ପୁତ୍ର ଆସିନଥିଲା, ଜଟାୟୁ କହିଲେ ଆଉ ତୁମର ପୁତ୍ର ହେଲେ ପୁତ୍ରଟା ମୋତେ ଦବ, କି କହିଲାରେ ମୁଁ ତ ଅପୁତ୍ରିକ, ମୋର କୋଉଠୁ ପୁତ୍ର ହବ ନା? ମୁଁ ଜାଣିଛି ଶୁଣିଛି ତୁମର ପୁତ୍ର ହବ, ଜଟାୟୁ କୁ ଦଶରଥ ତାଙ୍କର ଆଶାଟା କୁ ଉଜ୍ଜୀବିତ ହେଇକି ରହିଲା, ଜଟାୟୁ କୁ ଶୁଣିଲେ ନା? ଆଉ ରାମ ଆସିଗଲେ, ଜଟାୟୁ ଡେଲି ଆସନ୍ତି ନା, ଆଉ ଜନ୍ମ ହେଇଗଲା ପରେ ଜଟାୟୁ ଚାଲି ଆସି, ଦଶରଥ କହିଥିଲ ପୁଅଟାକୁ ଦବ ନା, କାହିଁକି ଜଟାୟୁ ଜାଣନ୍ତି ଦଶରଥଙ୍କର ପୁତ୍ର କିଏ ହେବେ? ଭଗବାନ, ଭଗବାନ ମାଗିକି ନେଇ ଆସି ପୁଅ କରି ସେ ଗୁଦ୍ରରାଟ ଜଟାୟୁ ଖଗ ଆମିଷ ଭୋଜି, ଆମିଷ ଭୋଜନ କରୁଥିଲେ କିନ୍ତୁ କାମନା କ'ଣ ଦେଖନ୍ତୁ, ପୁଅ ଉପରେ ଚାହିଁଲେ। ଯେତେବେଳେ ଦଶରଥ ମହାରାଜ ଏଠି ଦାନ୍ତ ଉଠୁ, ଛୋଟ ଛୁଆଟା କ୍ଷୀର ଖାଉଛି, ତା କ୍ଷୀରଟା ଛାଡ଼ୁ ମୁଁ ଦେବି, କ୍ଷୀରଟା ଛାଡ଼ୁ ମୁଁ ଦେବି, ପୁଣି କେତେ ଦିନ ଯେ ଜଟାୟୁ ଆସିକି ପହଞ୍ଚିବେ, ଜଟାୟୁ ଆସିକି ପହଞ୍ଚିଲେ ଦଶରଥ କାନ୍ଦି, ରାମ କିଏ ଛାଡ଼ିବ? ରାମ ଦେଖନ୍ତି ବାପା କାହିଁ କାମୁଛି କାନ୍ଦୁଛନ୍ତି, ଟିକେ ଗୋଟେ ସଂସ୍କାର ହଉ, ଟିକେ ସଂସ୍କାର ମୁଁ କରିସାରେ ତୁମକୁ ଦେବି। ପୁଣି ଜଟାୟୁ ଆସିଲେ, ଜଟାୟୁ ଆସିଲା ପରେ କାନ୍ଦି ପକେଇଲେ, ଆଉ କିଏ ଦଶରଥ ମହାରାଜ କାନ୍ଦିଲେ, ତାଙ୍କୁ ଦେଖିଲେ କିଏ? ରାମଜୀ ଦେଖିଲେ, ରାମଜୀ ଦେଖିଲେ, ରାମଜୀ ଦୁଃଖୀ ହେଇଗଲେ, ରାମଜୀ କାହାର ହେବେ ବର୍ତ୍ତମାନ? ରାମଜୀ ଜଟାୟୁରେ ହେବେ ନା ରାମଜୀ ଦଶରଥଙ୍କର ହେବେ? ରାମଜୀ କିଛି କହିପାରୁନାହାନ୍ତି, ବାପା ସତ୍ୟ କରିଛନ୍ତି, ଜଟାୟୁ କାମନା କରିଛନ୍ତି, ଗୋଟେ ପାଖରେ ଭକ୍ତ, ଗୋଟେ ପାଖରେ ଭକ୍ତ, ଗୋଟେ ପାଖରେ ପିତା, କିନ୍ତୁ ଜଟାୟୁ ଭକ୍ତ ନା, ସେ ଦେଖିଦେଲେ, କହିଲେ ପ୍ରଭୁ ମୁଁ ଆପଣଙ୍କୁ ନେବିନି, କାରଣ ମୁଁ ଜାଣିପାରୁଛି ଆପଣଙ୍କର ମନ ଟିକେ ଦୁଃଖ ହଉଛି, ଆପଣ ବାପା ବାପାଙ୍କ ଗୋଟେ ଭକ୍ତ ନା, ଭକ୍ତ ସବୁବେଳେ ସାକ୍ରିଫାଇସ୍ କରିବ, ଉତ୍ସର୍ଗ କରିବ, ସେ କହିଲେ ନାଇଁ ଆଜ୍ଞା, ମୁଁ ଦେଖୁଛି ଆପଣଙ୍କ ବାପା ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ଆପଣଙ୍କ ମନ ଦୁଃଖ ହେଇଯାଉଛି, କିନ୍ତୁ ମୁଁ ନେଇଯିବି, ଆପଣଙ୍କ ମନ ସୁଖ ହବନି, ଆପଣ ସୁଖରେ ବରଂ ରୁହନ୍ତୁ, କିନ୍ତୁ କାମନା ନଷ୍ଟ ହେଲାନି, ହେଲା କି
ସୀତାଙ୍କୁ ଯେତେବେଳେ ନେଇଯାଉଥିଲେ ରାବଣଙ୍କ ସହିତ ଯୁଦ୍ଧ କଲେ, ଜଟା କାମନା କରିଥିଲେ କ'ଣ, ରାମଜୀ ମୋର ପୁତ୍ର ହେବେ, ପୁତ୍ର ହେଲେ କି ନାହିଁ? ଏ ଯୋଉ ପଦ କହିଛନ୍ତି, ଜନ୍ମ ଜନ୍ମ ମୁନି ଯତ୍ନ କରାଏ ରାମଚରିତ ମାନସରେ ଯେ ଅନ୍ତେ ରାମ କହ ଆବତ ନାହିଁ, କିଏ କହିଛନ୍ତି କି, ଜଟାକୁ କହିଛନ୍ତି ନା? ଆଉ ସୀତାଙ୍କ ପାଇଁ ଯୁଦ୍ଧ କଲେ କା ସାଙ୍ଗରେ, ରାବଣ ସାଙ୍ଗରେ? ଶରତ ପଡ଼ିଗଲା, ରାମ ତ ଖୋଜୁ ଖୋଜି ଯାଇ ପହଞ୍ଚିଲେ ଜଟାଙ୍କ ପାଖରେ, ଜଟାକୁ ତ ସବୁ କହିଦେଲେ, ଜଟାର ସଂସ୍କାର କିଏ କଲେ? କିନ୍ତୁ ରାମଜୀ ପ୍ରଥମେ କହିଲେ ମୁଁ ତୋତେ ଜୀବନ ଦେବି, ନାଇଁ ନାଇଁ ଆଉ ଦରକାର ନାହିଁ, ଏ ସୁଯୋଗ ମିଳିବ କୋଳରେ ମୁଁ ଶୋଇବି, ଭଗବାନଙ୍କ କୋଳରେ ଶୋଇବି, ଭଗବାନ ମୋର ସଂସ୍କାର କରିବେ। ଲୋକ ରାମ କୁହନ୍ତି, ମୋତେ ରାମ ଆଜି ଧରିଛନ୍ତି, ରାମକୁ ଉଠେଇ ଧରିଛନ୍ତି ନା, ରାମ ଜଟାଙ୍କୁ ଧରିଛନ୍ତି ନା କୋଳରେ, ସେ କହୁଛନ୍ତି ସେଠି ପରୋପକାର ବହୁତ। ରାମଜୀ ବହୁତ ସୁନ୍ଦର କଥା କହିଛନ୍ତି, ଇଏ ହେଉଛି ପରୋପକାର, ତୁମେ ସୀତାଙ୍କ ପାଇଁ ଆଜି ଜୀବନ ଦେଇଦେଲ। ରାମଜୀ ବହୁତ ଦୁଃଖ କରିଛନ୍ତି, କହୁଛନ୍ତି ମୁଁ କ'ଣ କରିବି, ତୁମେ ବଞ୍ଚେଇବି? କହିଲେ ନା ନାଇଁ, ମୁଁ ବଞ୍ଚିବାକୁ ଚାହୁଁନି, ସାଧୁ ଅଛି ଆଜ୍ଞା, ସାଧୁ ସବୁବେଳେ ଜଗିଦେବି, ସୂର୍ଯ୍ୟ କେତେବେଳେ ମିଳୁଛି, ଥରେ ଛାଡ଼ିଦେବି, ଶରତ ଯେଉଁଦିନ ହେଲେ ଯିବ, କିନ୍ତୁ ଠିକ୍ ସମୟରେ ଯାଅ। ଜଟାକୁ ସେଟା ଜାଣିଲେ ନା, ଜଟାକୁ କହିଲେ ନାହିଁ ନାହିଁ, ମୋତେ ଜନ୍ମ ଜନ୍ମ ମୁନି ଯତ୍ନ କଲା ପରେ ରାମ କହିପାରୁନାହାନ୍ତି, ଆଉ ସେ ରାମ ସାକ୍ଷାତ ମୋ ପାଖରେ ଅଛନ୍ତି, ମୁଁ ଏ ସୁଯୋଗଟା ଛାଡ଼ିବି? ଚାଲିଲେ, ଦଶରଥଙ୍କ ଦଶରଥ ସ୍ୱର ଛାଡ଼ିଦେଲେ, ତାଙ୍କ ସଂସ୍କାର କିଏ କଲେ, ରାମ କରିଥିଲେ ନଥିଲେ ନା, ରାମକୁ ମନ ପଳେଇ ଆସିଥିଲେ। କିନ୍ତୁ ଜଟା କ'ଣ କାମନା କରିଥିଲେ, ରାମର ପୁତ୍ର ହୁଅନ୍ତୁ, ଦେଖନ୍ତୁ ଆଜି ତାଙ୍କ କାମନା କରିଥିଲେ, ରାମ ହିଁ ସଂସ୍କାର କଲେ, ରାମ ଲକ୍ଷ୍ମଣ ଦୁଇ ଭାଇ ସଂସ୍କାର। ଆମେ ଜୀବନରେ ଯେତେ ପତିତ ହେଲେ ବି ସବୁବେଳେ ଉଚ୍ଚ କାମନା କରନ୍ତୁ, ସେ ଉଚ୍ଚ କାମନା ଧନ କାମନା ନୁହେଁ, ଜନ କାମନା ନୁହେଁ, ବଡ଼ ହେବାର କାମନା ନୁହେଁ, ଉଚ୍ଚ କାମନା ହେଉଛି ପ୍ରଭୁ ମୁଁ ଆପଣଙ୍କ ପାଖରେ ରହିବି, ଆପଣଙ୍କର ସେବା କରିବି, ଆପଣଙ୍କ ପୁତ୍ର ଉପରେ ସେବା କରିବି, ଆପଣଙ୍କ ସଖାର ଉପରେ ସେବା କରିବି, ମୁଁ ଆପଣଙ୍କ ପତିର ଉପରେ ସେବା କରିବି, ଏଇଟା ହେଉଛି ଭକ୍ତି। ପୁତନ ଲୀଳାରେ ଏଇଟା ଶିଖିବା କେତେ ବଡ଼ ଭାଗ୍ୟ, ଆଜି ବ୍ରଜବାସୀମାନେ ତାକୁ ଛେଦନ କରିକି ତାର ଅଙ୍ଗକୁ ନେଇକି ଦହେ ଜଳଉଛନ୍ତି, ଯେତେବେଳେ ଗୋଟେ ଜାଗାରେ ଏକା ସାଙ୍ଗରେ ଜଳିଲେ କ'ଣ ହବ, ଅଗ୍ନିଟା ସବୁଆଡ଼େ ମାଡ଼ିଯିବ ନା, ତେଣୁ ଗୋଟେ ଗୋଟେ ଅଲଗା ଅଲଗା ଜାଗାରେ ସବୁ ଖଣ୍ଡ ଖଣ୍ଡ କରି ଜଳଉଛନ୍ତି, କିନ୍ତୁ ବ୍ରଜ ସାରା ବର୍ତ୍ତମାନ ଗୋଟେ ସୁଗନ୍ଧ ଆସୁଛି, କାହିଁକି, ଭଗବାନ ସ୍ତନ୍ୟପାନ କରିଛନ୍ତି ନା। ବହ୍ୟମାନସ୍ୟ ଦେହସ୍ୟ ଧୂମଶ୍ଚା ଧୂମଶ୍ଚା ଗୁରୁ ସୌରଭ ଉତ୍ଥିତ କୃଷ୍ଣ ନିର୍ଭୁକ୍ତ ସପତ୍ୟାହତ ପାପମାନ। ଏତେ ପାପ ଥିଲା ଚାଲିଗଲା କାହିଁକି, କୃଷ୍ଣ ସ୍ତନ୍ୟପାନ। ଦେହ ମାନସ୍ୟ ଦେହସ୍ୟ ଧୂମସ୍ୟ ଅଗୁରୁ ସୌରଭ, ହେଲେ ଅଗୁରୁ ଆସନ ଆସୁଥାଏ ବ୍ରଜ ସାରା, କାରଣ କୃଷ୍ଣ ଉତ୍ଥିତ କୃଷ୍ଣ ନିର୍ଭୁକ୍ତ। ଏ ସୁଗନ୍ଧ କେମିତି ହେଉଛି, ଶରୀର ସର ପଡ଼ା ହେଲେ, ମଣିଷ ସର ପଡ଼ା ହେଲେ କେମିତି ଲାଗେ, ସେ ପୁଣି ପାପିତ, ତାର ରକ୍ତ ମାଂସ ଖାଇବା ଲୋକ ସେମାନେ ଅସୁର ମାନେ ପାପ ଚାଲିବ। ଭଗବାନଙ୍କର ସ୍ପର୍ଶ ଆମେ ଆଉ କ'ଣ ବିଗ୍ରହଙ୍କୁ କାହିଁକି ପୂଜା ନନା କୁହନ୍ତି ନା, ସେଇଠି ଛୁଅନ୍ତୁ, ଆପଣ କହୁନାହାନ୍ତି ଆସନ୍ତୁ କି ଭଗବାନଙ୍କୁ ଛୁଇଁକି ଯାଆନ୍ତୁ, କିନ୍ତୁ ଭଗବାନଙ୍କୁ ସ୍ପର୍ଶ କରିବାକୁ ହେଲେ ଆପଣଙ୍କ ବସ୍ତ୍ର ଶୁଦ୍ଧ ରହିବା ଦରକାର, ଶୁଦ୍ଧ ବସ୍ତ୍ର ଆପଣ ଭଗବାନଙ୍କୁ ସ୍ପର୍ଶ କରିବେ, ପ୍ରଭୁ ଛୁଇଁଲେ ଶରୀରଟା ପବିତ୍ର ହବ, ଦର୍ଶନରେ ପବିତ୍ର ସେ ଦେବେ, ସ୍ପର୍ଶରେ ପବିତ୍ର ଦେବେ, ଶ୍ରବଣରେ ପବିତ୍ର ଦେବେ, ନାମରେ ପବିତ୍ର କରିବେ, ପ୍ରସାଦରେ ପବିତ୍ର କରିବେ। ଭଗବାନଙ୍କୁ ପ୍ରସାଦ ଦେଖନ୍ତୁ କେମିତି, ସେଇ ଜଗନ୍ନାଥଙ୍କ ପ୍ରସାଦ ଆପଣ ଡାକିଲେ, ସେଇ ନନାଙ୍କୁ ଡାକିବା କିମ୍ବା ଆମର କଣ୍ଠନୀଳ ମାଧବଙ୍କ ପ୍ରସାଦ, ସେ ନନାଙ୍କୁ ଡାକିବା, ଘରେ ସେଇ ସେଇ ଜିନିଷ ଦେବା, ସେ ରୋଷେଇ କରିବେ, କରିକି ଆମେ ଭୋଗ ଲଗେଇବା, ସମାନ ହବ ହବନି, କେବେ ହବନି। କୃଷ୍ଣ ନିର୍ଭୁକ୍ତ, ଭଗବାନ ସେଠି ଭୋଜନ କରୁଛନ୍ତି, ଭକ୍ତ ହେଲେ ଭଗବାନଙ୍କୁ ଭୋଗ ଦେଉଛି, ଭୋଗ ଅର୍ପଣ କରୁଛି, ବିଶ୍ୱାସ କରିବା ଦରକାର କୃଷ୍ଣ ଭୋଜନ କରି, ଆମେ ଘରେ ବିଧି ଭଳିଆ ଲୋକ ଥୋଇଦେବା ସେମିତି ହବନି, କହି ଆପଣ ଖାଆନ୍ତୁ, ଖାଇବେ ନା, ମୁଁ ଏତିକି ଗ୍ରହଣ କରିଛି ଆପଣ ନିଅନ୍ତୁ, ଭକ୍ତ ବିଶ୍ୱାସ ଗ୍ରହଣ କରେ, ଭଗବାନ ଭୋଜନ କରନ୍ତି। ଅଗୁରୁ ଚନ୍ଦନ ସୁଗନ୍ଧ ଚତୁର୍ସମ ଗନ୍ଧ, ତା ଭିତରେ ଅଗୁରୁ ଗନ୍ଧ ବେଶୀ ଆସୁଛନ୍ତି। ଆଉ ସୁଖଦେବ ଏଠି ଗୋଟେ ବହୁତ ତାଙ୍କୁ ଭାବ, ସୁଖଦେବ ଭାବକୁ ହେଇଯାଇଛନ୍ତି ଲୀଳାରେ, କ'ଣ କହିବା, ପୁତନାକୁ ଭଗବାନ ଏମିତି କରିଦେବେ, ତା ସ୍ୱର ଏତେ ପବିତ୍ର ହେଇଗଲା, ଅଗୁରୁ ବାସନ ଆସୁଛନ୍ତି ସେଠି ଆମ ଭକ୍ତମାନଙ୍କ ପାଇଁ ଦୁଇଟି ଶ୍ଳୋକ, ପୁତନା ଲୋକବାଲାଗ୍ନି ରାକ୍ଷସୀ ରୁଧିରାସନ ଜିଂଘାଶୟାପି ହରୟ ସ୍ତନଦ ତାପସଦ୍ଗତିମ୍
किं पुनः श्रद्धया भक्ता कृष्णाय परमात्मने यच्छन् प्रियतनमे किं नो रक्तस्तनमातरो यथा उत्तनाक तुलना करछन्ति ब्रजर गोपी मानक सहित उत्तना के पालक हाथी जे शिशु मन एते निर्दय हृदय शिशु मन को मारुथुला से पुनि केसना राक्षसी से पुनि केसना रुधिरासना रुधिर कांति कोन रक्त जदि बालक को हत्या करिया लोक ताको भगवान एक गति देले जे कहा को पीड़ा दोने ताको भगवान क्यों गति दे जदि रक्त मांस भोजन करथा लोक भगवान एक गति देले जे प्रसाद सेवन गुरुजी ताको भगवान क्यों गति दे एटी से कहिछन सब आ जे विषद विषदान करिछन के उतना विषद विष प्रदान करिछन विष भगवान को जे विषदान करिछन ताको भगवान एक गति देले आज भगवान को भोग अर्पण करुचि तुलसी अर्पण करुचि पुष्प अर्पण करुचि भगवान को के गति देबे एटा कौमुतिक न्याय कहजे किम उक्त न्यायम कौमुतिक न्यायम कहजे भक्त से बहुत विश्वास करिया दरकार आमे जीवन भरि भोग लगोचे भगवान के केबे ग्रहण करी करे ऐसी कथा कहछ लोकबालाग्नि स्वभाव पुतनापि कृष्णाय स्तनदत्त यदि सद्गति प्राप्तम तदा सुशील दयालु सद्गति अपनयत अत्र किं पुनः वक्तव्यम् ये सुशील साधु स्वभाव लोक यदि पुतना पाई गला तन सुशील साधु स्वभाव लोक भगवान किछ देबे तक सद्गति होबनि यदि विषम दत्वापि सद्गति मापम तदा प्रियतम नवनीता दत्वा सद्गति मापनयत अत्र किं यदि विष देई कि पुतना सद्गति प्राप्त हे गेले जे भगवान को नंद महाराज के प्रति कोन आसी कृष्ण जन्माष्टमी रे तापर दिन नंद उत्सवर नवन पुस्तक माखन दियंती जणा आचार्य कहछंती पुतना जदि विषद के सद्गति प्राप्त हैला जे भगवान को नवनीत दउछी तार कोन गति हो भगवान के तरफ दोष नै हमर तरफ दोष होय छे हमर विश्वास भगवान ऊपर नै भगवान को तुमे तो विश्वास कर न मुकै तुम विश्वास करै छी भगवान सब बड़ भगवान अमर विश्वास रभा राक्षसी जाति दुष्टापि यदि सद्गति में आपन तदा उत्तम ब्राह्मण स्थान अपन यति कि वक्तव्य यदि राक्षसी हे कि से उत्तम गति प्राप्त हेल तना उत्तम ब्राह्मण जाति रो लोक जे भगवान किछि देले उत्तम गति प्राप्त होवे एतरे कोन अभियार अछि यदि रुधिर आसना यदि रक्तपान करके से भगवान पाई गला त जे प्रसाद सेवन करि तार कोन हो जे मारिया पय आसी भगवान को पाई गला जे भगवान को पूजा करूची तार कोन अवस्था हो कि पुण्य श्रद्धा भक्त्या कृष्णाय परमात्मने जे जानन जे कृष्ण जे परमात्मा श्रद्धा भक्ति रे करूचंती यच्छन प्रियतम कि मन रक्तस्थन मातो इतथा ए ब्रज रे यदि पुतनार विष मिश्रित स्तन्य को पान करके भगवान तक उत्तम गति देले तार भगवान ब्रजर मां मान को कोन दे परिबे किछ दे परिबे सुखदम्बर कह भावुचे ब्रजर गाभी मान कृष्ण किसी दे पारे कौन देवे से आपको तो उत्तम गति दे सारे से मैंने कृष्ण को प्राण प्रिय भल पाते सुखदेव भावेश कहते कृष्ण ऋणी होकर रही गले कृष्ण ऋणी हो ब्रजर से गौरांग महाप्रभु जी शिखी गे कदले ना वन मालिक तुम्हें पर जन्म हो राधा नारीर वेदन तुम्हें जानव तखन राधार जीवन कत व्याथ भजन उड़ाज बैंक गले बनमाली तुम जानी पार राधा के तुम व्यथ व्यथा पाँच तुम्हें पर जन्म राधा हब कृष्ण को राधा हाँ पड़ा राधा भाव नहीं आई कृष्ण जानी पार ना भक्त केते कांदुची कि भाव पाँच हसुची कांदुची रात निद्रा हो राधा जो जमी सेवा करने व्याकुल होते कृष्ण जानी पार ना से गोर होके आसिले ऋणी ऋण सुझाई आसचंद कांदुले गौरांग महाप्रभु कांदुले कांदिक नाम करुले हरे कृष्णा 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 हरे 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 राम कांदि कांदि ब्रजर ब्रज गले देखिए भगवान का चरण चिन्ह सब अच्छे गोवर्धन अच्छा नंदगांव अच्छा चरणी पहाड़ अच्छा छोट बैठान अच्छा ब्रजर बहुत जगह भगवान का चरण चिन्ह एवं जाए देखिक आसवे वृंदावन गल देखिक आसवे ओडिशा चरण चिन्ह भगवान चैतन्य महाप्रभु चरण पूरी मंदिर देखी पूरी मंदिर उत्तर
ଗରୁଡ଼ ଖମ୍ବର ତ ସେଠି ଆଙ୍ଗୁଠି ଅଛି, ସେଇଠି ପାଦ ଥିଲା ନାମ କରିକି ରାଧା ପା ରାଧା ଭାବରେ କାନ୍ଦୁଛନ୍ତି, ପାଷାଣ ବିଗଳିତ ହଉଥିଲେ ନାମ କରିକି, ଋଣୀ ଅଛନ୍ତି ଆଉ ଋଣୀ ରଖିଲେ ଲୋକ କାନ୍ଦ, ଆପଣ ଋଣ ରହିଲେ କ'ଣ ମାଲିକ କତିରେ କ'ଣ କରିବେ, କାନ୍ଦିବ ଆଜ୍ଞା ଆମର ଋଣ ଟିକେ ତ କରନ୍ତୁ ଆଜ୍ଞା ମୁଁ ଦେଇପାରିବିନି। ଏବେ ରାଧା ଆସୁଛନ୍ତି ବର୍ତ୍ତମାନ, କୃଷ୍ଣ ନିଜେ ରାଧା ଭାବ ଧରିକି ଆସିଲେ, ଋଣୀ ଅଛନ୍ତି ସେ ଋଣ ସୁଝିବା ପାଇଁ ଆସିଛି, ତିନି ବଞ୍ଚା ପୂର୍ତ୍ତି କରୁଛନ୍ତି ସେ ଗୌର ହେଇଛନ୍ତି ଭଗବାନ ଋଣୀ ରହିଗଲେ ଠିକ ପୂର୍ଣ୍ଣ ଶ୍ରଦ୍ଧା पदव्यं भक्तहुदिं स्थाव्यं बन्धव्यं लोकबन्धितै अङ्गजस्य समाक्रम्यं भगवान् अपि तत्स्तनम्। प्रश्न करे केमिति संभव हला, बोले पदव्यं भक्तहुदि स्थाव्यं, भक्त माने जहांकर पादपद्म को हृदय रे ध्यान करके बसौछन्ति भक्ति रे, भगवान निजे पादटा को देथिले पुतना को निजे खेळुथिले ना, ଭଗବାନ କହିଲେନି ଠିକ ଅଛି ମୁଁ ଦୂରରୁ ରହିକି ପତନା ସ୍ତନଟା ପାନ କରିବି ତା ପକ୍ଷରୁ କାହିଁକି ଯିବି, ନାହିଁ ଭଗବାନ କେତେ ଭାବ, ଭଗବାନ ଭାବଗ୍ରାହୀ ନା, ଆମର ସମସ୍ତ ସାଧନ ଭଜନର ବଳ ହଉଛି ଏଇଟା, ଆମେ କେଉଁ ଭାବରେ ତାଙ୍କୁ ଦେଖୁଛେ, କେଉଁ ଭାବରେ ଦେଖୁଛେ ତାଙ୍କୁ, ଯେଉଁ ଭାବରେ ଦେଖୁଛେ ସେ ସେଇ ଭାବରେ ରୂପ ପ୍ରକାଶ କରିବେ, ସେ ଭାବରେ ଯଦି ଆମେ ବିଗ୍ରହ ଭାବିବା କାଠ ପଛାଣ ସେ କାଠ ପଛାଣ, ତାଙ୍କୁ ଭାବି ଏ କୃଷ୍ଣ କୃଷ୍ଣ ଭାବ ହିସାବରେ, କେମିତି ଭାବ ନାହିଁ ଶିକ୍ଷା କରୁଛି, ଭାବକୁ ନିକଟ ଅଭାବ ଦୂର ଭକତ ଦାସ କହେ ଜୀବନ ଛାର। ଆପଣ ଆପଣ ନୟାଗଡ଼ର ଭକ୍ତ ଶୁଣନ୍ତି କେଉଁଠି ଆପଣ ଜାଣିଥିଲେ ନା, କ'ଣ ଆଉ କ'ଣ ଜାଣିବେ, ଆଉ ଗାଁ ଲୋକଙ୍କୁ ଜାଣିନାହାନ୍ତି ସେ କେତେ ବଡ କଥା ଲେଖିଛନ୍ତି, କହେ ମନରେ ନବୋଲୋକର କଳାଶ୍ରୀ ମୁଖ ବାହାରେ ଦେଖିବା ଚାର, ପୁରା ମନ ମନ ଶିକ୍ଷା ଯେମିତି ସବୁ ବେଙ୍ଗଲୀରେ ଅଛି ସଂସ୍କୃତରେ ଅଛି ମନ ଶିକ୍ଷା ଲେଖିଛି, କୃଷ୍ଣ ଭକ୍ତ ଥିଲି ଭାବକୁ ନିକଟ ସେ ଅଭାବ ଅଭାବ ଦୂର, ଭଗବାନ ଭାବକୁ ନିକଟ ଅଭାବକୁ ବହୁତ ଦୂର, ଭାବ ନାହିଁ ତ ସେ କିଛି ଶୁଣିବେନି, ଏତେ ଡାକିଲେ କ'ଣ ହବ, ଭକତ ଦାସ କହେ ଜୀବନ ଛାର, ଯଦି ଭାବ ନାହିଁ ଜୀବନଟା ଛାର ହେଇଯିବ, ତାଙ୍କ ଜାଗାରେ ବାଘମାରୀ ପାଖରେ ତାଙ୍କୁ ଧର, ବାଘମାରୀରୁ ଭିତରକୁ ଯିବେ ପଚାରିଦେବେ ଭକ୍ତା ସଂଘର କେଉଁଠି, ଏବେ ତ ଆଉ ସବୁ ଆଜି ଆଜିକାଲି ଶୁଭୁନି, ସେ ଏତେ କୃଷ୍ଣଙ୍କର ଯେତିକି ଶୁଣିଛି ଭକ୍ତମାନଙ୍କ ପାଖରୁ, ସେ ଏମିତି ଥିଲେ କୃଷ୍ଣ ଭଲ ପାଆନ୍ତି ତାଙ୍କର, ସେ ଯେଉଁଟାକୁ ଭଜନ ଯେଉଁଠି କରୁଥିଲେ ତାଙ୍କ ଜାଗାରେ ରାତିରେ ସବୁବେଳେ କୃଷ୍ଣଙ୍କ ବଂଶୀ ଶୁଣନ୍ତି, ଲୋକମାନେ ଶୁଣୁଥିଲେ ଏତେ ଭଗବାନଙ୍କୁ ସେମାନେ ଭଲ ପାଉଥିଲେ, ଜୀବନଟା ସାରା ହେଇଯିବ ଆପଣଙ୍କର, ଆମେ ଭଗବାନ ଏଟା ତ ବାହାର ଲୋକ ପାଇଁ କୁହାଯାଉନି, ବାହାର ଲୋକ ତାଙ୍କର ଗୋଟେ ସୁଖ ପାଉଛନ୍ତି ମାଛ ମାଂସ ମଦ ଖାଇକି ତାଙ୍କର ମାତିକି ରହିଛି, ଯିଏ ଧର୍ମ ପଥରେ ଅଛି ତାର ଯଦି ଭାବ ନ ଆସିଲା ତା ଜୀବନଟା ବି ଶୁଖିଲା ଶୁଖିଲା ଲାଗିବ, କାରଣ କହୁ କହିଲେ ମୁଁ ଏତେ ଦିନ ଆଜ୍ଞା ଡାକୁଛି ଠାକୁରଙ୍କୁ ମୋର କାଇଁ ଭକ୍ତି ହଉନି, ଏ ଭକ୍ତିଟା କ'ଣ, ଭଗବାନ ପ୍ରାର୍ଥନା କରିବାକୁ ପଡ଼େ, ମୋତେ ଆପଣ ଗ୍ରହଣ କରନ୍ତୁ, ଆପଣ ମୋତେ ଗୋଟେ ଭାବ ଦିଅନ୍ତୁ, ମୁଁ ଆପଣଙ୍କ ପୁଅ ରୂପରେ ଭଲ ପାଇବି, ପତି ରୂପରେ ଭଲ ପାଇବି, କି ସଖା ରୂପରେ ଭଲ ପାଇବି, ଜୀବନରେ ବହୁତ ଲୋକ ଆମେ ଭଲ ପାଇଛେ, ଭଲ ପାଇବାର ମୂଲ୍ୟ ସଂସାର ଜାଣେ ନା କି କେବେ ଦେଇପାରେ ନା, ଆପଣ ଆଜି ବି ପରୀକ୍ଷା କରି ଦେଖନ୍ତୁ, ଆପଣ ଯାହାକୁ ଯେତେ ଭଲ ପାଉଛନ୍ତି ଯେତେ ବି ଆପଣ ଭଲ ପାଉଛନ୍ତି ସେ ଭଲ ପାଇବାଟାକୁ ସେ କେବେ ଏତେ ବୁଝିନାହାନ୍ତି, କେବେ ବୁଝିନାହାନ୍ତି, ଆମେ ତ ଆମ ଜୀବନ ଦେଖୁଛୁ ଆଉ, ଆପଣ ଜୀବନ ଦେଇଦେଲେ ବି ସେ ଆପଣ ବୁଝିବାକୁ ଫେଲ ହେଇଯାଉଛନ୍ତି, ଆମେ ସାଧୁ ହେଇକି ଆମେ ସବୁକିଛି ଜଣଙ୍କ ପାଇଁ ସାକ୍ରିଫାଇସ୍ କଲା ପରେ ବି ସେ ବୁଝିପାରୁନାହାନ୍ତି, କାରଣ ସେମାନେ ପରମା କ'ଣ ସେ ଜାଣିବେ, ଜାଣିପାରିବେ ଆପଣ ତମକୁ କେତେ ସ୍ନେହ ଆଧାର ଦେବେ କି ସବୁବେଳେ, ଜୀବନ ଜଗତ ଏହା, ଏଠି ପ୍ରେମର ମୂଲ୍ୟ ଜାଣନ୍ତି ନା, ଶ୍ରଦ୍ଧାର ମୂଲ୍ୟ ଜାଣନ୍ତି ନା, ହୃଦୟକୁ କିସ ଗ୍ରହଣ କରନ୍ତି ନା, ଏ ଜାଗା ହଉଛି ଏହା, ସେତେ ଭଗବାନଙ୍କୁ ଆମେ କାହିଁକି ଆମେ ଭଗବାନ କହୁଛୁ ଭଗବାନ, ଆମେ କାହାକୁ ଘୃଣା କରୁନୁ, କିନ୍ତୁ ମୂଲ୍ୟ କେହି ଆପଣଙ୍କୁ ଦେଇପାରିବେନି, ଆପଣଙ୍କ ପ୍ରେମ ସ୍ନେହର ମୂଲ୍ୟ ଆଉ ଆପଣ କି ବୁଝିବେନି। ପୁଣି ସେ କଥା ସୁଖଦେବ ଗୋସ୍ୱାମୀ କହିଲେ, ଯାତୁ ଧାନା ପିସା ସ୍ୱର୍ଗମ ଅବାପ ଜନନୀ ଗତି କୃଷ୍ଣ ଭୁକ୍ତ ସ୍ତନମ କ୍ଷୀର କି ମୁତ ଗାଁ ମାତରମ, ଆଉ କ'ଣ କହିବି, ସୁଖଦେବ କହୁଛନ୍ତି ପୁତନାର ତ ଏ ଗତି ହେଇଗଲା, କୃଷ୍ଣ ଯେଉଁ ଗାଭୀମାନଙ୍କର ସ୍ତନ୍ୟପାନ କରିଛନ୍ତି ତାଙ୍କୁ କୃଷ୍ଣ କ'ଣ ଦେବେ ମୁଁ କହିପାରିବି, ମୁଁ କହିପାରିବି, ଯଦି ପୁତନା ରାକ୍ଷସୀକୁ ଏ ଗତି ଦେଇଦେଲେ ବିଷ ଦେବା ପାଇଁ ଆସିଥିଲା ମାରିବା ପାଇଁ ଆସିଥିଲା, ଆଉ ଯେଉଁ ଗାଭୀମାନଙ୍କ କତିରୁ ଭଗବାନ ପ୍ରେମରେ ଯେଉଁ ଗାଭୀମାନେ କ୍ଷୀର ନିଜେ କ୍ଷରଣ କରୁଥିଲେ ତାଙ୍କର କ୍ଷୀରକୁ କୃଷ୍ଣ ପାନ କରୁଥିଲେ ସେମାନଙ୍କୁ କୃଷ୍ଣ କ'ଣ ଦେବେ, କିଛି ଦେଇପାରିବେନି, ଋଣୀ ହେବେ। ଆଉ ନନ୍ଦ ମହାରାଜ ଏଠି କହୁଛନ୍ତି, ନନ୍ଦ ମହାରାଜ ଆସିଗଲେ ଏମିତି ସବୁ
कटधूमस्य सौरभ्यम अवग्रहाय ब्रजौकसं किमिदं कुतयवेति वदन्तो ब्रजमाजजुः पुतना सर्वतला गोटे गोटे जगह पोड़ा जाऊ जो अगुरु गंध आसुची चंदन चतुर्सम गंध आसुची ब्रजरे गोटे हल्लागुल्ला चलछि ब्रज तो 84 कोश ना इत्ते सुंदर सुगंध केउट आसुची भगवान स्पर्श करछन्ति हम हृदय रे भगवान रो स्पर्श रहिले भगवान को चिंतन कले जीवन पवित्र हो माने एटा मळवाय शरीर आज्ञा हृदय रे बाहर मळ भीतर मळ बाहर मळ कोन देखन दे गरम दिन झाळा हेला कपडाटा मळ ना देहटा मळ हेम कपडाटा गंध हो जे कपडा गंध काय हो देह गंध हो छी को देहटा गंध हो छी कपडा गंध हो मळवाय शरीर को जे मळ जहा खाइबे मळ अरना मरना सब्जी खाऊ पनीर बासुची रे नाही देखो पेट को जाऊँच मल कर शरीर मल बाहिश बाहर मल भितर मल भितर काम क्रोध एड़ा ये मल रहा सागर शरीर मल भी रही मल बाहिश शरीर मल को बहन कर शुद्ध हम जो भगवान को चिंतन करवा भगवान को नाम करवा जो समय मिले आपने बहुत व्यस्त बहुत जीवन आजिकल आप समाज सागर ताला दे बचा पड़ो पिला छुआ पाठ पढ़ा पड़ो ସେଭଳି ଷ୍ଟାଣ୍ଡାର୍ଡ ଲିଭିଂ ଗୋଟେ କାହାକୁ ଆରିଷ୍ଟୋକ୍ରାସି ମେଣ୍ଟେନ୍ କରୁଛନ୍ତି ଲୋକମାନେ କିନ୍ତୁ ପୁଣି ବି କିଛି ସମୟ ଭଗବାନ ପାଇଁ ବାହାର କରନ୍ତି 10 ମିନିଟ୍ ହଉ 15 ମିନିଟ୍ ହଉ ଜଗନ୍ନାଥଙ୍କ ଘର ଠାକୁରଙ୍କ ପାଖକୁ ଯାଆନ୍ତୁ ସ୍ଥିର ଚିତ୍ତରେ ଫୁଲ ଟିକେ ଦିଅନ୍ତୁ ତୁଳସୀ ଟିକେ ଦିଅନ୍ତୁ ଗୀତା ଗୋଟେ 15-20 ମିନିଟ୍ର ବେପାର ଗୋଟେ ନାମ ଡାକଳିଛି ଗୋଟେ ଶ୍ରେଷ୍ଠ ନାମ ହରେର ନାମ ହରେର ନାମ ହରେର ନାମ ଏଇ କେବଳ କଲୁ ନାସ୍ତେବ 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 ଗତି ଆଉ କିଛି ଗତି ନାହିଁ ଏତିକି ସମୟ ମିଳୁଛି ନା ଆପଣ ତିଳ କରିବା ମାଳା କରିବା ଆପଣ ଠିକ ଅଛି ଆପଣ ସେଇଟା କରିପାରିବେ ଆପଣ ସ୍ଥିତି ସେମିତି ନାହିଁ କିନ୍ତୁ ନାମଟା କରନ୍ତୁ ନା ସେ ଧନ ଆପଣ ସାଙ୍ଗରେ ଯିବ ମୃତ୍ୟୁ ପରେ କ'ଣ ଯାଉଛି ମରିଯାଉଛି କ'ଣ ହରିନାମ ହରିନାମ ସତ୍ୟ ହିଁ ଯିଏ ବୋହିକି ନେଉଛି ସେ ଜାଣୁ ମରିବା ଲୋକ କ'ଣ ଜାଣିବ ଆମେ ଯେ ବୋହିକି ନେଉଛେ ଲୋକଟା ହରିନାମ ସତ୍ୟ କହୁଛେ ଆରେ ଆମେ ଜାଣିବା ଦରକାର ହରିନାମ ସତ୍ୟ ଏ ଲୋକ କିଛି ନେଲାନି ଚାଲିଗଲା ହରିନାମଟା ବଞ୍ଚିଥିବା ଲୋକଟା ମନେ ରଖିବା ଦରକାର ଶରୀର ପବିତ୍ର ହବ ହୃଦୟ ପବିତ୍ର ହବ ଆମେ ଜଣେ ସୁଖୀ ହେଇପାରିଲେ ପରିବାର ଲୋକଙ୍କୁ ସୁଖୀ ଦେଇପାରିବା ଆମେ ସୁଖୀ ହେବା ପାଇଁ ଚାହୁଁଛେ ହୃଦୟକୁ ପବିତ୍ର କରିବା ପାଇଁ ଚାହୁଁ ହୃଦୟ ପବିତ୍ର ନହେଲେ ଆମେ ଅନ୍ୟକୁ ସୁଖ ଦେବା କେମିତି ଜଣେ ଜଣଙ୍କ ଅନ୍ତର ଶୁଦ୍ଧ ହେଇଗଲେ ସେ କେତେ ଲୋକ ସୁଖ ଦେଇପାରିବେ ଯେମିତି ଆପଣ ପାଞ୍ଚ ଜଣ ରାଗିଯିବ ଏଠି ଜଣେ ଥଣ୍ଡା ଲୋକ ଥିବ ସେ କ'ଣ କରିବ ସମସ୍ତଙ୍କୁ ଶାନ୍ତ କରିଦେବ ସୁଖଦେବ ଗୋସ୍ୱାମୀ ଏଇଭଳି ଭାବରେ କହି ଗୋପୀମାନେ ସବୁ ଆସିଲେ ଗୋଟେ କଥାକୁ ବିଶ୍ରାମ ଦେବେ ଆମର ବହୁତ ସମୟ ହେଇଗଲାଣି କାରଣ ପ୍ରୋଗ୍ରାମ ସବୁ ରହିଛି ଗୋପୀମାନେ କ'ଣ କଲେ ୟା ପୂର୍ବରୁ ପୁତନାଙ୍କୁ ପଡ଼ିବା ପୂର୍ବରୁ ସେ ଶ୍ଳୋକ ସବୁ ରହିଛି ମୁଁ କଥା କହିଲି ପୁତନା ସ୍ୱରର ବର୍ଣ୍ଣନା ଅଛି ତାପରେ ଗୋପୀମାନେ ସବୁ ଆସିଲେ ଯଶୋଦା ରୋହିଣୀ ଆସିଲେ କୃଷ୍ଣ କାହ୍ନାଙ୍କୁ ନେଇକି ଗଲେ ନେଇକି ଯାଇ କ'ଣ କଲେ ଗୋମୂତ୍ରରେ ସ୍ନାନ କରେଇଲେ ଛୋଟ ପିଲାମାନେ ଆଗରୁ ଡରିଲେ ତାଙ୍କୁ କ'ଣ କହନ୍ତି ଗାଈ ପୁଚ୍ଛ ଝାଡ଼ି ଦିଅନ୍ତି କାହିଁକି ଦିଅନ୍ତି ଗୋମୂତ୍ର ଗୋଟିକା ଯେଉଁ ଯେଉଁ ପିଲା ଗୁଡ଼ାକ ସବୁ ବହୁତ ଡରନ୍ତି ତାଙ୍କର ବାତ ଦୋଷ ଥାଏ ତାଙ୍କୁ ସବୁ ଗୋବରରେ ଟୀକା ଦିଆଯାଏ ଭଗବାନ ଗୋବରରେ ଏ ଯେଉଁ ପଞ୍ଚଗବ୍ୟ ସେଥିରେ ଗୋମୂତ୍ର ପଡ଼ିବ ପାଞ୍ଚଟା ଜିନିଷ ପଡ଼ିବ ସବୁ ଗାଈର ଗୋମୂତ୍ର ଆମର ଗୋମୟ ଦଧି ଦୁଗ୍ଧ ଭଗବାନ ସ୍ନାନ କରିବେ ଗୋମୟ ନହେଲେ ଭଗବାନ ସ୍ନାନ ଅଭିଷେକ ଏଇ ଜନ୍ମାଷ୍ଟମୀ ଅଭିଷେକ ହେଉଛି ଗୋମୟ ନହେଲେ ଗୋମୂତ୍ର ନହେଲେ ଭଗବାନ ସ୍ନାନ କରିବେ ଆମେ ଆଉ ଘରେ ଆମର ଘରେ ଗାଈ ନାହିଁ ଆମେ ଗାଈକି ଛୁଉନେ ଆମ ହେଲା ଆଉ ସଂସ୍କୃତିର ଅଧପତନର କାରଣ କ'ଣ ସଂସ୍କୃତିର ଅଧପତନ କାରଣ ଏହା ଗୋମାତାଙ୍କର ସେବା ନାହିଁ ଭଗବାନଙ୍କର ଅତି ପ୍ରିୟ ସିଏ ଘାସ ଖାଉଛନ୍ତି ଦେଉଛନ୍ତି କ୍ଷୀର ତାଙ୍କର ମଳ ଯେଉଁଟା ମଳ ତ କହିବେ ନା ଗୋମୟ ଗୋବର କ୍ୟାନ୍ସର କାରଣ କ'ଣ କ୍ୟାନ୍ସର ଜୀବାଣୁ ଆଗରୁ ନଥିଲା ଏମିତି କାହିଁକି ଏବେ କ୍ୟାନ୍ସର ହେଉଛି କ୍ୟାନ୍ସରକୁ ମାରିବାର କ୍ୟାନ୍ସର ଯେଉଁ ଜୀବାଣୁକୁ ମାରିବାର ଶକ୍ତି ଗୋବରର ଅଛି ଦେଖନ୍ତୁ ଟ୍ରାଏ କରି ଆପଣ ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ରହୁଛନ୍ତି ନୂଆ ପିଲା ଗୁଡ଼ାକୁ ପଠାଉଛୁ ସବୁ ମୁଁ ଯେତେବେଳେ ଜଣଉଛି କେଉଁ କାହାର କ୍ୟାନ୍ସର ଅଛି ମୁଁ ପଠାଉଛି ଆଉ ତୁମେ ଗାଈ ଟ୍ରିଟମେଣ୍ଟ ଆମର ଯେଉଁ କ'ଣ ମୁଁ ସେ ଜଣଙ୍କ ମୋର ଆଡ୍ରେସ୍ ଯେମିତି ତାଙ୍କ କତିକି ପଠାଉଛି ଆଉ କେତେ ପିଲା ଭଲ କେତେ ଲୋକ ଭଲ ଅଛନ୍ତି ଏବେ ଥାର୍ଡ ଷ୍ଟେଜ୍ରେ ବି ଆପଣ ଅପରେସନ୍ ହେଇଛନ୍ତି ଆପଣ ଚାଲିଯିବେ ଯେଉଁ ଯେଉଁ କେମ ଫେମ ରହୁଛନ୍ତି ଏତେ କଷ୍ଟ ପାଉଛନ୍ତି ଆପଣ ସେ ଆପଣ ଖାଇବେ କିଛି ବି କଷ୍ଟ ହେବନି କିଛି ବି କଷ୍ଟ ନାହିଁ ଆମର ଗୋଟେ ଭକ୍ତ ଥିଲା ତା ମା ସେମିତି ବହୁତ କଷ୍ଟ ପାଏ ମୁଁ କହିଲେ
ବଙ୍କର ମୁଖ୍ୟମନ୍ତ୍ରୀ ପଇସା ସେ ଲୋକଟାକୁ ମାରୁଛୁ କାହିଁକି ସେ ସେ ଗୋମୂତ୍ର ତା ଟ୍ରିଟମେଣ୍ଟ କଲା ସରଛା ଲାଗିଲେ ଆରାମସେ କେବେ ବି ପୀଡ଼ା ହବନି। ଆଗରୁ ଗୋବର ଘରେ ଆମେ ରହୁଥିଲେ, ଗୋବର ଲିପା ହଉଥିଲା, ଗୋମାତା ଗୋବର କ୍ୟାନ୍ସର ନଥିଲା, ଏବେ କାହିଁ କ୍ୟାନ୍ସର ବାହାରୁଛି? ଆରେ ଗୋମାତା ସିଏ ସଂସ୍କୃତି ସବୁ ଭୁଲିଗଲେ, ରୋଷେଇ କରୁଥିଲେ କେଉଁଥିରେ? ଘୃତରେ ଯଜ୍ଞ କରିବା, ଗୋଟେ କ୍ୱିଣ୍ଟାଲ ଘିଅ ପୋଡ଼ିବା ଯାହା, ଗୋଟେ କ୍ୱିଣ୍ଟାଲ ଘଷି ଜାଳିବା ସେ, ତାର ତାର ସବୁ ବାଇ ପ୍ରଡକ୍ଟ। ମଣିଷର ଖରାପ ଜିନିଷଟା ମଳମୂତ୍ର ନା, ଆଉ କ'ଣ କହୁଛନ୍ତି ମଳମୂତ୍ର? ଗୋମାତାର ତିନିଟା ବାଇ ପ୍ରଡକ୍ଟ, ଦୁଗ୍ଧ, ଗୋମୟ, ଗୋମୂତ୍ର, ସ୍ୱପବିତ୍ର। ସ୍ନାନ କରେଇଲେ ଭଗବାନଙ୍କୁ, ସ୍ନାନ କରିବା ପରେ ଛୋଟ ଯଶୋଦା ମାତା ସ୍ତନ୍ୟପାନ କରେଇଲେ, କାରଣ ଯଶୋଦା ଦେଖୁଥିଲେ ପିଲା ଛୋଟ ପିଲା ଭଲ ଅଛି କି ନାହିଁ, ଡକ୍ଟରକୁ ତିଜିବା ଦରକାର ନାହିଁ, ଡକ୍ଟର କ'ଣ କହିବ, ତାକୁ ସ୍ତନ୍ୟପାନ କରିଦେବେ, ସିଏ ସ୍ତନ୍ୟପାନ କରିଛି ମାନେ ପିଲା ଭଲ ଅଛି ସାର। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଏଭଳି ଉଦ୍ଧାର କଲେ, ବ୍ରଜରେ ପୁରା ହାଲ୍ଲା ଗୁଲ୍ଲା ହୋଇଥାଏ। ଭଗବାନ କେଉଁ ଗତି ଦେଲେ? ମାଆର ଗତି ଦେଇଦେଲେ। ଯେଉଁମାନେ ପୁତନା ଧାତ୍ରୀ ହେଇଗଲେ, ପୁତନା ମୁକ୍ତି ପାଇଲେ, ଗୋଲକରେ ଯାଇକି ଧାତ୍ରୀ ହେଇକି ରହିଲେ, ହେଇଗଲେ ଯଶୋଦାଙ୍କର ଆସିଷ୍ଟାନ୍ସ ଆସିଷ୍ଟ କଲେ। ଯେଉଁମାନେ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତି କରିବେ ତାଙ୍କୁ କ'ଣ ଫଳ ମିଳିବ ଆପଣ ଚିନ୍ତା କର। ଯେଉଁମାନେ ଏଇ ଚରିତ୍ର ଶୁଣିଲେ ପାଞ୍ଚ ଦିନ, ତାଙ୍କର କ'ଣ ଫଳ ମିଳିବ? ସୁଖଦେବ କହୁଛନ୍ତି, ଜୟତତ୍ ଭୂତାନ ଅମର୍ତ୍ୟମ କୃଷ୍ଣ ଶ୍ୟାର ଭଗବତୂତମ ଶୃଣୟା ଶ୍ରଦ୍ଧା ମର୍ତ୍ୟ ଗୋବିନ୍ଦ ଲଭତେ ରତି। ଯେଉଁମାନେ ଶ୍ରଦ୍ଧା ଭକ୍ତିରେ ଏଇ ପୁତନା ମୁଖ୍ୟ ଲୀଳା ଶ୍ରବଣ କଲେ, ତାଙ୍କର କୃଷ୍ଣ ଚରଣରେ, ଗୋବିନ୍ଦଙ୍କ ଚରଣରେ ମୁକ୍ତି ହବ। ତେଣୁ ଆପଣମାନେ ଏଇ ଚରିତ୍ର ସାର ହେଲା, କୃଷ୍ଣଙ୍କୁ କିଛି ଅର୍ପଣ କରନ୍ତୁ ଆପଣଙ୍କ ଭାବ, ଆପଣ କୃଷ୍ଣଙ୍କ ସବୁବେଳେ ପ୍ରାର୍ଥନା କରନ୍ତୁ, ଫଳଟିଏ ହଉ ଫୁଲଟିଏ ହଉ ଅର୍ପଣ କରି ସବୁବେଳେ କୁହନ୍ତୁ, ପ୍ରଭୁ ମୋତେ ଆପଣ ସ୍ୱୀକାର କରନ୍ତୁ। ପୁତନା ଆଜି ଭଗବାନଙ୍କୁ ମାରିବା ପାଇଁ ଆସିଥିଲେ, ଯେକୌଣସି ହିସାବରେ ଦେଖନ୍ତୁ ଭଗବାନଙ୍କ ସାଙ୍ଗରେ ଲାଗିଯିବାର ଅଛି, ଏକ ଭାବ ସମ୍ବନ୍ଧ ରଖିବାର ଅଛି। ସେ ସମ୍ବନ୍ଧଟା ଏ ନାମ କଲେ, ଆମ ହୃଦୟ ଶୁଦ୍ଧ ହେଲେ ଗୋଟେ ସମ୍ବନ୍ଧ ଆସିବ, ମୁଁ କୃଷ୍ଣଙ୍କୁ ଭଲ ପାଇବି। ଛୋଟ ପିଲାଟା ସେ ଜାଣିନି କେମିତି ଭଲ ପାଇବ, ତାର ଯୌବନ ଆସିଗଲା ବେଳକୁ ସେ କହୁଛି ମୁଁ ଗୋଟେ ଭଲ ପାଇବି। ଆମେ ଛୋଟ ପିଲା, କୃଷ୍ଣ କେମିତି ଭଲ ପାଇବେ ଆମେ ଜାଣିପାରିବୁନି, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନାମ କରିକି ଅନ୍ତର ଶୁଦ୍ଧ ହେବାକୁ ପଡ଼ିବ, ତାପରେ ଭଲ ପାଇବାଟା ଆସିବ। କିନ୍ତୁ ଆପଣମାନଙ୍କୁ ଯେତିକି ସମୟ ମିଳୁଛି, ଭକ୍ତମାନେ ଠିକଣା ନାମ କରିବା ଦରକାର। ଆପଣମାନେ ଯେଉଁମାନେ ଜପ କରୁନାହାନ୍ତି, କମ୍ସେ କମ୍ ଆପଣ ଯେଉଁମାନେ ଛୋଟ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଯେଉଁମାନଙ୍କର ବୟସ ହେଲା ନା, ମାଆମାନେ ଭାଇମାନେ ପିଲାମାନେ ଖାଆନ୍ତୁନି, ଆପଣ ଏପରି ଯଦି ଦେଖୁଛନ୍ତି ଚଳି ହେବନି, ଆପଣ ଆପଣ କରିକି ଦିଅନ୍ତୁ କିନ୍ତୁ ଖାଆନ୍ତୁନି। ସମୟ ଆସିବ ଆପଣ ସେମାନେ ଛାଡ଼ିବେ, ପୁଣ୍ୟ ତ କରିପାରୁନି କାହିଁ ପାପ କରେ, ଜୀବ ଗୁଡ଼ାକ ଜୀବ ଦୟା ନହେଲେ ଜଣେ କହିବେ ଖାଇକି ଖାଇକି କଲେ କ'ଣ ଅସୁବିଧା ଅଛି? ଜୀବ ଦୟା ନହେଲେ ଧର୍ମ ହବ, ଧର୍ମର ପ୍ରଧାନ ଅଙ୍ଗ ହେଲା ଜୀବ ଦୟା। ଜୀବକୁ ଯଦି ଦୟା ନ କରିବା ସେଟା ଧର୍ମ ନୁହେଁ। ଆମିଷ ନିଶା ଭୋଜନ କରନ୍ତୁ ନା, ଆପଣ ଯେଉଁ କର୍ମ କରୁଛନ୍ତି କରନ୍ତୁ, ଭଗବାନଙ୍କର ନାମ କରନ୍ତୁ, ଗୋପୀନାଥ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ପ୍ରତିଦିନ ଯାଆନ୍ତୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ ପ୍ରଭୁ ମୋତେ ଆପଣ ସ୍ୱୀକାର କରନ୍ତୁ। ଏତିକି କହି ମୁଁ କଥାକୁ ବିଶ୍ରାମ ଦେଉଛି। ଆମର ନୟାଗଡ଼ର ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପ୍ରଭୁପାଦଙ୍କ ଦୟାରୁ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆମର ଗୋଦାବରେଶ ବାବୁ, ଶ୍ରୀଯୁକ୍ତ ଗୋଦାବରେଶ ବାବୁ ଆମର ଟେଣ୍ଟ କରିଛନ୍ତି, କ'ଣ ତାଙ୍କର ନା, ବିଜୟ କୁମାର ଶତପଥୀ, ଆଉ ଆମର ତାଙ୍କର ହଲ୍ ସୁବୁଦ୍ଧି ବାବୁ ନା, ରଞ୍ଜନ ପୁଷ୍ଟି ବାବୁ, ସେମାନଙ୍କର ବହୁତ ସହାୟତାରେ ଆମର ଇସ୍କନ କେନ୍ଦ୍ର ଚାଲିଛନ୍ତି, ବହୁତ ଭକ୍ତମାନେ ସେବା କରୁଛନ୍ତି। ଆପଣମାନଙ୍କର ସହଯୋଗରେ ଭଗବାନଙ୍କର ନାମ ପ୍ରଚାର ହଉ, ସନାତନ ଧର୍ମର ପ୍ରଚାର ହଉ, ସମସ୍ତେ ଭଗବାନ ସୁଖରେ ରୁହନ୍ତୁ। ଆମର ଏ କଳି ଯୁଗରେ ଯେତେ ବିପଦ ରହିଛି, ଆମେ ସେ ନାମକୁ ଆଶ୍ରୟ କରିକି, ତେଣୁ ଆପଣମାନେ ଏଗୁଡ଼ିକୁ ପ୍ରଚାର କରନ୍ତୁ। ଆମେ ଆମର ଦୁଇ ଜଣ ରହୁଛନ୍ତି, ଚକ୍ରଧର ପ୍ରଭୁ ରହୁଛନ୍ତି, ଆମର ଆମେ ଦୁଇ ଜଣ ଦୁଇ ଚାରି ଜଣ ବାବା ଯିଏକି ଆମେ କ'ଣ କରିପାରିବୁ? ଆମେ ବର୍ଷକୁ ଗୋଟେ ଜାଗା ଯିବା ଆମେ ସମୟ ନାହିଁ, ଏଇଟା ଆମ ସଂସ୍କୃତି, ଲୋକଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ପ୍ରଭୁ 70 ବର୍ଷରେ ଆମେରିକା ଯାଇଥିଲେ, ଏଇଟା ଆପଣମାନଙ୍କର ଦାୟିତ୍ୱ। ଆପଣ ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ, ସେମାନେ ସୁଖରେ ରୁହନ୍ତୁ। ଇସ୍କନର ଉଦ୍ଦେଶ୍ୟ ହେଉଛି, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଲୋକ ତାଙ୍କ ନିଜ ସ୍ଥିତିରେ ରୁହନ୍ତୁ, ସେମାନେ ଭଗବାନଙ୍କର, ସେମାନେ ଶାନ୍ତି ରହିଲେ ସମାଜ ଶାନ୍ତି ରହିବ। ତେଣୁ ଏତିକି କହି ମୁଁ କଥାକୁ ବିଶ୍ରାମ ଦେଉଛି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ବଳରାମ ଭଗବାନ କି ଜୟ, ଗୋପୀନାଥ ଦେବ କି ଜୟ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ସମ୍ବିତ ବୈଷ୍ଣବ ଭକ୍ତବୃନ୍ଦ କି ଜୟ, ସମସ୍ତଙ୍କର ମଙ୍ଗଳ ଆନନ୍ଦିକ ବା ହରି ହରି।